ତେଣୁ ଏଗୁଡ଼ାକ ଆମେ କାହାକୁ ନିନ୍ଦା କରିପାରିବାନି। ଯଦି କୌଣସି ବ୍ୟକ୍ତି କୌଣସି କାର୍ଯ୍ୟ କରୁଛି ତାହେଲେ ଆମେ ତାକୁ ନିନ୍ଦା କରିବାନି, ତାକୁ ବୁଝେଇବା, କୃଷ୍ଣ ଭକ୍ତିର ମହିମାଟାକୁ ବୁଝେଇବା, ନାମର ମହିମାଟାକୁ ବୁଝେଇବା, କିନ୍ତୁ ଅଲଗା ଜିନିଷକୁ ନିନ୍ଦା କରିପାରିବାନି। ଆମେ ଏଇ ପଏଣ୍ଟରେ ଆଲୋଚନା କରୁଛେ ଯେ କୌଣସି ପୁଣ୍ୟକର୍ମ ସହିତ କୃଷ୍ଣ ନାମକୁ ସମାନ କରାଯାଇପାରିବନି, ତାମାନେ ସବୁ ପୁଣ୍ୟକର୍ମଠୁ କୃଷ୍ଣ ନାମ ହେଉଛି ଉର୍ଦ୍ଧ୍ୱରେ, ସର୍ବୋଚ୍ଚ ସ୍ଥିତି ହେଉଛି ଭଗବାନଙ୍କ ନାମର। ସେଇଥି ଭଗବାନ କହିଲେ ନାମ ବହୁତା ନିଜ ସର୍ବଶକ୍ତି, ସବୁ ଶକ୍ତି ରହିଛନ୍ତି ଏଠି ସତ୍ର ଅର୍ପିତା, ତେଣୁ ପୁଣ୍ୟକର୍ମ ସହିତ କେମିତି ସମାନ ହବ, ସମାନ ପୁଣ୍ୟକର୍ମର କ'ଣ ଯାଜନ କରୁଛନ୍ତି, ଆମେ ତାକୁ ଘୃଣା କରିବାନି, ନିନ୍ଦା କରିବାନି। ସେମାନେ ତାଦ୍ୱାରା ବି କିଛି କମସେ କମ ଭଗବାନଙ୍କ ନାମ ଶୁଣୁଛନ୍ତି, ଆମେ ଶୁଣୁଥିଲେ ସେଦିନ କର୍ମକାଣ୍ଡରେ ନାମ ବି ଆସୁଛି ଭଗବାନଙ୍କର, ଆମେ ତାକୁ କୃଷ୍ଣ ଭକ୍ତିରେ ଶିକ୍ଷା ଦେଇପାରିବା। ତ ଏଇ ପଏଣ୍ଟରେ ଏଇଟା ଏଇ ଅପରାଧ ପାଇଁ ଆମେ ଆଲୋଚନା କରୁଛେ ଯେ ଭଗବାନ ଏଠି କହୁଛନ୍ତି କାହାକୁ ଛାଡ଼ି ହବନି। ଆଚ୍ଛା, କାହାକୁ ଯଦି ଛାଡ଼ି ହବନି ତାହେଲେ ଜଣେ ନାମ କରିବ କେମିତି? ନାମ ତ ସମସ୍ତଙ୍କ ଉର୍ଦ୍ଧ୍ୱରେ ହେଲା, ଏଗୁଡ଼ା କାହାକୁ ଛାଡ଼ି ହବନି, ଲୋକେ କରିବ କେମିତି? ଏଣେ କହିଲେ ଛାଡ଼ି ହବନି, ଯଜ୍ଞ ଦାନ ତପଶ୍ଚୈବ ପାବନାନି ମନୀଷୀ ନାମ, ଏଗୁଡ଼ା ସବୁ ପବିତ୍ର କରନ୍ତି। ତାହେଲେ ଏଗୁଡ଼ାକ ଯଦି ପବିତ୍ର କରୁଛନ୍ତି ତାହେଲେ ନାମ କ'ଣ ପବିତ୍ର କରୁନି? ନାମ ଯଦି ପବିତ୍ର କରୁନି, ପ୍ରଥମ ଶ୍ଳୋକ ତ ଆମେ ଆଲୋଚନା କରିଥିଲେ, ଛେଦ ଦର୍ପଣ ମାର୍ଜନ ଭବ ମହାଦାବାଗ୍ନି ନିର୍ବାପନ, ସେଠି ତ ଶୁଣିଥିଲେ, କରିବ ଚନ୍ଦ୍ରିକା ବିତରଣ ଶୁଣିଥିଲେ ନା, ସେଠି ତ ପବିତ୍ର କଥା କୁହା ହେଇଛି। ନାମ ଯେଭଳି ପବିତ୍ର କରିବ, ଅଲଗା ଅନୁଷ୍ଠାନ ସେଭଳି ପବିତ୍ର କରିପାରିବେ ନାହିଁ, ସିଦ୍ଧାନ୍ତ ହେଉଛି ଏହା। ଅଲଗା ଅନୁଷ୍ଠାନ ଜଣେ କରୁଛି, ସେ ଯେମିତି ତାର ଫଳ ପାଉଛି ବା ଯେତିକି ପବିତ୍ର ହେଉଛି, ନାମ ତା ସହିତ ତୁଳନୀୟ ନୁହଁ। ନାମ ହେଉଛି ସବୁଠୁ ଉର୍ଦ୍ଧ୍ୱରେ। ଜଣେ ନାମ କରୁଛି ମାନେ ଆମେ ଶୁଣିଥିଲେ ନା, ଅଜ୍ଞାତ ସାରରେ ନାମ କଲନ୍ଧିଅ ପବିତ୍ର ହେଇଯାଉଛି, ଆଉ ତପସ୍ୟା ମାନେ ତ୍ରୁଟି ହେଲା ମାନେ କ'ଣ ହବ, ଫଳ ଓଲଟା ହେଇଯାଉଛି। ଶୁଣିନଥିଲେ ସେଦିନ ଯଜ୍ଞର ମନ୍ତ୍ର ଟିକେ ଉଚ୍ଚାରଣ ଭୁଲ ହେଇଗଲା, ଆସିଗଲେ ଋତ୍ରାସୁର, ଦେଖୁନାହାନ୍ତି ଫଳ ଓଲଟା ହେଇଯାଉଛି। ନାମରେ ସେୟା ନାହିଁ, ନାମରେ ଶୁଣିଥିଲେ ନା, ବ୍ୟବହୃତ ନାମ ଉଚ୍ଚାରଣ କଲନ୍ଧିଅ ଫଳ ମିଳିଯିବ। ଶୁଣିନଥିଲେ ବର୍ଣ୍ଣ ଅଶୁଦ୍ଧ ହେଇକି ନାମ ଉଚ୍ଚାରଣ କଲନ୍ଧିଅ ଫଳ ମିଳିବ, ବର୍ଣ୍ଣ ଭିତରେ ବ୍ୟବଧାନ ରହିକି ଯଦି ବ୍ୟବହୃତ ନାମ ଉଚ୍ଚାରଣ କରୁଛି ତଥାପି ଫଳର କୌଣସି କ'ଣ ମିଳିବନି ବୋଲି କୌଣସି କୁହାଯାଇପାରିବ ନା, ଫଳ ମିଳିବ, ସେଥିପାଇଁ ନାମ ସବୁଠୁ ଉର୍ଦ୍ଧ୍ୱରେ। ତେଣୁ କୌଣସି କାର୍ଯ୍ୟ ସହିତ ନାମକୁ ତୁଳନା କରାଯାଇପାରିବ ନା, ସେଥିପାଇଁ ଅଷ୍ଟମ ନାମ ପରା ଯାହାର ହେଲେ କୌଣସି ପୁଣ୍ୟକର୍ମ ସହିତ ଭଗବାନଙ୍କର ନାମକୁ କେବେ ସମାନ କରାଯାଇପାରିବ ନାହିଁ। କାରଣ ଅଲଗା ସବୁ ପୁଣ୍ୟକର୍ମ ସେଇ ସେଇ ଫଳ, ସେଇ କର୍ମ ଅନୁସାରେ ଯେଉଁ ଫଳ ମିଳିବା କଥା ସେଇ ଫଳ ହିଁ ଦେବେ, କିନ୍ତୁ ଭଗବାନଙ୍କ ନାମ ସମସ୍ତ ଫଳ ଦେଇପାରିବେ। କ'ଣ କ'ଣ ଫଳ ଦେଇପାରିବେ ଆମେ ତ ଏଇ ଅଷ୍ଟକମରେ ସବୁ ଶୁଣି ଶୁଣି ଆସିଛେ, ଆଉ ଶୁଣିବା ବି ନାମରେ କ'ଣ ଫଳ ମିଳିବ, ଯେମିତି ନାମରେ ଚିତ୍ତ ଶୁଦ୍ଧ ହେଉଛି, ଅଲଗା କର୍ମରେ ଚିତ୍ତ ଶୁଦ୍ଧ ହେଉନି, ବହୁତ ଫଳ ଆମେ ଶୁଣିଛେ। ତେଣୁ ନାମ ହେଉଛି ସବୁଠୁ ଶ୍ରେଷ୍ଠ, ଆଉ କାହା ସହିତ ତୁଳନା କରାଯାଇପାରିବ ନାହିଁ। ସେଥିପାଇଁ ଗୋଟେ ଶ୍ଳୋକ ଅଛନ୍ତି ଆମେ ଗତକାଲି ଶୁଣିଥିଲେ ନା, କୋଟି ଅଶ୍ୱମେଧ ଏକ କୃଷ୍ଣ ନାମ ସମ, ଯେଇ କହେ ସେ ପାଷଣ୍ଡି ଦଣ୍ଡେ ତାରେ ଜମ, ଦଣ୍ଡେ ତାରେ ଜମ। ଯଦି କୋଟିଏ ଅଶ୍ୱମେଧ ଯଜ୍ଞ ସହିତ ଭଗବାନଙ୍କ ନାମକୁ ଯଦି ସମାନ ବୋଲି ଖାଲି ଜଣେ ତୁଳନା କରିଦେଲା, ସେ ନରକକୁ ଚାଲିଯିବ, ସେ ଦଣ୍ଡ ପାଇବ ଯମରାଜ ଦ୍ୱାରା। ଭଗବାନଙ୍କ ନାମ ଏଇଭଳି, ଦେଖୁନାହାନ୍ତି ଆପଣ ଭାଗବତମର ମହିମା ଯେତେବେଳେ ଶ୍ରବଣ କରିଥିବେ, ଭାଗବତମର ମହିମାରେ ସେ କଥା ନାହିଁ, ଭଗବାନଙ୍କର ମହିମା, ଭଗବାନଙ୍କର କଥାକୁ ଦେବତାମାନେ ତୁଳନା କରିଦେଲେ କାହା ସହିତ? ସୁଖଦେବ ଗୋସ୍ୱାମୀ ଯେଉଁ ଭଗବାନଙ୍କର କଥା କୀର୍ତ୍ତନ କରୁଥିଲେ, ଦେବତାମାନେ ସେ ତୁଳନା କରି କହିଦେଲେନି, କ'ଣ କହିଥିଲେ ମନେ ନାହିଁ କାହାର? ଦେବତାମାନେ ଆସି କହିଲେ ଅମୃତ ସେ ତୁଳନା କରି କହିନଥିଲେ, କହିଲେ ଆପଣ ପରୀକ୍ଷିତଙ୍କୁ ଭାଗବତ କଥା ଶୁଣିବା ପାଇଁ ଚାହୁଁଛନ୍ତି ତ, ପରୀକ୍ଷିତ ବଞ୍ଚିବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଆମେ ଅମୃତ ନେଇକି ଆସିଛୁ, ଆପଣ ଅମୃତକୁ ପରୀକ୍ଷିତଙ୍କୁ ଦେଇଦିଅନ୍ତୁ, ଆମକୁ ଭାଗବତ କଥା ଶୁଣାନ୍ତୁ, ପରୀକ୍ଷିତଙ୍କୁ ଅମୃତ ପିଆଇ ଦିଅନ୍ତୁ, ଅମୃତ ପିଇଲା ପରେ ସେ କ'ଣ ହେବେ, ଅମର ହେଇଯିବେ, ମୃତ୍ୟୁବରଣ କରିବେନି, ଭାଗବତ ଆମକୁ ଶୁଣାନ୍ତୁ। ସୁଖଦେବ ଗୋସ୍ୱାମୀ ସେଠି ସେଥିପାଇଁ ସେମାନଙ୍କ ଉପରେ ବିରକ୍ତି ହେଇଥିଲେ, ଯଦିଓ ସୁଖଦେବ ଗୋସ୍ୱାମୀଙ୍କର ସମଦୃଷ୍ଟି, ସୁଖଦେବ ଗୋସ୍ୱାମୀଙ୍କର କୌଣସି ଦ୍ୱୈତ ଭାବ ନଥିଲା, କ'ଣ ମାନେ ବିଦ୍ୱେଷ ଭାବ ନଥିଲା କାହା ପ୍ରତି, କିନ୍ତୁ ଦେବତାମାନଙ୍କ ପ୍ରତି ଏଇଭଳି କ'ଣ ସେମାନଙ୍କୁ ଏଇଭଳି ଶ୍ରବଣ କଲା ପରେ ସେ ଅତିଶୟ ହେଲେ, କାହିଁକି
ଆରେ ସ୍ୱର୍ଗର ଅମୃତ ଆଉ ଭଗବାନଙ୍କର କଥା ଇଏ କ'ଣ ସମାନ? ତୁମେ ତୁଳନା କରିଦେଉଛ, କେଉଁଠି ଭଗବାନଙ୍କର କଥା ଆଉ କେଉଁଠି ସ୍ୱର୍ଗର ଅମୃତ, କାଚକୁ କାଞ୍ଚନ ସହିତ ତୁଳନା କରୁଛ। ସେଥିପାଇଁ ସୁଖଦେବ ସେ ମନା କଲେ, କହିଲେ ନାଇଁ, ଏ ଦେବତାମାନଙ୍କୁ ଏ ଭାଗବତ କଥା ଶୁଣିବାର ଅଧିକାର ନାହିଁ। କାହିଁକି ନାଇଁ, ମାନେ ଭଗବାନଙ୍କର କଥାକୁ ଅମୃତ ସହିତ ଗୋଟେ ତୁଳନା କରୁଛନ୍ତି। ଅମୃତ ହେଉଛି ଜଡ଼ ବସ୍ତୁ, ଭଗବାନ କଥା ହେଉଛି ଚିନ୍ମୟ ବସ୍ତୁ। ଅମୃତଟା ପାଇଲେ କ'ଣ ଜଣେ ଦୀର୍ଘଜୀବ, ଅମର ମାନେ କ'ଣ, ଅମର ମାନେ କ'ଣ ଚିରଞ୍ଜୀବ ହବ ନା କ'ଣ? ଚିରଞ୍ଜୀବ ନୁହଁ, ଦୀର୍ଘଜୀବୀ। ଅମୃତ ପାନ କଲା ପରେ ଦୀର୍ଘଜୀବୀ ହୁଅନ୍ତି, ଚିରଞ୍ଜୀବୀ ନୁହଁ। ତେଣୁ ଦୀର୍ଘଜୀବୀ ହେଇଯିବ। ତେଣୁ ତା ସହିତ ଭଗବାନଙ୍କର କଥା, ଭାଗବତଙ୍କ କଥାକୁ ତୁଳନା କରିଦେବାରୁ ଏଭଳି, ତାହେଲେ ଭଗବାନଙ୍କ ନାମ, ଯଦି ଭଗବାନଙ୍କର କଥା ଆମେ ଶୁଣିଥିଲେ ନା, ହରେ ଗୁଣାନୁବାଦ ଖଳୁ ସତ୍ୱ ଭାବନ, ସେ ଶବ୍ଦରେ ଶୁଣିଥିଲେ ସେ ଶ୍ଳୋକରେ, ଭଗବାନଙ୍କର ଗୁଣ, ଭଗବାନଙ୍କ ରୂପ, ଭଗବାନଙ୍କ ନାମ, ଭଗବାନଙ୍କର କଥା, ଏସବୁର ଶକ୍ତି ହେଉଛି ସେଭଳି ଚିତ୍ତକୁ ଶୁଦ୍ଧ କରିବ, ଅବିଦ୍ୟାକୁ ନାଶ କରିବ। ତେଣୁ ଭଗବାନଙ୍କ ନାମକୁ କାହା ସହିତ ତୁଳନା କରାଯିବ ନା। ସେଥିପାଇଁ କହିଲେ କୋଟି ଅଶ୍ୱମେଧ ଯଜ୍ଞ ସହିତ ଯଦି କୃଷ୍ଣ ନାମ, ଗୋଟିଏ କୃଷ୍ଣ ନାମକୁ ଜଣେ ତୁଳନା କରିଦେଉଛି, ତାହେଲେ ସେ ହେଉଛି ପାଷଣ୍ଡି। ଯମପୁରକୁ ଯାଇକି ସେ ଦଣ୍ଡ ଭୋଗିବ। ସେଠି ଶ୍ଳୋକ କହୁଛନ୍ତି, ଗୋକୋଟି ଦାନମ ଗ୍ରହଣେ ଖଗସ୍ୟ ପ୍ରୟାଗ ଗଙ୍ଗୋଦକ କଳ୍ପବାସ ଯଜ୍ଞାୟୁତମ ମେରୁ ସୁବର୍ଣ୍ଣ ଦାନମ ଗୋବିନ୍ଦ କୀର୍ତ୍ତୈର୍ନ ସମଂ ଶତାଂଶୈ। ଗୋବିନ୍ଦ କୀର୍ତ୍ତୈର୍ନ ସମଂ ଶତାଂଶୈ, ମାନେ ଭଗବାନଙ୍କ ନାମ କେତେ ଊର୍ଦ୍ଧ୍ୱରେ, ଏହି ଶ୍ଳୋକରୁ କିଛିଟା ଆମେ ସୂଚନା ପାଇପାରୁଛେ। ଗୋକୋଟି ଦାନମ, ଗୋଦାନ, ଗୋଦାନ କରିବା କେତେ ପୁଣ୍ୟ, କଳିଯୁଗ ଲୋକ ବୁଝିପାରିବେନି। କାହିଁ ବୁଝିପାରିବେନି? ଗାଈ ତ ନାହିଁ ଘରେ ନା, ଗୋମାତା ଥିଲେ ତ ବୁଝିବେ ଗୋମାତାର ମହତ୍ତ୍ୱ କ'ଣ। ଗୋମାତା ଦାନ କରିବା କେତେ ପୁଣ୍ୟ କୁହାଯାଇପାରିବ ନା, କଳନା କରାଯାଇପାରିବ ନା, ବହୁତ ପୁଣ୍ୟ। ଭଗବାନଙ୍କ ସେବା କରୁଥିଲେ ନା, ଯେମିତି ଆମର କୁହାଯାଏ ଗୋମାତାଙ୍କ ଦେହରେ ସବୁ ଦେବାଦେବୀ ରହିଛନ୍ତି, କେଉଁ ଅଙ୍ଗରେ କେଉଁ ଦେବାଦେବୀ ସବୁ ରହିଛନ୍ତି ସବୁ ବର୍ଣ୍ଣନା ହେଇଛି ଶାସ୍ତ୍ରରେ। ସେଥିପାଇଁ ଗୋମାତାଙ୍କୁ, ଗୋମାତାଙ୍କୁ ଯିଏ ସେବା କରନ୍ତି, ତାଙ୍କର ସବୁ କ'ଣ ଅନିଷ୍ଟ ଯାହା ଥାଏ ସେଗୁଡ଼ା ସବୁ ଖଣ୍ଡନ ହେଇଯାଏ। ଯାହା କ'ଣ ଅରିଷ୍ଟ କୁହାଯାଏ, ଯେଉଁ କ'ଣ ସବୁ ଥାଏ ଗ୍ରହ ଦୋଷ ଏସବୁ ଯାହା ଥାଏ, ସେସବୁ ଖଣ୍ଡନ ହେଇଯାଏ ଗୋସେବାଙ୍କୁ, ଗୋସେବା ଦ୍ୱାରା। ସତ୍ୟ, ଗୋମାତା ଯଦି ପ୍ରସନ୍ନ ହେବେ ତାହେଲେ କୌଣସି କଳ୍ମସ ରହିବନି, କୌଣସି ଦୋଷ, କୌଣସି ପାପ ରହିବନି, କିଛି ରହିବନି। ଗୋମାତା ପାଖକୁ ଗଲେ ଗୋମାତା ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ବୋଲି ବି ଆପଣ ଜାଣିପାରିବେ। କେମିତି ଜାଣିବେ କହିଲେ, ଆପଣ ଗୋମାତାଙ୍କୁ ଯଦି ଯାଇକି ପାଖରେ ଆପଣ ଆଉଁସିବେ, ତା ମାନେ ନୁହେଁ ଯେ ଆମେ ସବୁବେଳେ ଯାଇ ଖାଲି ପରୀକ୍ଷା କରିବା ଗୋମାତା ମୋ ଉପରେ ପ୍ରସନ୍ନ ଅଛନ୍ତି ନା ନାହିଁ, ତାର ଅର୍ଥ ସେୟା ନୁହଁ। ଯେଉଁମାନେ ଗୋସେବା କରୁଛନ୍ତି ସେମାନେ, କିନ୍ତୁ ଏଇଟା ବି ଅଛି, ଗୋମାତା ପାଖରେ ଯାଇକି ଆମେ କିଛି ଖାଇବାକୁ ଦେଉଛେ, ଗୋମାତାକୁ ଆମେ ସେବା କରୁଛେ, ସେ ଗୋମାତା ଯଦି ପ୍ରସନ୍ନ ଅଛନ୍ତି ସେ ଲାଞ୍ଜ ପିଟିବେ, ଲାଞ୍ଜ ପିଟିବେ ଆମ ଦେହରେ, ଜାଣି ଗୋମାତା ପ୍ରସନ୍ନ ଅଛନ୍ତି। ଗୋମାତା ସେବା ବହୁତ ଆମେ କରିଛୁ, ଅଟଳରେ ଆମେ ଥିଲା ସମୟରେ, ନ୍ୟୁ ଡିଭେଟ ସମୟରେ କରିଛୁ ସେ ସେବା। ପ୍ରକୃତିରେ ସେ ଗୋଟେ ଦିବ୍ୟ ଆନନ୍ଦ, ସେଟା ଅବର୍ଣ୍ଣନୀୟ, କହିହେବନି। ସେ ସେବାର ଆନନ୍ଦଟା କ'ଣ ସେଟା କହିହେବନି। ଯଦି ଆମର ତା କ'ଣ ସେ ସେବାର, ସେବାର ପରିପାଟି ବିଷୟରେ ଆମର ସମ୍ପୂର୍ଣ୍ଣ ଜ୍ଞାନ ନଥିଲା, କେମିତି ସେବା କରାଯାଏ ଆମେ ଜାଣିନଥିଲୁ, କେବଳ ଅଥରିଟି ଯାହା କହୁଥିଲେ ଆମେ ସେୟା କରୁଥିଲୁ। କିନ୍ତୁ ଯେହେତୁ ଗୋମାତାଙ୍କ ସହିତ ରହୁଥିଲୁ, ଗୋମାତାଙ୍କ ସେବା ଚାଲିଥିଲା, ତେଣୁ ସେ ଆନନ୍ଦଟା ଗୋଟେ ଅଲଗା ଥିଲା। ଗୋମାତା ଯେଉଁ ଗୋବର, ଗୋବର ବାହାର କରିବା, ତାଙ୍କୁ ଖାଇବା ପାଇଁ ଦେବା, ଦୁଇ ଟାଇମ୍ ତାଙ୍କୁ ଖାଇବା ପାଇଁ ଦେବା, ପାଣି ଦେବା, ଏସବୁ ଆପଣ ଦେଖୁନାହାନ୍ତି କେତେ ଆନନ୍ଦ ପାଇବେ। ଆମର ଯେଉଁ ଯାଆନ୍ତି ଭକ୍ତମାନେ ମଝିରେ ମଝିରେ ଅଟଳାକୁ, ବଳରାମ ଜୟନ୍ତୀ, ବଳରାମ ଆବିର୍ଭାବ ଦିନ ଯେଉଁ ଯାଆନ୍ତି, ଗିରି ଗୋବର୍ଦ୍ଧନ ଯାଆନ୍ତି, ଆମେ ତ ଗିରି ଗୋବର୍ଦ୍ଧନ ସମୟରେ ଆମେ ବାହାରୁ ସମୟରେ ଜାଣିପାରୁନା, ପଦଯାତ୍ରା ଚାଲିଥାଏ। ବଳରାମ ଜୟନ୍ତୀ ସମୟରେ ପ୍ରାୟ ଥିବୁ, ଯାଉ ଦେଖୁ ଗୋମାତାମାନଙ୍କୁ ଯେତେବେଳେ ପିଠା ଦିଆଯାଏ ସେମାନେ କେତେ ଆନନ୍ଦରେ ଆସିକି ଖାଆନ୍ତି। ଆଉ ଗୋମାତା ଆମେ ଯଦି ଦିନେ ଯଦି ଏତିକି ଆନନ୍ଦ ପାଉଛେ, ଗୋମାତା ସେବା ଯିଏ ସବୁବେଳେ କରୁଛି ସେ କେତେ ଆନନ୍ଦ ନ ପାଇବ। କିନ୍ତୁ ପ୍ରେମରେ କରିବା ଆବଶ୍ୟକ, କୁହାହେଇଛି ଗୋମାତାଙ୍କୁ ଆଘାତ କରିବା ଉଚିତ ନୁହଁ। ତାର ସବୁ ମୋ ପାଖରେ ଗ୍ରନ୍ଥ ଅଛି, ଗୋମାତା ଗ୍ରନ୍ଥ,
ଗୋମାତାଙ୍କ ପ୍ରସନ୍ନତାରେ କ'ଣ କ'ଣ ହୁଏ, କିଏ କିଏ ଗୋମାତାଙ୍କ ସେବା କରିକି ଭଗବାନଙ୍କୁ ପାଇଛନ୍ତି, ପୁରା ଅଛି ଲିଷ୍ଟ, ମୁଁ ତାକୁ ବର୍ଣ୍ଣନା କରିବା ପାଇଁ ଚାହୁଁନି। ଗୋମାତାଙ୍କ ସେବାରେ ବହୁତ ଫଳ ଅଛି, ଏଇ ପଏଣ୍ଟରେ ଆମେ ଆଲୋଚନା କରୁଛେ। ତେଣୁ ଗୋଦାନ, ଗୋଦାନ ହେଉଛି ବହୁତ ବଡ଼ ପୁଣ୍ୟ। ଗୋଦାନ କିଏ କରିବେ ତାର ବି ବିଧି ଅଛି, ସମସ୍ତେ ଗୋମାତା ଦାନ କରିପାରିବେନି। ଆଜିକାଲି ତ ଦାନ କରିଦେଉଛନ୍ତି ଗୋମାତା, ଜାଣିଛନ୍ତି ଗୋମାତା କିଏ ଦାନ କରିପାରିବେ, ଏଠି କହିଲା ଗୋକୋଟି ଦାନ। ଗୋମାତା ଗାଈକି ଆମେ ମା ବୋଲି କହୁ, କାହିଁକି ସାତ ଜଣ ମା ଭିତରେ ଗୋମାତା ହେଉଛନ୍ତି ଜଣେ ମା। ସାତ ଜଣ ମା କିଏ କିଏ ଜାଣିଛନ୍ତି, ସାତ ଜଣ ମା କିଏ, ସାତ ତ ହେଲେନି। ତା ଶ୍ଳୋକ କହିଲେ ମନେ ପଡ଼ିବ, ସାତ ଜଣ ମା ଅଛନ୍ତି କ'ଣ ସନ୍ତୋଷ ମା ଜାଣିଛ କହିଲେ, ବେଦ ମାତା, ନା ତା ଶ୍ଳୋକ ଅଛି, ଠିକ ଅଛି ମୁଁ କହିଦେଉଛି। ଆତ୍ମମାତା ଗୁରପତ୍ନୀ ବ୍ରାହ୍ମଣୀ ରାଜପତ୍ନିକା ଧେନୁ ଧାତ୍ରୀ ତଥା ପୃଥିବୀ ସପ୍ତୈତା ମାତରଂ ସ୍ମୃତା। ଇଏ ହେଲେ ସାତ, ଆତ୍ମମାତା ନିଜର ଜନ୍ମଦାତ୍ରୀ ମା, ଗୁରୁପତ୍ନୀ ଗୁରୁଙ୍କର ଯଦି ପତ୍ନୀ ଥିବେ ଗୁରୁମା, ଆତ୍ମମାତା ଗୁରୁପତ୍ନୀ ବ୍ରାହ୍ମଣୀ ବ୍ରାହ୍ମଣଙ୍କର ପତ୍ନୀ, ବିଶେଷ କରି ପୁରୋହିତଙ୍କର ପତ୍ନୀ, ବ୍ରାହ୍ମଣୀ ରାଜପତ୍ନିକା ରାଜାଙ୍କର ପତ୍ନୀ, ରାଣୀ ରାଣୀ ମା, ରାଜା ଯେମିତି ପିତା ରାଣୀ ସେମିତି ମା, ଧେନୁ ଗୋମାତା, ଧାତ୍ରୀ ଯିଏ ଲାଳନ ପାଳନ କରନ୍ତି, ଧେନୁ ଧାତ୍ରୀ ତଥା ପୃଥିବୀ ଧରଣୀ ମା, ଇଏ ହେଲେ ସାତ ଜଣ ମା। ଏଇଟା ମନେ ରଖିବା ଉଚିତ ନା, ଶ୍ଳୋକ ଏ ଶ୍ଳୋକ ସମସ୍ତେ ମନେ ରଖିବା ଉଚିତ। ଗୋମାତା ହେଉଛନ୍ତି ମା, ତାଙ୍କର ଆମେ ଦୁଗ୍ଧ ପାନ କରିଛେ ନା, ଜୀବନରେ କହିଲେ ଦେଖିବା କିଏ ଗୋମାତା ଦୁଗ୍ଧ ପାନ ନ କରିଛି। ଆଜିକାଲି ସିନା ସବୁ ଡବା କ୍ଷୀର ଆସୁଛି, ନହେଲେ ପୂର୍ବରୁ ସବୁ କ୍ଷୀର ଗୋମାତା କ୍ଷୀର ପାନ କରିଛନ୍ତି ନା ସମସ୍ତେ ଗୋମାତା। ଏଇ ପଏଣ୍ଟରେ ଆମେ କହୁଥିଲେ ଗୋମାତାଙ୍କୁ କିଏ ଦାନ କରିବେ, ଗୋମାତା ଦାନ କରିବା ବିଧି ଅଛି ନା, ପୂର୍ବରୁ ରାଜାମାନେ ସବୁ ଦାନ କରୁଥିଲେ, ଯେମିତି ଆମେ ସେଦିନ ଶୁଣୁଥିଲେ ମହାରାଜ ନୃଗ ଦାନ କରୁଥିଲେ ଗୋମାତାଙ୍କୁ, ଦାନ କିଏ କରିବ ଗୋମାତା, ଗୋମାତା ଦାନ କରିବାର ଅଧିକାର କାହାର ଅଛି। ଆଜିକାଲି ତ ପ୍ରାୟ ଗୋମାତା କେହି ତ ଦାନ କରନ୍ତିନି, ଯଦି ବି କରିବେ ବୁଢ଼ୀ ଗାଈ ହେଲା କ୍ଷୀର ପ୍ରାପ୍ତ ହେଇ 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 ଯେତେବେଳେ ବୁଢ଼ୀ ହେଇଯିବ, ଦେଖିବେ କେଉଁ ଗୋଟେ ଭଲ ବାହୁଣ ଅଛନ୍ତି, ଏ ବାହୁଣ ଗୋଟେ ବୁଢ଼ୀ ବୁଢ଼ୀ ଗାଈକୁ ଦାନ ଦେଇଦେବେ, ସେଇଟା ସେଇଟା କ'ଣ ଫଳ ମିଳେ, ଦାନ କରିବାର ବିଧି ଅଛି ନା। ଗୋମାତାଙ୍କୁ ଯେ ଦାନ କରନ୍ତି, ଆମେ ଏଇ ପଏଣ୍ଟ ଆସୁଛୁଲି କହୁଛେ, ଗୋକୋଟି ଦାନ, ଗୋମାତାଙ୍କୁ ଯେଉଁ ଦାନ କରାଯାଏ ବର୍ଷା ସହିତ ବାଛୁରୀ ସହିତ, ଏବଂ ପୂର୍ବରୁ ଆପଣ କେବଳ ଶୁଣିଥିବେ ଶାସ୍ତ୍ରରେ ଏଇଟା ବର୍ଣ୍ଣନା ଅଛି, ଗୋମାତାଙ୍କୁ ଯେତେବେଳେ ଦାନ କରନ୍ତି ତାଙ୍କର ଶିଙ୍ଗ ଖୁର ଏସବୁ ସ୍ୱର୍ଣ୍ଣ ଅଳଙ୍କାରକୁ ପିନ୍ଧେଇକି ଛାଡ଼ନ୍ତି। ଆଚ୍ଛା ଏଇଟା ଶାସ୍ତ୍ର କେବଳ ପଢ଼ିଛି ବହୁତ ଜାଗାରେ, ଆପଣ ପଢ଼ିଥିବେ। ଆଚ୍ଛା ଗୋମାତାର ଶିଙ୍ଗରେ ଯଦି ସୁନାର ଆଭୂଷଣ ଲଗେଇବେ ସେ କ'ଣ ପିନ୍ଧିକି ରହିବ ନା ସବୁବେଳେ, ଖୁରାରେ ଯଦି ତାକୁ ରୂପାର ଆଭୂଷଣ ଲଗେଇବେ ସେ ରଖିବ ନା, ତାହେଲେ ଗୋଟେ ଲଗେଇ ଦେଉଥିଲେ କାହିଁକି, ମନରେ ଗୋଟେ ପ୍ରଶ୍ନ ଆସିପାରେ, ଗୋଟେ ଦେଉଥିଲେ କାହିଁକି ଗୋମାତା, ପୁଣି ସୁବର୍ଣ୍ଣ ଅଳଙ୍କାର ପୁରା ତାକୁ ଆଭୂଷଣ ଭରପୁର ତାକୁ ସଜେଇକି ଦେଉଥିଲେ କ'ଣ ପାଇଁ, ଗୋମାତା ଗୋମାତାଙ୍କୁ ତ ପିନ୍ଧେଇବା ଉଚିତ ସଜେଇବା ଉଚିତ, କିନ୍ତୁ ଗୋମାତା ଦେହରେ ଗୁଡ଼ା କ'ଣ ରହିବ ନା, ସେ କ'ଣ ରଖିବ ନା, ଛିଣ୍ଡେଇ ଦେବ, ଦେଉଥିଲେ କାହିଁକି, କାରଣ ଏଇଟା ଗୋମାତା ପ୍ରତି ସମ୍ମାନ, ମା ନା ଗୋମାତା ପ୍ରତି ସମ୍ମାନ। ଦ୍ୱିତୀୟ କାରଣ ହେଉଛି ଗୋମାତାକୁ ଆମେ ଯଦି ଦେଲେ ଗୋମାତାଙ୍କର ସେବା ସିଏ କରିବ କି ନାହିଁ, ଯାହାକୁ ଦେଲେ ଆପଣ ଯାହାକୁ ଗୋମାତାକୁ ଦାନ ଦେଲେ ସିଏ ସେବା କରିବ କି ନାହିଁ, ଆଉ ତା ପାଖରେ ଯଦି କିଛି ନଥିବ ସେ ସେବା କେମିତି କରିବ, ତେଣୁ ତା ସହିତ କିଛି ଆମେ ଅଳଙ୍କାର ଧନ କ'ଣ ଧନରତ୍ନ କିଛି ଦେଲେ ସେବା କରିବା ପାଇଁ, ଆଉ ଗୋମାତା କିଏ ଦାନ କରନ୍ତି ସେଇଟା ବି ଅଛି, ଯାହା ପାଖରେ 10ଟା ଗୋମାତା ଥିବେ ସିଏ ଗୋଟେ ଗୋମାତା ଦାନ କରିପାରିବ, ଆଉ ଗୋଟେ ଗୋମାତା ଅଛି ମାନେ ସିଏ ଦାନ ଦେବନି, ରଖିବ ସେବା କରିବ, 10ଟା ଗୋମାତା ଯାହା ପାଖରେ ଅଛି ସିଏ ଦାନ କରିବ ଗୋଟେ ଗୋମାତା, ଶାସ୍ତ୍ର ଏଇଟା ବର୍ଣ୍ଣନା ଅଛି।
ତ ସେହିଭଳି କହିବା ତାତ୍ପର୍ଯ୍ୟ ଗୋମାତାଙ୍କୁ ଦାନ କଲେ କେତେ ପୁଣ୍ୟ, ତାର ବି ପ୍ରମାଣ ଅଛି, ତାର ବି ଲୀଳା ଅଛି, ମୁଁ ତାକୁ କହିବା ପାଇଁ ଯାଉନି। ଗୋ କୋଟି ଦାନମ, କୋଟିଏ ଗୋମାତାକୁ ଦାନ କରିବ ଜଣେ, କ'ଣ ତା ଫଳ ଆଜ୍ଞା, କ'ଣ ତା ଫଳ କିଛି କିଏ କାଲକୁଲେସନ୍ କରିପାରିବେ ନା, କହି ହେବନି ତା ଫଳ କେତେ କ'ଣ, କିଛି ମାନେ ତାର କିଛି ଆମେ ମାପି ପାରିବାନି। ଗୋ କୋଟି ଦାନମ ଗ୍ରହଣେ ଖଗସ୍ୟ, ପୁଣି କେଉଁଠି ସୂର୍ଯ୍ୟ ପରାଗ ସମୟରେ, ସୂର୍ଯ୍ୟ ପରାଗ ସମୟରେ ଦାନ କରାଯାଏ। ଗୋ କୋଟି ଦାନମ, କୋଟି ଗୋ ଦାନ କରିବେ, ଏବଂ ସୂର୍ଯ୍ୟ ପରାଗ ସମୟରେ ଖଗସ୍ୟ, ପୁଣି ପ୍ରୟାଗ ଗଙ୍ଗୋଦକ କଳ୍ପବାସ, ସୂର୍ଯ୍ୟ ଗୋ କୋଟି ଦାନ ଗ୍ରହଣେ ଖଗସ୍ୟ, ଚନ୍ଦ୍ରଗ୍ରହଣ ସମୟରେ ଖଗସ୍ୟ ସୂର୍ଯ୍ୟ ପରାଗ, ସୂର୍ଯ୍ୟପରାଗ ସମୟରେ ଆପଣ ପ୍ରୟାଗ ଗଙ୍ଗୋଦକ କଳ୍ପବାସ, ପ୍ରୟାଗରେ କଳ୍ପବାସ କରିବେ। କୁହାଯାଇଛି ତୀର୍ଥରେ ଯଦି ଗୋଟେ ଦିନ ବାସ କରୁଛନ୍ତି କେତେ ଫଳ, ଆପଣ ତ ସମସ୍ତେ ଜାଣିଛନ୍ତି ତୀର୍ଥର ରହିବା ଫଳ କେତେ, ଯେମିତି କୁହାଯାଏ ତୀର୍ଥରେ ଶୟନ କଲେ ସେଟା କି ଫଳ, ହଁ ତୀର୍ଥରେ ଯଦି ଯାଇକି ଶୟନ କରିଛନ୍ତି କି ଫଳ, ସମାଧିର ଫଳ, ତୀର୍ଥରେ ଶୟନ କଲେ ସମାଧିର ଫଳ, ସେଥିପାଇଁ କିଛି ଭକ୍ତ ବି ରହିଛନ୍ତି, ହଁ ଭଲ ଆମେ ତ ତୀର୍ଥକୁ ଆସିଛୁ ସମାଧିର ଫଳ ପାଇବା, ବାସ ଯାଇକି ଶୋଇଯାଆନ୍ତି, କାରଣ ତୀର୍ଥରେ ଫଳ ଅଛି। ତ କଳ୍ପବାସ, ପ୍ରୟାଗ ତୀର୍ଥରେ ଯଦି ଗୋଟେ କଳ୍ପବାସ କରିବ ଯେଉଁ ଫଳ, ଆଚ୍ଛା କଳ୍ପବାସ କରିପାରିବେ କି, ଗୋଟେ କଳ୍ପବାସ କରିପାରିବାନି, କାରଣ ଗୋଟେ କଳ୍ପ ମାନେ କେତେ, ଗୋଟେ କଳ୍ପ ହେଉଛି ବ୍ରହ୍ମାଙ୍କର ଗୋଟେ ଦିନ, ବ୍ରହ୍ମାଙ୍କର ଗୋଟେ ଦିନ କେତେ, 1000 ଚତୁର୍ଯୁଗ, ଏ ହେଲା ଗୋଟେ କଳ୍ପ। 1000 ଚତୁର୍ଯୁଗ ଜଣେ ବାସ କରିପାରିବ କି, କରିପାରିବନି, କିନ୍ତୁ ତୁଳନା କରାଯାଉଛି। ଦିନେ ତୀର୍ଥରେ ବାସ କରିବାର ଫଳ ଶାସ୍ତ୍ର ସିଦ୍ଧାନ୍ତ ହିସାବରେ ଆମେ ଯାହା ଶୁଣୁଛେ, ତାହେଲେ ଗୋଟେ କଳ୍ପ ଯଦି ବାସ କରିବ ତା ଫଳ ଦେଖନ୍ତୁ, ଗୋଟିଏ ଗୋମାତାଙ୍କୁ ଦାନ କରିବ, କଳ୍ପ ସମୟ ପର୍ଯ୍ୟନ୍ତ ତୀର୍ଥରେ ବାସ କରିବ, ଏବଂ ଯଜ୍ଞ ଅୟୁତ ମେରୁ ସୁବର୍ଣ୍ଣ ଦାନମ, ଯଜ୍ଞରେ ସୁବର୍ଣ୍ଣ ଦାନ କରିବ, ସୁନା ଦାନ, ସୁବର୍ଣ୍ଣ ଦାନ, ଦାନ ଦାନ ଭିତରେ କ'ଣ କ'ଣ ସବୁ ଦାନ ଅଛି, ଉତ୍ତମ ମଧ୍ୟମ ଅଧମ, ତାର ବି ଲୀଳା ଅଛି, ତାର ବି ସିଦ୍ଧାନ୍ତ ଅଛି, ପଦ୍ମପୁରାଣରେ ସେଟା ବର୍ଣ୍ଣନା ଅଛି, ମୁଁ ପଢ଼ିଥିଲି, କହିଥିଲି ଆମର ଗୀତା କ୍ଲାସ୍ରେ ଥରେ ପୂର୍ବରୁ କୁହାହେଇଥିଲା, ବହୁତ ଦିନ ତଳେ ଗୀତା କ୍ଲାସ୍ରେ ସେଟା କହିଥିଲି। କେଉଁଟା କେଉଁ ଦାନ, ଉତ୍ତମ ଦାନ କେଉଁଟା, ମଧ୍ୟମ ଦାନ କେଉଁଟା, କନିଷ୍ଠ ଦାନ କେଉଁଟା, ତାର ସବୁ ଅଛି, କିନ୍ତୁ ଦାନର ଫଳ ଅଛି ନିଶ୍ଚିତ। ତ ସୁବର୍ଣ୍ଣ ଦାନ କରିବ, ଯଜ୍ଞ ଅୟୁତମ, ଅୟୁତ ଯଜ୍ଞ, ଗୋଟେ ଯଜ୍ଞ ନାହିଁ, ଅୟୁତ ଯଜ୍ଞ 10000 ଯଜ୍ଞ, ପୁଣି ପ୍ରତି ଯଜ୍ଞରେ ମେରୁ ସୁବର୍ଣ୍ଣ ଦାନ, ମେରୁ ଭଳି ପାହାଡ଼ ଭଳି ସୁବର୍ଣ୍ଣ ଦାନ କରିବ କି, କରିପାରିବ ନା, ଏଇଟା କରିହେବନି, କିନ୍ତୁ ତୁଳନା କରାଯାଉଛି, ମାନେ ଏ ଆର ଫଳ କେତେ ଦେଖନ୍ତୁ, ଏଇଭଳି 10000 ଯଜ୍ଞ, ପୁଣି ପ୍ରତି ଯଜ୍ଞରେ ପାହାଡ଼ ଭଳି ସୁନା ଦାନ କରିବ, ପାହାଡ଼ ଭଳି ସୁନା ତ ନାହିଁ, ଯଦି ଦାନ କଲା ତାହେଲେ ବି କ'ଣ ହେଉଛି, ଗୋବିନ୍ଦ କୀର୍ତ୍ତି ନ ସମଂ ଶତାଂଶୀ, ଭଗବାନଙ୍କର ନାମ କୀର୍ତ୍ତନର 100 ଭାଗରୁ ଭାଗେ ବି ହେବ ନାହିଁ, ମାନେ ଏସବୁ ପୁଣ୍ୟ ମିଶିଲା ପରେ, ଏତିକି ପୁଣ୍ୟ ମିଶିଲେ ବି ଭଗବାନଙ୍କର ନାମ କୀର୍ତ୍ତନର 100 ଭାଗରୁ ଭାଗେ ବି ହେବନି, ମାନେ ତାଠୁ ଆହୁରି ନ୍ୟୁନ ରହିବ, ମାନେ ତୁଳନା କରାଯାଉଛି, ତା ମାନେ ତାଠୁ ଅଧିକା ହେଲେ କ'ଣ ଭଗବାନଙ୍କ ନାମ ସହିତ ସମାନ ହେଇଯିବ କି, ନା ଭଗବାନଙ୍କ ନାମ ସହିତ କସ୍ମିନ୍ କାଳେ ସମାନ ହେବନି, କାରଣ ଏତିକି ଯଦି ହେବନି ଆଠୁ ଅଧିକ କିଏ କରିପାରିବ କହୁନାହାନ୍ତି, କେତେ କରିପାରିବେନି, ତେଣୁ ଭଗବାନଙ୍କ ନାମ ମୁଁ କ'ଣ ଚିନ୍ତା କରିବି, ଏଇଭଳି ଶକ୍ତିଶାଳୀ ନାମ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ତେଣୁ ବିଚାର କରନ୍ତୁ, ଯିଏ ନାମ କରୁଛି ସିଏ ଭକ୍ତି ତ ନିଶ୍ଚିତ କରୁଛି, ଯଦି ପୁଣ୍ୟ ଦୃଷ୍ଟିରୁ ବିଚାର କରାଯିବ ସେ କେତେ ପୁଣ୍ୟ ଅର୍ଜନ କରୁଛି କହିଲେ, କ'ଣ ଶରଦ ବିହାରୀ, ନାମ ଯଦି ଜଣେ କରୁଛି କେତେ ପୁଣ୍ୟ ସିଏ ଅର୍ଜନ କରୁଛି, ମାନେ ୟା ଫଳ ଏଗୁଡ଼ାକ କ'ଣ, ଏତେ ଯାହା ଶୁଣିଲେ ୟାର 100 ଗୁଣ ମିଶିଲେ ଧର, ନାମ ଗୋଟେ ନାମ ସହିତ ସମାନ ହେବନି, ତାହେଲେ ଯିଏ ଗୋଟେ ନାମ କରୁଛି ସେ କେତେ ପୁଣ୍ୟ ଅର୍ଜନ କରୁଛି, ଯଦିଓ ନାମର ଅର୍ଥ ପୁଣ୍ୟ ଅର୍ଜନ କରିବା ନୁହଁ, ଭକ୍ତି କରିବା।
କିନ୍ତୁ ଏଗୁଡ଼ାକ ପୁଣ୍ୟରେ ବି ଟ୍ରାନ୍ସଫର୍ ହେଇଯିବ ଯଦି ଅପରାଧ ବଶତଃ ହେଲା। ସେଦିନ ଯିଏ ନାମ କରୁଛି ଯଦି ଅପରାଧ ପ୍ରତି ସଚେତନ ହେଲା ଏଗୁଡ଼ା ସବୁ ଟ୍ରାନ୍ସଫର୍ ହେବ ପୁଣ୍ୟକୁ। ଶୁଣିବେ ଏଇଟା ମନରୁ କହୁନି, ଆମେ କେବଳ ସବୁବେଳେ ଶୁଣି ଶୁଣି ଆସୁଛୁ ନାମ ଯଦି ଅପରାଧ ବଶତଃ ହେଲା ପୁଣ୍ୟକୁ ଟ୍ରାନ୍ସଫର୍ ହେଲା, କେଉଁଠି ଅଛି ଆସିବ ସେ ପ୍ରସଙ୍ଗରେ? ଭକ୍ତିବିନୋଦ ଠାକୁର କହିଛନ୍ତି ଏସବୁ ପୁଣ୍ୟକୁ ଟ୍ରାନ୍ସଫର୍ ହେଇଯାଏ, ଏଗୁଡ଼ା ସବୁ ପୁଣ୍ୟକାମରେ ହୁଏ। ଦେଖନ୍ତୁ ଭକ୍ତିବିନୋଦ ଠାକୁର ହରନାମ ଚିନ୍ତାମଣି ସେଥିପାଇଁ କହୁଛନ୍ତି, ଅନ୍ୟ ଶୁଭ କର୍ମ ଯତ ସବ ଜଡ଼ାଶ୍ରିତ, ଅନ୍ୟ ଶୁଭ କର୍ମ ଯତ ସବ ଜଡ଼ାଶ୍ରିତ, ନାମ ତ ଚିନ୍ମୟ ସଦା ସ୍ୱତଃ ସିଦ୍ଧୋଦିତ, ନାମ ତ ଚିନ୍ମୟ ସଦା ସ୍ୱତଃ ସିଦ୍ଧୋଦିତ, ସାଧନ କାଳେ ଓ ନାମ ଶୁଦ୍ଧ ସୁନିର୍ମଳ, ସାଧନ କାଳେ ଓ ନାମ ଶୁଦ୍ଧ ସୁନିର୍ମଳ, ସାଧକେର ଅନର୍ଥ ତେ ଦେଖାୟ ସମଳ, ସାଧକେର ଅନର୍ଥ ତେ ଦେଖାୟ ସମଳ। ଦେଖନ୍ତୁ ଭକ୍ତି ଠାକୁର ସେ କଥା ରଚନା କଲେ, ଅନ୍ୟ ଶୁଭକର୍ମ ଯତ ସବ ଜଡ଼ାଶ୍ରିତ, ଅନ୍ୟ ଶୁଭକର୍ମ ଯାହା ସେସବୁ ଜଡ଼ାଶ୍ରିତ। ନାମଟା ଜଡ଼ ବସ୍ତୁ ନୁହଁ ନା, ନାମ ତ ସ୍ୱୟଂ ଚିନ୍ମୟ ବସ୍ତୁ, ଅଲଗା ଶୁଭକର୍ମ ସବୁ ଜଡ଼ାଶ୍ରିତ କିନ୍ତୁ ନାମ ହେଉଛି ଚିନ୍ମୟ। ନାମ ତ ଚିନ୍ମୟ ସଦା ସ୍ୱତଃ ସିଦ୍ଧୋଦିତ, ନାମ ହେଉଛନ୍ତି ଚିନ୍ମୟ ସ୍ୱତଃ ସିଦ୍ଧୋଦିତ, ସ୍ୱତଃ ସ୍ୱତଃ ସିଦ୍ଧୋଦିତ ସ୍ୱୟଂ ସମ୍ପୂର୍ଣ୍ଣ, ନାମ ହେଉଛନ୍ତି ସମ୍ପୂର୍ଣ୍ଣ। ସେଥିପାଇଁ ଆମର ଶିଶୁ ଲୋକ ନାହିଁ ନା ପଦ୍ମପୁରାଣ୍ଡେ, ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ, ତାପରେ ପୂର୍ଣ୍ଣ ଶୁଦ୍ଧ ନିତ୍ୟ ମୁକ୍ତ ଅଭିନ୍ନ ତ୍ୱଂ ନାମ ନାମିନୀ, କେତେ ଶବ୍ଦ ରହିଲା ଦେଖୁନାହାନ୍ତି, ପୂର୍ଣ୍ଣ ଶୁଦ୍ଧ ନିତ୍ୟ ମୁକ୍ତ। ନାମ ଜଡ଼ କେମିତି ଚିନ୍ମୟ ନା, ତେଣୁ ନାମ ହେଉଛି ଅଲଗା ସବୁ କର୍ମଠୁ ଭିନ୍ନ ସ୍ୱତନ୍ତ୍ର, ମାନେ ତୁଳନା କରାଯାଇପାରିବନି କାହା ସହିତ। ଆଉ ନାମ କ'ଣ କରେ, ସାଧନ କାଳେ ଓ ନାମ ଶୁଦ୍ଧ ସୁନିର୍ମଳ, ସାଧନ ସମୟରେ ବି, ସାଧନ ସମୟରେ ମଧ୍ୟ ନାମ ହେଉଛି ଶୁଦ୍ଧ ସୁନିର୍ମଳ, ନାମକୁ ଆମେ କ'ଣ ମଳିନ କରିପାରିବା ନା, ଅଲଗା ଅନୁଷ୍ଠାନ ଗୁଡ଼ାକ ମଳିନ ହେଇଯାଆନ୍ତି, ନାମ ମଳିନ ହେବେନି। ଅଲଗା ଅନୁଷ୍ଠାନ କ'ଣ, ବସ୍ତୁ ଯଦି ଠିକ୍ ନ ରହିଲା, ପଦାର୍ଥ ଯଦି ଠିକ୍ ନ ରହିଲା, ଯଜ୍ଞ ପାଇଁ ଯେଉଁ ବସ୍ତୁ ଆମେ ଯୋଗାଡ଼ କରୁଛେ ଯଦି ଅଶୁଦ୍ଧ ହେଇଗଲା ତାହେଲେ ଯଜ୍ଞ ଠିକ୍ ହେବନି, କିନ୍ତୁ ନାମ ଆପଣ ଯେମିତି ଉଚ୍ଚାରଣ କଲେ ଶୁଦ୍ଧ ହେବ। ସେ କଥା କହୁଛନ୍ତି, ସାଧକର ଅନର୍ଥ ତ ଦେଖାଏ ସମଳ, ସାଧକର ଅନର୍ଥ ଥିଲେ ବି, ଅନର୍ଥ ଥିଲେ ବି ଦେଖାଏ ସମଳ, ତାର କ'ଣ ସମଳ, ଅନର୍ଥ ଥିଲେ ବି ଦୋଷଯୁକ୍ତ ଥିଲେ ବି କି ନାମ ତାର ଫଳଟା ଦେଖାଏ, ନାମ ଫଳ ଦେଖିବ ନିଶ୍ଚିତ। ସେଥିରେ ନାମ ହେଉଛନ୍ତି ସବୁଠୁ ଉର୍ଦ୍ଧ୍ୱରେ। ତାପରେ ପୁଣି ଭକ୍ତ ଠାକୁର କହୁଛନ୍ତି, ଅନ୍ୟ ଶୁଭ କର୍ମ ହୈତେ ଅତି ବିଲକ୍ଷଣ, ଅନ୍ୟ ଶୁଭ କର୍ମ ହୈତେ ଅତି ବିଲକ୍ଷଣ, ନାମର ସ୍ୱରୂପ ହୟ ଅପୂର୍ବ ଲକ୍ଷଣ, ନାମର ସ୍ୱରୂପ ହୟ ଅପୂର୍ବ ଲକ୍ଷଣ, ସାଧନ ଦଶାଏ ବିଲକ୍ଷଣ ଜ୍ଞାନ, ସାଧନ ଦଶାଏ ଗୁରୁ କୃପା ହୈତେ ହୟ ବେଦର ପ୍ରମାଣ, ଗୁରୁ କୃପା
হইতে হয় বেদের প্রমাণ। ভক্তি ঠাকুর স্পষ্ট বুঝাইলে অন্য শুভ কর্ম হইতে অতি বিলক্ষণ। অন্য শুভ কর্ম যাহা সব আমি শুনিলে, দান পুণ্য যজ্ঞ কর্ম যাহা সব শুনিলে, সেসব পুণ্যকর্ম ঠু নাম হচ্ছে বিলক্ষণ। দেখুনা অলগা পুণ্যকর্ম যাহা সব করছেন তা বিধি রয়েছে, বিধি রয়েছে না, সে বিধি হিসাবে করিবে, দান দেলে মধ্যে তার বিধি রয়েছে, সংকল্প করিবে, সংকল্প করি দান দেবে, সব বিধি রয়েছে, যজ্ঞ করিবে তার বিধি রয়েছে, অলগা সব কার্য পাই বিধি রয়েছে, নাম পাই কোন বিধি, যে কোনো সমর্পা করি পারি, নিয়মিত স্মরণে ন কাল, যে কোনো সমর্পণ নাম করি পারি। এটা শুনলা পরে সেদিন আমি শুনে দিয়েছিলে নাম সব সময় করি পারি বিধি না, যেমন আমি সেদিন শুনে নথিলে কি শুচি অশুচি সব সময় নাম করা যাই পারে, সকাল উঠছেন জন স্নান করি পাউনি বসে নাম করছি, কিছু অসুবিধা নেই করা যাই পারে, কিন্তু এটাকে নেইকি সমস্তে ভাবিবেনি মু সবলে নগা ধইকি করিবি, তার অর্থ সে নুহ, সেটা অসুবিধা স্থলরে আমি যদি সক্ষম অছে তাহলে কোন শুচি নেই করিয়া, শুচি হি করিয়া ভালো না, সক্ষম থাউ থাউ যদি জনে নাম তো যেকোন সময় করা যাই পারে করা যাই পারে মনা নাই কিছু অসুবিধা নাই, কিন্তু আমি যদি সক্ষম থাকা সত্ত্বে যদি আমি পবিত্র হবানি শুচি হবানি যদি সব সময় সে অগা ধোয়া করিবা এটা কোন ঠিক না, এটা ঠিক নাই, মানে নাম প্রতি নামর ফল অছি মনা নাই, কিন্তু নাম প্রতি আর সে মহৎ বুদ্ধিটা আসবনি, নাম প্রতি আমার সে মহৎ বুদ্ধি আসবনি, গোটে মহৎ বস্তু নাম, যেমি গোটে সাধারণ লোক দেখু না, সাধারণ লোককে আপনার যদি গীতা দেবে সে যদি আমিষ খাইতে সেদিন ছুঁইবনি গীতা, নাই নেওয়া ইচ্ছা লে দেখো আজ্ঞা মু নেই থাকে কিন্তু আজি নেবি নি, আপনার কালি আসুন নেবি, আজি নৌ না কিন্তু অসুবিধা কম পয়সা নাই কি না, পয়সা নেই নেবি নি, আপনার সে কহবে নি, আপনি যদি খোলি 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 পচারিবে না আজ্ঞা আমিষ খাই দিয়েছি তো ধীরে কি কহিদেবে, হ্যাঁ আমিষ খাই দিয়েছি তো সেই ধরিয়াটা ঠিক নয়, দেখুন কহবা তাৎপর্য সেমানে গীতাকে পড়ন্তু না পড়ুন সে কথা মু কৌনি, কিন্তু গীতা প্রতি তাঁর গোটে মহৎ বুদ্ধি রয়েছে, মহৎ বুদ্ধি রয়েছে বলে সে গীতাকে আমিষ খাইছেন বলে কি স্পর্শ করি ভয় করছেন, স্পর্শ করতে ভয় করছেন না, আচ্ছা যদি আমিষ খাইছি যদি স্পর্শ করে কিছু ক্ষতি হয়ে যাব কি, আপনার সিদ্ধান্ত কোনো না, আমার সিদ্ধান্ত দৃষ্টি যদি বিচার করা যায় যদি স্পর্শ করে দিয়ে কিছু ক্ষতি হয়ে যাব কোন ক্ষতি হবা, কিছু তো ক্ষতি হবনি, কিন্তু দেখুন তার মহৎ ভাবনাটা কিভাবে সেইভাবে আমি নাম প্রতি মহৎ ভাবনা রাখা উচিত, নচেত কোণ হব এইভাবে এমনি অবস্থা আসবে নাম প্রতি মহৎ ভাবনাটা রহবনি, কারণ আম তো আম নিজ জিনিস কোণ যেকোন অবস্থাটা করিপারিব কোণ আছে না, অসুস্থ হলা পরে যদি আমি অসুস্থতা বশত উঠি পারুনে স্নান করি পারুনে তেবে ঠিক আছে আমি যেকোন অবস্থায় করা করা যাই পারে, কারণ অসুস্থ আছে তাকে কুহাযাব না তু গাধে পাধে রেডি হয়ে নাম কর না, সে নাই কারণ সুস্থ থাকবে ঠিক থাকবে সে কে না একাথে নাম করি উঠি স্নান করি, এটা ঠিক নাই, এটা ঠিক নাই, নাম শৃঙ্খল দায় করা উচিত, নামকে আমি কোণ সচেতন হয়ে কি আর কোণ কুহাযাব শুদ্ধ ভাবে করা উচিত, যদিও কোণী নিয়ম না কোণী কাল না, অন্য কর্ম এমনি শুনে অন্য শুভ কর্ম হইতে অতি বিলক্ষণ, অন্য শুভ কর্ম ঠু বিলক্ষণ, অলগা শুভ কর্ম পাই আপনার শুদ্ধ হয়েকি বসিয়ে, যেমন দেখু না সাধারণ কথা মুছি বুঝবা, পিতৃপুরুষ পিণ্ডদান দৌরান, পিতৃপুরুষ পিণ্ডদান দেলে কোণ প্যাট সার্ট পিঁধি দিয়েপারি না, কহলে দেখিয়া দিয়েপারি লুঙ্গি পিঁধি দিয়েপারি দিয়েপারি, তাপরে সব বিধি রয়েছে না, তাপরে বিধি রয়েছে ঘরে কলে তো কেতে বিধি রয়েছে, প্রায় লোক তো যাই মন্দিরে দিয়ে জগন্নাথ মন্দিরে যাই সেটা পিতৃপুরুষ উদ্দেশ্যে পিণ্ডদান করতে ঠিক আছে, সেটা তো বিধি হচ্ছে করা যাই পারে মনা নাই, কিন্তু সেটা তা বলে কোনো প্যান্ট সার্ট পিঁধে দিয়েপারি না দিয়েপারি, সেটা পুঁ খোলিয়া পাই পড়ি, ধোতি পিঁধিবে ধোতি পিঁধি কছা মারি বসিয়া পড়ি, সেটি বিধি রহলা না, অলগা সব কর্ম পাই বিধি রয়েছে কিন্তু নাম পাই সে নেই অতি বিলক্ষণ, অলগা কর্মঠু ভিন্ন সব সময় আমি শুনে খাইতে শুইতে কোণ সে পয়ারটা খাইতে শুইতে সর্বক্ষণ নাম লয় হ্যাঁ সে পয়ারটা শুনে সেদিন হ্যাঁ খাইতে শুইতে যথা তথা নাম লয় খাইতে শুইতে যথা তথা নাম লয় যেকোন অবস্থায় যেকোন স্থিতি করা যায় তা মানে নুহে আমি সবুলে এনে প্রসাদ পাওয়া
କି ଏହାଦେହରେ ଜପ କରୁଥାଏ ଏହାଦେହରେ ପ୍ରସାଦ ପାଇବା ଚାମଚରେ, ଏଇଟା କ'ଣ ଠିକ ନା? କୁହାହେଇଛି ତ ଖାଇ ଦେଇ ଶୋଇଥାଏ, ନାମଣା କରାଯାଇପାରେ? କ'ଣ ଜପ କରିବା ପାଇଁ କ'ଣ କୁହା ହେଲା ନା ସେଭଳି କରିବନି, ଶୋଇକି ନାମ କରିବା ଏଇଟା ବି ଠିକ ନୁହଁ, ବସିକି କରିବା କୁହାଯାଇଛି। ମୁଁ ଏଟା ଶୁଣିଥିଲି, ଏଇଟା କେତେ ଦୂର ମୁଁ ଏଇଟା ଠିକ ମୁଁ କହିପାରୁନି ଜାଣିନି, କେବଳ ଶୁଣିଥିଲି, ଗୋଟେ ଶୁଣା କଥା ଶୁଣିଥିଲି, ଶୋଇକି ଯଦି ଜଣେ ନାମ କରିବେ ସେ ଅଜବର ସ୍ୱର ପାଇଲେ ମୁଁ ଶୁଣିଥିଲି, କେଉଁ ଶାସ୍ତ୍ର ଅଛି କ'ଣ ମୁଁ ଜାଣିନି, ଏହା ଉପରେ ମୁଁ ପ୍ରାମାଣିକତା କିଛି କହିପାରୁନି, ଶୁଣିଥିଲି ବୋଲି କହୁଛି, ଏଇଟା କେତେ ଠିକ ସେଟା ବି ମୁଁ ଜାଣିନି, କିନ୍ତୁ ଏମିତି କୁହାଯାଏ। କିନ୍ତୁ କୁହାହେଲା ନାମ ସବୁ ସମୟରେ କରାଯାଇପାରେ, ଜପଟା ଆମେ ଠିକ୍ସେ କରିବା ଉଚିତ। ଅନ୍ୟ ଶୁଭକର୍ମ ହେତେ ଅତି ବିଲକ୍ଷଣ, ନାମର ସ୍ୱରୂପ ହେୟ ଅପୂର୍ବ ଲକ୍ଷଣ, ନାମର ସ୍ୱରୂପ ଅପୂର୍ବ ଲକ୍ଷଣ, ଅତ୍ୟନ୍ତ ଅଦ୍ଭୁତ ଦିବ୍ୟ ଗୁଣ ନାମ, ନାମର ବା ଆଉ କ'ଣ କହିଛ, ସବୁଠୁ ଶ୍ରେଷ୍ଠ ବସ୍ତୁ ନାମ, ଭଗବାନଙ୍କ ସହିତ ତୁଳନୀୟ, ଭଗବାନ ନାମ ଭିତରେ କୌଣସି ଫରକ ନାହିଁ। କହୁଛନ୍ତି ସାଧନ ଦଶାଏ ଏଇ ବିଲକ୍ଷଣ ଜ୍ଞାନ, ସାଧନ ଦଶାରେ ବି, ସାଧନ ଦଶାରେ ଏଇ ନାମର ଯେଉଁ ବିଲକ୍ଷଣତାକୁ ଜଣେ ବୁଝିପାରେ, ସାଧନ କରୁଥିବା ସମୟରେ ନାମର ବିଲକ୍ଷଣତାକୁ ବୁଝିପାରେ, କିନ୍ତୁ କେମିତି ବୁଝିବ, ନିଜେ ନିଜ ପ୍ରଚେଷ୍ଟାରେ ବୁଝିପାରିବନି। ଭକ୍ତିନ ଠାକୁର ଗୋଟେ ରଖିଛନ୍ତି ନା, ପଏଣ୍ଟ ରଖିଛନ୍ତି, ଚାବିକାଠି ରଖାଯାଇଛି ଏଠି, ସାଧନ ଦଶାଏ ଏଇ ବିଲକ୍ଷଣ ଜ୍ଞାନ ଗୁରୁ କୃପା ହୋଇତେ ହୟ ବେଦର ପ୍ରମାଣ। ଅର୍ଥାତ୍ ଏହାର ଅର୍ଥ ବହୁତ ଗୁଢ଼, ଆପଣ ଏଇଟାକୁ ଯଥାଯଥ ଆପଣ ବୁଝିପାରିବେନି, ତା ସିଦ୍ଧାନ୍ତରେ ଦେଖନ୍ତୁ। ଅନ୍ୟ ଶୁଭକର୍ମ ହେତେ, ପ୍ରୟାସଟା କ'ଣ ହେଲା, ଅନ୍ୟ ଶୁଭକର୍ମ ହୋଇତେ ଅତି ବିଲକ୍ଷଣ, ନାମର ସ୍ୱରୂପ ହେ ଅପୂର୍ବ ଲକ୍ଷଣ, ଏଇ ଜିନିଷଟାକୁ ସାଧନ ଦଶାଏ, ଏଇ ଯେଉଁ ବିଲକ୍ଷଣ ଜ୍ଞାନ ଏଇଟା ଯେ ବିଲକ୍ଷଣ, ସାଧନ ଦଶାରେ ବି ଏଇଟା ବୁଝିପାରିବ। କେମିତି ବୁଝିବ ନା, ଗୁରୁ କୃପା, ଗୁରୁ କୃପା ହୋଇତେ, ଗୁରୁଙ୍କ କୃପା ହେଲେ ଏଇଟା ବୁଝିପାରିବ। କାହିଁକି ନା, ଏସବୁ ହେଉଛି ହୟ ବେଦର ପ୍ରମାଣ, ଏସବୁ ହେଉଛି ବେଦର ପ୍ରମାଣ। ନାମ ହେଉଛି ଅଲଗା ସବୁଠୁ ବିଲକ୍ଷଣ, ଏଇଟା ବେଦର ପ୍ରମାଣ, ଏଇଟାକୁ ସାଧନ ଦଶାରେ ବି ଜଣେ ବୁଝିପାରିବ। କେମିତି, ଗୁରୁଙ୍କ କୃପାରେ, ଗୁରୁଙ୍କ କୃପା ନହେଲେ ସେ ସାଧନ ଦଶାରେ ବି ବୁଝିପାରିବନି। ଅଲଗା ଯେଉଁ ସାଧନ କରୁଛନ୍ତି ଦେଖୁନାହାନ୍ତି, ଅଲଗା ଅଲଗା ସାଧନ ଆଉ ନାମ ଭିତରେ କେମିତି ବିଲକ୍ଷଣ, ଅଲଗା ସାଧନ ଯିଏ କରୁଛି ସାଧନ ଦଶାରେ ସେ ସାଧନର ଫଳଟାକୁ ସେ କ'ଣ ଉପଲବ୍ଧି କରିପାରୁଛି ନା, କେବେ ସେ ଫଳ ପାଇବ, ତାର ମହିମାଟାକୁ ସେ କେତେ ଦୂର ଉପଲବ୍ଧି କରିବ ସେଇଟା ବି କୁହାଯାଇପାରିବ ନା, କୁହାଯାଇପାରିବ? ଅଲଗା ସବୁ ପୁଣ୍ୟକର୍ମ ଯାହା ସବୁ କରାଯାଉଛି ତାର ଫଳ ଅଛି ତ ନିଶ୍ଚିତ, ମନା ନାହିଁ, କିନ୍ତୁ କର୍ତ୍ତା ସେ ସମୟରେ କ'ଣ ତାର ସେତିକି କ'ଣ ଉପଲବ୍ଧି ହେଉଛି ଯେ ଏଇଟା କଲା ମୁଁ ଏତିକି ଫଳ ପାଇବି, କିଛି ବୁଝିପାରୁଛି ନା, ବୁଝିପାରିବ, ବୁଝିପାରିବନି। ସାଧନ ଦଶାରେ ଅଲଗା ଫଳ ଗୁଡ଼ାକ, ଅଲଗା ଯେଉଁ କର୍ମ ଗୁଡ଼ାକ ଜଣେ କ'ଣ ଜଣଙ୍କର ବୋଧଗମ୍ୟ ହେଇନପାରେ, କିନ୍ତୁ ନାମଟା ବୋଧଗମ୍ୟ ହେଇପାରେ। କାହିଁକି, ନାମ ବା ଜିହ୍ୱା ସ୍ପର୍ଶ କରିବା ମାତ୍ରେ ଉପଲବ୍ଧି କରିବ କୃଷ୍ଣ ନୃତ୍ୟ କରୁଛନ୍ତି ଜିହ୍ୱାରେ, କିନ୍ତୁ ହବ କେତେବେଳେ, ଗୁରୁଙ୍କ କୃପାରେ, ନଚେତ ହବନି। ଶୁଦ୍ଧ ହେଲା ପରେ ନିରପରାଧ ନାମ କଲେ ଗୁରୁଙ୍କ କୃପାରେ ସେଟା ଉପଲବ୍ଧିର ବିଷୟ ହବ, ନଚେତ ହବ, ନଚେତ ନାମଟା ଆମ ପାଇଁ ମଧ୍ୟ ଜଡ଼ ହେଇଯିବ। ଯଦି ନାମର ଫଳ ଅଛି, ନାମର ଅନନ୍ତ ଶକ୍ତି ରହିଛି, ତା ଫଳ ଅଛି, ସେ ନାଇଁ ନା, ଅନନ୍ତ କୃଷ୍ଣର ନାମ ଅନନ୍ତ ମହିମା, ନାରଦାଦି ବ୍ୟାସଦେବ ଦିତେ ନାରୀସୀମା, ସେଇଠି ଏଇ ଯେଉଁ ଗୋକୋଟି ଦାନ ସେଇଟା ବି ଅଛି ନା, କ'ଣ ପ୍ରଭୁ ସେଟା ଗାଆନ୍ତି ସବୁବେଳେ ଆମର ସେମାନଙ୍କୁ, ହଁ, ସତଭାର ସୁବର୍ଣ୍ଣ ଗୋକଟି କନ୍ୟା ଦାନ ତଥାପି ନା ହେ କୃଷ୍ଣ ନାମର ସମାନ, ଦେଖୁନାହାନ୍ତି ବିଲକ୍ଷଣ, ସତଭାର ସୁବର୍ଣ୍ଣ ସେଇ ଏହାର ମଧ୍ୟ ଅନୁବାଦ ତ ସେଇଟା, ଗୋକୋଟି ଦାନମ ଗ୍ରହଣେ ଖଗସ୍ୟ ପ୍ରୟାଗ ଅଙ୍ଗ ଦୋକକଳ୍ପ ବାସ ଯଜ୍ଞାୟୁତ ମେରୁ ସୁବର୍ଣ୍ଣ ଦାନମ ଗୋବିନ୍ଦ କୀର୍ତ୍ତେ ନଶମଂ ଶତାଙ୍ଗ ସେଇ ସତଭାର ସୁବର୍ଣ୍ଣ, ଏ ଦେଖୁନାହାନ୍ତି ସେ କଥା ରହିଲେ, ମେରୁ ସୁବର୍ଣ୍ଣ ଦାନମ ସତଭାର ସୁବର୍ଣ୍ଣ ଗୋ କୋଟି କନ୍ୟା ଦାନମ, କୋଟି ଗୋମାତା ଏଠି କହିଲେ ଗୋ କୋଟି ଦାନମ, ପୁଣି ସେଠି ତ ପଦାର୍ଥ ସେଇଟା ରହିଛନ୍ତି କନ୍ୟାଦାନ, କନ୍ୟାଦାନୀ ବହୁତ ବଡ଼ ଦାନ, ଆମର ତ ତା ବିଷୟରେ ଜ୍ଞାନ ନାହିଁ କାରଣ ସେ ଅନୁଭବ କାହାର ନାହିଁ, କିନ୍ତୁ କନ୍ୟାଦାନଟା ହେଉଛି ବହୁତ ବଡ଼ ପୁଣ୍ୟ। କାହିଁକି ଜାଣିଛନ୍ତି, ଶାସ୍ତ୍ରଟା ଅଛି, କାହିଁକି ପୁଣ୍ୟ, ଗୃହସ୍ଥମାନେ ସେମାନେ ପୁଣ୍ୟ ଅର୍ଜନ କରନ୍ତି କନ୍ୟାଦାନ କରିକି। ପୂର୍ବରୁ ସେୟା ଥିଲା, ମୁଁ ଶୁଣିଛି ଆମର ପୂର୍ବାଶ୍ରମ କଥା କହୁଛି, ବଂଶଧରମାନଙ୍କର କଥା ଶୁଣିଛି, ସେମାନେ କୁହନ୍ତି ପରିବାର ଭିତରେ ଯଦି କନ୍ୟା ଯଦି ନାହିଁ ସେମାନେ ବିଚାର କରନ୍ତି ଆମ ଗୃହସ୍ଥ ଜୀବନକୁ ଧିକ,
କନ୍ୟା ଗୋଟେ ନାହିଁ ଆମକୁ, କାହିଁକି ନା କନ୍ୟା ଦାନ କରିପାରିବୁନି, ଫଳଟା ପାଇବୁନି, ପୁଣ୍ୟ ମିଳିବନି ଆମକୁ। ଆଚ୍ଛା କନ୍ୟା ଦାନ କଲେ କ'ଣ ଏମିତି ପୁଣ୍ୟ ଅଛି? କ'ଣ ପୁଣ୍ୟ ଅଛି ଆମ ପାଇଁ? ଏଇଟା ଆବଶ୍ୟକ ନାହିଁ, ବାବାଜୀ ମାନଙ୍କ ପାଇଁ ଦରକାର ନାହିଁ, କିନ୍ତୁ ଏଇଟା ବୁଝିବା ଆବଶ୍ୟକ। ନାମର ମହିମାଟା ଆମେ କ'ଣ କୀର୍ତ୍ତନ କରୁଛେ ନା, ସେଇଟା କାହାର ଭଜନ ପ୍ରଭୁ? ସତ ଭାର ସୁବର୍ଣ୍ଣଙ୍କୁ କୋଟି କନ୍ୟା ଦାନ କାହାର ରଚନା? କାହାର ମଦନ ଭୋଜନ ଦ୍ୱିଜ ହରିଦାସ, ଦ୍ୱିଜ ହରିଦାସ ହଁ, ସେ ଆଚାର୍ଯ୍ୟ ଯେଉଁ ରଚନା କରିଛନ୍ତି ତାର କିଛି ଗୋଟେ ମହତ୍ତ୍ଵ ଅଛି ନା। କନ୍ୟାଦାନ ମହିମାଟା କ'ଣ? କାରଣ ସେମାନେ ଯେଉଁ କନ୍ୟାଦାନ କରନ୍ତି ଗୃହସ୍ଥମାନେ, କନ୍ୟାଦାନ କଲେ କ'ଣ ହୁଏ? କନ୍ୟା ଯାହାକୁ ଦାନ କରିବେ ସେ ଯାହା ଘରକୁ ଯିବ, ଜଣଙ୍କର ପତ୍ନୀ ହେଇକି ତ ଯିବ, ସେ ଘରର ତ ବୋହୂ ହେଇକି ଗଲା, କିନ୍ତୁ ଯାହା ପାଖରେ ରହିଲା ତାର ତ ପତ୍ନୀ ଧର୍ମପତ୍ନୀ ହେଇକି ରହିଲା, ଅର୍ଦ୍ଧାଙ୍ଗିନୀ ହେଇ ରହିଲା, ତ ତାକୁ ଧର୍ମ କାର୍ଯ୍ୟରେ ସେ ସାହାଯ୍ୟ କରିବ। ଧର୍ମ କାର୍ଯ୍ୟରେ ସାହାଯ୍ୟ କରି ତାକୁ ଭଗବାନଙ୍କ ଧାମକୁ ପଠାଇବା ପାଇଁ ସେ କ'ଣ ହବ? ସହାୟିକା ହବ। ତ ଗୋଟେ ବ୍ୟକ୍ତିକୁ ଭଗବାନଙ୍କ ଧାମକୁ ପଠାଇବା ପାଇଁ ଜଣଙ୍କର କନ୍ୟା ତାର ସହାୟିକା ହେଲେ ସେ ପୁଣ୍ୟଟା ପିତାମାତାଙ୍କୁ ମିଳିବ କି ନାହିଁ? କନ୍ୟାଟା ଦାନ କରିଛନ୍ତି ନା, ସେଥିପାଇଁ ଗୃହସ୍ଥମାନେ ତାଙ୍କର କନ୍ୟାଙ୍କୁ କ'ଣ କରନ୍ତି? ସୁନ୍ଦର ଶିକ୍ଷା ଦିଅନ୍ତି, ସୁନ୍ଦର ସବୁ ଆଚରଣ ଶିକ୍ଷା ଦିଅନ୍ତି, ଭକ୍ତିର ଶିକ୍ଷା ଦିଅନ୍ତି, କେମିତି ଯାଇକି ଶାଶୁ ଶ୍ୱଶୁରଙ୍କ ସେବା କରିବ, କେମିତି ସ୍ୱାମୀଙ୍କ ସେବା କରିବ, କେମିତି ଭକ୍ତି କାର୍ଯ୍ୟ କରିବ, ଭକ୍ତି ମାର୍ଗରେ କେମିତି ସାହାଯ୍ୟ କରିବ, ଏସବୁ ଶିକ୍ଷା ଦିଅନ୍ତି। ଆଉ ତାର ଫଳ ସିଏ ବି ପାଇଯାଏ, ସ୍ୱାମୀ ଯେଉଁ ଫଳ ପାଇବେ ଅର୍ଦ୍ଧାଙ୍ଗିନୀ ବା ଅର୍ଦ୍ଧକ ଫଳ ତାଙ୍କ ପାଇଁ ବି ନିଶ୍ଚିତ ରଖାହେଇଛି ବ୍ୟବସ୍ଥାଟା ସେୟା, ହଁ ଜୀବନ ସୁଗମ ହବ ନିଶ୍ଚିତ। ତ ସେଇଭଳି କୋଟି କନ୍ୟାଦାନ, କୋଟି ଗୋଦାନ, ଶତଭାର ସୁବର୍ଣ୍ଣ ଗୋ କୋଟି କନ୍ୟାଦାନ, ତଥାପି ନା ହଏ କୃଷ୍ଣ ନାମର ସମାନ, କୃଷ୍ଣ ନାମ ସହିତ ସମାନ ହବନି, ଏଥିପାଇଁ କହୁଛନ୍ତି ବିଲକ୍ଷଣ। ତ ଏଇଟା ବୁଝିପାରିବ ଜଣେ, ଆମେ ଖାଲି କହୁଛେ କିନ୍ତୁ ଗୁରୁଙ୍କ କୃପା ହେଲେ ଏଇଟା ବୁଝିପାରିବେ। ସେଥିପାଇଁ ଏଠି ଭକ୍ତି ଠାକୁର ସେଥିପାଇଁ କହିଲେ ସାଧନ ଦଶାଏ ଏଇ ବିଲକ୍ଷଣ ଜ୍ଞାନ ଗୁରୁ କୃପା ହୋଇତେ ହୟ ବେଦର ପ୍ରମାଣ। ବେଦର ପ୍ରମାଣ ଏଇଟା ଯେଉଁ ଗୋ କୋଟି କନ୍ୟାଦାନ, ଶତଭାର ସୁବର୍ଣ୍ଣ ଗୋ କୋଟି କନ୍ୟାଦାନ, ଏଇଟା ନାମ ସହିତ ସମାନ ନୁହେଁ, ଏଇଟା ବେଦର ପ୍ରମାଣ ଶ୍ଳୋକ ରହିଲା। କିନ୍ତୁ ଏଇଟା ଆମେ ଆମେ ସିନା କୀର୍ତ୍ତନ କରୁଛେ, କିନ୍ତୁ ସାଧନ ଦଶାରେ ବି ଏଇଟା ବୁଝି ହବ ଗୁରୁଙ୍କ କୃପା ହେଲେ। କିନ୍ତୁ ଅଲଗା ସାଧନ ଗୁଡ଼ାକ ଭଗବାନଙ୍କର ଭକ୍ତି ନାମ ବ୍ୟତୀତ ଅଲଗା ଯେଉଁ ସାଧନ ଅଛି ଏଇଟା ବୁଝି ହବନି। କାହିଁକି? କାରଣ ସେ ସାଧନ ପ୍ରତି ଗୁରୁଙ୍କ କୃପା କ'ଣ ଆସିବ ନା? ଆଉ ଗୁରୁ କ'ଣ ସେ ସାଧନ ପ୍ରତି କ'ଣ, ଯେ ସେ ସାଧନ ବ୍ରତି ତା ପ୍ରତି କ'ଣ କ'ଣ କୃପାଟା କରିବ କହୁନାହାନ୍ତି? ଯେ ପୁରୋହିତମାନେ କର୍ମକାଣ୍ଡ ଯେଉଁମାନେ କରନ୍ତି, ପୁରୋହିତମାନେ ଯାଇକି ଯାହା କର୍ମକାଣ୍ଡ କରନ୍ତି, ଆପଣ ପୁରୋହିତ ଆପଣ ଯାଇକି ଜଣେ ଯଜମାନ ପାଇଁ କିଛି ଗୋଟେ କର୍ମ କରିବେ, ଯଜମାନ ମଙ୍ଗଳ ପାଇଁ କର୍ମ କଲେ, ଆଗରୁ ସବୁ ଥିଲା ବିଧି ସେୟା, ଆଜିକାଲି ତ କ'ଣ କୁହାଯିବ, ଯଜମାନ ପାଇଁ ଯେଉଁ ମଙ୍ଗଳ କାର୍ଯ୍ୟ ମାଙ୍ଗଳିକ କାର୍ଯ୍ୟଟା କରାଯାଉଛି, ଅନୁଷ୍ଠାନଟା କରାଯାଉଛି, ସେଇଟା ପୁରୋହିତମାନେ ଏଇଭଳି ଶକ୍ତିଶାଳୀ ଥିଲେ ସେମାନେ ଦେବତାମାନଙ୍କୁ ଆହ୍ୱାନ କରିପାରୁଥିଲେ। ଦେବତାମାନେ ଆହ୍ୱାନ କ'ଣ, ଆହ୍ୱାନ ହେଲା ପରେ ସେମାନେ ଆସୁଥିଲେ, ଆସିକି ଯେଉଁ ହବି କ'ଣ ଯଜ୍ଞର ଯେଉଁ ଭାଗଟାକୁ ସେମାନେ ଗ୍ରହଣ କରୁଥିଲେ, ସ୍ୱୀକାର କରୁଥିଲେ, ନେଉଥିଲେ, ଏବଂ ନେଲା ପରେ ପୁରୋହିତ କ'ଣ କରୁଥିଲେ, ଯଜମାନ ପାଇଁ ଦେବତାଙ୍କ ପାଖରେ ନିବେଦନ କରୁଥିଲେ, ଏଇ ବ୍ୟକ୍ତିର ଆପଣ ଏଇ କଲ୍ୟାଣ କରନ୍ତୁ, ନିବେଦନ କରୁଥିଲେ। ଆଜିକାଲି ଏଇଟା କେତେ ହେଉଛି ମୁଁ ଜାଣିନି, ହେଉଛି କି ନା ଆପଣ ବିଚାର କରିନେବେ। ତ ସେଇ ସ୍ଥିତିରେ ଆଚ୍ଛା ସେଇଟା ପୁରୋହିତ କେବଳ ଜାଣିବ, କିନ୍ତୁ ସାଧନ କଲେ ସେ ବ୍ୟକ୍ତିର ସେଇଟା କ'ଣ ଉପଲବ୍ଧି ହବ ନା? ତାକୁ କ'ଣ ପୁରୋହିତ କ'ଣ ସେଇ କୃପାଟା ଦେବେ ନା, ତୁ ଏଇଟା ଉପଲବ୍ଧି କର, କେମିତି ତୋତେ କୃପାଟା କ'ଣ ମିଳୁଛି, ଫଳଟା କେମିତି ମିଳୁଛି, ତୁ ଉପଲବ୍ଧି କର, ଏଇଟା କ'ଣ ତାକୁ ଜଣେଇବେ ନା? ସେ ଫଳଟା ସିଏ ପାଇବନି। କିନ୍ତୁ ଭକ୍ତିର ଫଳ ଅଲଗା ସ୍ୱତନ୍ତ୍ର, ନାମର ଫଳଟା ହେଉଛି ସ୍ୱତନ୍ତ୍ର। ସେଥି ନାମ ଯିଏ ସୁଷ୍ଠୁ ଭାବେ କରୁଛି, ଶୃଙ୍ଖଳିତ ଭାବେ କରୁଛି, ଗୁରୁକୃଷ୍ଣ ପାଖରେ ମନ ଲଗେଇ କରୁଛି, ଗୁରୁକୃଷ୍ଣଙ୍କ କୃପା ହେଲେ ନାମ ପ୍ରତି ନାମରେ ଶୁଣିଥିଲେ ନା, ପୂର୍ଣ୍ଣାମୃତ ଆସ୍ୱାଦନମ କେଉଁଠି, ପ୍ରତିପଦଂ ପ୍ରତିପଦଂ ପୂର୍ଣ୍ଣାମୃତ ଆସ୍ୱାଦନମ, ଏଇଟା ଅନୁଭବର ବିଷୟ। ଏଇଠି ସେ କଥା କହୁଛନ୍ତି ଅନ୍ୟ ଶୁଭକର୍ମ ହେତେ ଅତି ବିଲକ୍ଷଣ, ନାମେ ସ୍ୱରୂପ ହେ ଅପୂର୍ବ ଲକ୍ଷଣ, ସାଧନ ଦଶାଏ ଏଇ ବିଲକ୍ଷଣ ଜ୍ଞାନ ଗୁରୁ କୃପା ହୈତେ ହୟ ବେଦର ପ୍ରମାଣ। ଏଇ ବେଦର ପ୍ରମାଣ ଗୁରୁଙ୍କ କୃପା ହେଲେ ଏଇଟା ବୁଝିପାରିବି। ଦେଖୁନାହାନ୍ତି ସେଭଳି ଉପଲବ୍ଧି କରୁଥିଲେ ନା ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦ, ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ, ସେ ଉପଲବ୍ଧି କରୁଥିଲେ ନା, ଭଗବାନଙ୍କ ନାମ କରୁଥିଲେ ସବୁ ସମୟରେ, କିନ୍ତୁ ତାଙ୍କର ଉପଲବ୍ଧି ଥିଲା କ'ଣ? ଉପଲବ୍ଧି ଥିଲା ଏ ଭଗବାନଙ୍କୁ ସର୍ବତ୍ର ଦେଖୁଥିଲେ।
जय श्री श्री गौरनिताय श्री श्री कृष्ण बलराम श्री श्री जगन्नाथ बलदेव सुभद्रा महारानी की जय। भक्त श्रेष्ठ प्रहलाद महाराज साधन दशरे से उपलब्धि करि पड़ते नाम करते भगवान को सब समय सब जगह से उपलब्धि करते हिरण्यकशिपु जहाँ प्रश्न पचारे हिरण्यकशिपु पचारे कि आप तो शुणन से प्रसंग हिरण्यकशिपु पचारे तू एत निर्भीक केमी हो तते एत शक्ति कौटू मिलूँ किए तत से शक्ति हिरण्यकशिपु प्रहलाद कौन कहते आपण को जी शक्ति मत सी शक्ति आपण जहाँ शक्ति शक्तिशाली मुझे शक्ति पाँची कृपा ये कहवा तात्पर्य ये जो उपलब्धिटा प्रहलाद होता हिरण्यकशिपु कहीं होता हिरण्यकशिपु कौन साधन कर नाला कि साधन दशा दुई जन जाक ना प्रहलाद साधन भी था हिरण्यकशिपु भी साधन था अच्छा प्रहलाद साधन अपेक्षा हिरण्यकशिपु साधन तो आहरी कष्टर था चित्र देना प्रभुपाद पूरा हाथ उठे हिरण्यकशिपु अग्निशिखा बाहर देहर अग्निशिखा बाहर पूरा उठी जा शिखा हाँ एक गोटे पूरा आंगुठे ठिया ताल देखो साधन दशा केत कष्ट पूरा काठिकर पाठ केते कष्टर साधन सी करते साधन तो बहुत कष्ट कि उपलब्धि थी कि से साधन फलटा मध्य उपलब्धि नाला ब्रह्मा आसी कहला देलापर सी बुझे हाँ यहाँ मिलला कि साधन दशार कौन सी भावी ना से फल किसी उपलब्धि थी ना ना कि भक्तर देखते साधन दशार यहाँ उपलब्धि हो जाए कमी केवल गोटे पॉइंट रही गोटे सूत्र रही कौन गुरु कृपा गुरु कृपा होते आ प्रहलाद गुरु कृपा थी ना कह कृपा थी नारद मुनि से सप्तम स्कंद कौन कह जाए क्यों तत्व सप्तम स्कंद सप्तम स्कंद क्यों तत्व दसटा तत्व जो रही ना अंग कथा कह जाऊनि भागवत जो दसटा तत्व रही अत्र सर्ग विसर्गस्थ स्थान पोषण मत मनंत्र ईशान कथा निरोध मुक्ति आश्रय सप्तम स्कंद कौन पोषण पोषण षष्ठ स्कंद सप्तम स्कंद हूँ उति वासना शुभ वासना आसे साधु कृपार महत् कृपारे शुभ वासना आसे महत् कृपा नहले अशुभ वासना आसे प्रहलाद शुभ वासना आसला ये उपलब्धि होता प्रति मुहूर्त कहीं गुरु कृपा साधु प्रसन्न अच्छा महत् प्रसन्न अच्छा नारद मुनि प्रसन्न थे आ हिरण्यकशिपु उपर प्रसन्न किए न थे कहीं उत्पाद करुला अपराध करुला से बहुत उत्पाद करुला कह रहे कृपा ना साधन रही बहुत कष्ट साधन कर जमी एका भाई साधन हिरण्यकशिपु जमी कर देखो साधन दशार पुणी उपलब्धि विषय मन पड़ा हटात साधन दशार उपलब्धि विषय हिरण्यकशिपु जमी साधन कर ठीक से भाई साधन कर जड़े किए समान साधन प्राय समान साधन किए जानते दशरथनाकर दशरथनाकर से भाई साधन हिरण्यकशिपुर स्वर जमी नष्ट दशरथनाकर स्वर से नष्ट हिरण्यकशिपु जमी पुनः कौन पुनः स्वर दिगला द्वितीय बार स्वर से प्राप्त हेले दशरथनाकर सेमती पुणी द्वितीय थर स्वर पाइले हिरण्यकशिपु को जी स्वर दे दशरथनाकर को सी हिं स्वर दे ब्रह्माजी देखते उभय साधन कर साधन दशार हिरण्यकशिपु बुझी पाने कि दशरथनाकर बुझी पाते से साधन दशार अंतर शुद्ध वाल्मीकि ब्रह्माजी आसते दुई जन जाक सामान कृपा करदि बाल्मीकि कथा भागवत नहाँ ओला शास्त्र अच्छा कि निज कमंडल जल सिंचन कर स्वर दे साधन दशा एक कथा कह साधन दशा ये विलक्षण ज्ञान गुरु कृपा होते हैं वेदर प्रमाण ये हूँ भक्ति ये हूँ नाम तेणु नाम सबुठ ऊर्ध स्थित नाम सहित कहीं तुलनीय नुहति कौन सी पुण्यकर्म नाम सहित तुलनीय नुहति तेणु जी नाम करते बड़े बड़ पुण्य अर्जन करण्य तो कह भक्ति भक्ति पुण्यकर्म सहित तुलनीय नुह कि तुलना कराए जी नाम कर स्थित क्योंकि
କିନ୍ତୁ କଳିଯୁଗର ଏଇଭଳି ଦୁର୍ଦ୍ଦଶାଗ୍ରସ୍ତ ଯୁଗ, ଯୁଗ ତ ଠିକ୍ ଅଛି, ଲୋକମାନଙ୍କର ଅବସ୍ଥା ଏଇଭଳି ଦୁର୍ଦ୍ଦଶାଗ୍ରସ୍ତ, ନାମ କରୁନାହାନ୍ତି, ଭକ୍ତି ମାର୍ଗକୁ ଆସିଲା ପରନ୍ତି ଆମର ନାମର ଅନୁରାଗ ଆସୁନି, ଆମେ ଏଭଳି ଦୁର୍ଦ୍ଦଶାଗ୍ରସ୍ତ, ଆମର ଅପରାଧ ବଶତଃ ନାମରେ ମତି ଆସୁନି, ସାଧାରଣ ଲୋକ ନାମର ମହିମା ଜାଣିନାହାନ୍ତି, ନାମ ପ୍ରତି ସେମାନଙ୍କର ମନୋବଳ ଆସୁନି, କିନ୍ତୁ ଭଗବାନ କୃପା କରିକି ନାମକୁ ଦେଇଛନ୍ତି, ତେଣୁ ଇଏ ହେଲା ଅଷ୍ଟମ ଅପରାଧ। ଆଚ୍ଛା, ଏହାର ନିରାକରଣ ଯଦି କିଏ ତୁଳନା କରୁଛି ଶୁଭକର୍ମ ଅଲଗା ଶୁଭକର୍ମ ସହିତ ଭଗବାନଙ୍କ ନାମକୁ ଯଦି କିଏ ତୁଳନା କରିଛି ତାର ପ୍ରତିକାର କ'ଣ? ପ୍ରତିକାର ହି ଭକ୍ତି ଠାକୁର କହୁଛନ୍ତି, ଯେମିତି ହରିଦାସ ଠାକୁର ଏଇ ଭାବନାରେ ସିଏ ପ୍ରତିକାର ପାଇଁ ସିଏ କ'ଣ ଅନୁତାପ କରୁଥିଲେ, ପଶ୍ଚାତାପ କରୁଥିଲେ, କ'ଣ କରିବେ ନା ବୈଷ୍ଣବଙ୍କ ନିକଟକୁ ଯାଇ ନାମତତ୍ଵ ବିଷୟରେ ଭଲ ଭାବେ ଜିଜ୍ଞାସା କରିବେ, ନାମତତ୍ଵ ବିଷୟରେ ବୁଝିବେ ଏବଂ ଠିକ୍ ଭାବେ ଜପ କରିବେ ଏବଂ ଭଗବାନ ପାଖରେ ବିଶେଷ କରି ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ନିବେଦନ କରିବେ, ପ୍ରାର୍ଥନା କରିବେ, ହେ ମହାପ୍ରଭୁ ମୋର ଚେତନା ସମ୍ପୂର୍ଣ୍ଣ ରୂପେ ଭୌତିକ ସ୍ତରର ଅଟେ, ତେଣୁ ଯଦିଓ ମୁଁ ନାମ କରୁଛି କିନ୍ତୁ ଅଭାଗା ହତଭାଗା ହେତୁ ନାମ ଯେ ଚିନ୍ତାମଣି ଏଟାକୁ ଉପଲବ୍ଧି କରିପାରୁନି। ନାମ କରିବା ସମୟରେ ଏଭଳି ପ୍ରାର୍ଥନା କରିବି, ତେଣୁ ଆପଣଙ୍କ ନିକଟରେ ମୁଁ ବିନୀତ ପ୍ରାର୍ଥନା କରୁଛି, ଆପଣ ନାମ ପ୍ରଭୁ ରୂପେ ମୋ ଜିହ୍ୱାରେ ସର୍ବଦା ନୃତ୍ୟ କରନ୍ତୁ ଏବଂ ମୋତେ ନାମାମୃତ ଆସ୍ୱାଦନ କରାନ୍ତୁ। ଏଇଭଳି ଭଗବାନ ପାଖରେ ପ୍ରାର୍ଥନା କରିବା। ଆପଣ ହେଉଛନ୍ତି ପତିତ ପାବନ, ମୁଁ ହେଉଛି ପତିତ, ଜୟ ଶ୍ରୀ ଶ୍ରୀ ଗୌର୍ଣ୍ଣିତା, ଶ୍ରୀ ଶ୍ରୀ କୃଷ୍ଣ ବରମ, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ। ତେଣୁ ଭଗବାନ ପାଖରେ ଏଭଳି ପ୍ରାର୍ଥନା କରି ଆପଣ ପତିତ ପାବନ, ମୁଁ ହେଉଛି ପତିତ, ତେଣୁ ମୁଁ ନାମକୁ ବୁଝିପାରିନଥିଲି, ନାମକୁ ଅଲଗା କର୍ମ ସହିତ ସମାନ ବିଚାର କରିଦେଇଥିଲି, ତେଣୁ ଆପଣ ମୋତେ କ୍ଷମା କରନ୍ତୁ, କୃପା କରନ୍ତୁ। ଏଇଭଳି ଚିନ୍ତନ କରିକି ଭଗବାନ ପାଖରେ ନିବେଦନ କରିବେ, ପ୍ରାର୍ଥନା କରିବେ, ପ୍ରାର୍ଥନା କରି ଅନୁତାପ କରି ଭଗବାନଙ୍କ ନାମ ଯେତେବେଳେ ନିରନ୍ତର ଆମେ କରିବା, ଏଇ ଅପରାଧରେ ଆମେ ନିଜକୁ ମୁକ୍ତ କରିପାରିବା। ଏ ହେଉଛି ହରିଦାସ ଠାକୁରଙ୍କର ଏ ହେଉଛି ଭାବନା, ହରିଦାସ ଠାକୁର ଏଭଳି ଚିନ୍ତନ କରୁଥିଲେ। ତ ଭକ୍ତମାନେ ତ ପ୍ରାୟ କେହି ନାମକୁ କୌଣସି ପୁଣ୍ୟକର୍ମ ସହିତ ତୁଳନା କରନ୍ତି ନା, କିନ୍ତୁ ଅଲଗା ଜଡ଼କର୍ମ ସହିତ ବେଳେବେଳେ ଭାବନା ଆସିଯାଏ, ମାନେ ଭାବନା ଆସିଯାଏ ଏଇଥିପାଇଁ ଅଲଗା ଜଡ଼କର୍ମ ଯୋଗ ଫୋଗ ଏଗୁଡ଼ାକୁ ଆମେ କ'ଣ ନାମଠୁ କ'ଣ ଶ୍ରେଷ୍ଠ ବୋଲି ବିଚାର କରିଦେଉଛେ, ନାମରେ ସବୁ ରହିଛନ୍ତି, ନାମ କରିବା ସମୟରେ ଅଲଗା କୌଣସି ଜିନିଷ ସେଥି ଆମେ ସେଦିନ ସେ ଶ୍ଳୋକ ଶୁଣିଥିଲେ, ଅଧା ଶୁଣିକି ସେ ଶ୍ଳୋକ ରଖିଦେଇଥିଲେ, ସେଦିନ ଆମେ ଗୋଟେ ଶ୍ଳୋକ ଶୁଣିନଥିଲେ, ସତଂ ବିହାୟ ଭକ୍ତବ୍ୟଂ, ସତଂ ବିହାୟ ଭକ୍ତବ୍ୟଂ ସହସ୍ରମ ସ୍ନାନ ମାସରେ ଲକ୍ଷ୍ୟ ବିହାୟ ଦାତବ୍ୟଂ କୋଟିଂ ତ୍ୟକ୍ତା ହରିଂ ଭଜେତ, ସେଦିନ ସେ ଶ୍ଳୋକ ଶୁଣିଥିଲେ। ତେଣୁ ଅଲଗା କର୍ମକୁ ଯେମିତି ଜଣେ କ'ଣ ବହୁତ ସଚେତନ ହେଇକି କରୁଛି, ଅଲଗା କର୍ମ ଭିତରେ ରହିଲା ସତଂ ବିହାୟ ଭକ୍ତବ୍ୟଂ, ଭୋଜନ ଶହେ କାମ ଥିଲେ ମଧ୍ୟ ଶହେ କାମକୁ ଛାଡ଼ିକି ଆଗେ ଭୋଜନ କରିନେଉଛି, ନହେଲେ ଶରୀର ବିଗିଡ଼ିଯିବ। ସହସ୍ରମ ସ୍ନାନ ମାଚରେ, ସହସ୍ର କାମ ଥିଲେ ମଧ୍ୟ ତାକୁ ବାଦ ଦେଇକି ବରଂ ସେ ସ୍ନାନ କରିନେଉଛି, କାହିଁକି ନା ସ୍ନାନ କଲେ ସେ ତ୍ରିସନ୍ଧ୍ୟା କରିବ, ଗାୟତ୍ରୀ କରିବ, ଉପଯୁକ୍ତ ସମୟରେ ସ୍ନାନ କରିଯାଉଛି। ଲକ୍ଷେ ଲକ୍ଷ ଲକ୍ଷେ କାମ ଥିଲେ ବି କ'ଣ କରିବ, ଲକ୍ଷେ କାମ ଥିଲେ ମଧ୍ୟ ତାକୁ ଛାଡ଼ିକି କ'ଣ କରିଯାଉଛି, ଦାନ କରିଯାଉଛି ନା, ସେ ଦାନ ଯେଉଁ ଉପଯୁକ୍ତ, ଏଇ ଯେଉଁ ଯେମିତି ଶୁଣିଲେ ଗ୍ରହଣ ସୂର୍ଯ୍ୟପରାଗ, ଉପଯୁକ୍ତ ତିଥି, ଉପଯୁକ୍ତ ନକ୍ଷତ୍ର, ଦାନ ତ ସବୁ ସମୟରେ କରାଯାଇପାରେ, ଯଦି କୌଣସି ଉପଯୁକ୍ତ ତିଥି ପଡ଼ିଛି ସେ ସମୟ ଯଦି ଦାନର ସୁଯୋଗ ଅଛି, ଦାନ କରିବା ପାଇଁ ସୁଯୋଗ ଅଛି, ସେ ସମୟ ଦାନ ଦେବା ଉଚିତ, ଲକ୍ଷେ କାମ ଥିଲେ ବି ଛାଡ଼ ଦେବା ଉଚିତ, ଛାଡ଼ି ଦାନ କରିବି। ଆଉ ଭଗବାନ ପାଇଁ ତ ସବୁ ସମୟରେ ଦାନ କରାଯାଇପାରେ, ଏବଂ ଶେଷରେ କହୁଛନ୍ତି କୋଟିଂ ତ୍ୟକ୍ତ ହରିଂ ଭଜେତ, କୋଟିଏ କାମ ଥିଲେ ମଧ୍ୟ ତାକୁ ଛାଡ଼ି କ'ଣ କରିବେ, ହରିଭଜନ କରିବେ, କୋଟିଏ କାମ ଥିଲେ ମଧ୍ୟ ପଛରେ ପକେଇ ହରିଭଜନ କରିବେ। ସେଥିପାଇଁ ପ୍ରଭୁପାଦ କୁହନ୍ତି ସକାଳୁ ସକାଳୁ ଆଗେ ନାମ ହରିନାମ, ତାପରେ ଅଲଗା କାମ, ଆଗେ ହରିନାମ, ଯାହାର ସେବା ଅଛି ସେଟା ଅଲଗା କଥା। ଆଶ୍ରମ ମାସରେ ଯେଉଁମାନେ
ମଠବାସ କରୁଛନ୍ତି, ଆଶ୍ରମବାସ କରୁଛନ୍ତି, ଯାହାର ସେବା ରହିଛି, ଠାକୁରଙ୍କ ସେବା କିଏ କରୁଛି, କିଏ ଅର୍ଚ୍ଚନ କରୁଛି, କିଏ ରୋଷେଇ କରୁଛି, ସେମାନଙ୍କ ସ୍ଥିତି ଅଲଗା। ସେମାନେ ତ ଆଉ ସେ କାମ ଛାଡ଼ି ତ ନାମ କରିବେନି, କାରଣ ସେଇଟା ତ ସାଧାରଣ କାମ ନୁହେଁ, ସେଇଟା ଭଗବାନଙ୍କ ସେବା। ନଚେତ ଭଗବାନଙ୍କ ନାମକୁ ଆଗେ କରିନେବା ଉଚିତ। ଗୃହସ୍ଥମାନଙ୍କ ପାଇଁ ବି ଏଇଟା ବହୁତ ବଡ଼ ଶିକ୍ଷା। ଆମର ଯେତେ କାମ ଅଛି ସବୁ କାମ ଅଲଗା ସମୟରେ କରିପାରିକି ନାମଟାକୁ ଆଗେ କରିନେବା ଉଚିତ। ସକାଳେ ଯଦି ନାମଟା ଠିକ୍ କରିଦେଇଛନ୍ତି ତାହେଲେ କମସେ କମ୍ ଟିକେ ରିଲାକ୍ସ, ନଚେତ ସେଇଟା ଗୋଟେ ବୋଝ ଭଳି ରହିବ। ରାତି ପର୍ଯ୍ୟନ୍ତ ଖାଲି ସେ ମାଳାଟା ଖାଲି ଧରିଥିବେ, ସରୁ ନଥିବ ଜମା। ସରୁମାଳା ସମସ୍ତଙ୍କ ପାଇଁ, ଗୃହସ୍ଥମାନଙ୍କ ପାଇଁ କ'ଣ, ବ୍ରହ୍ମଚାରୀମାନଙ୍କ ପାଇଁ। ନାମ ଯଦି ସକାଳୁ ଯଦି ନ ସାରିଥିବେ, ଦିନସାରା ଖାଲି ମାଳାଟା ଧରିଥିବେ ହାତରେ, ସେ ଖାଲି ଗଡ଼ୁଥିବ ସିନା, କିନ୍ତୁ ଆଉ ସରୁମାଳା କମ୍ପ୍ଲିଟ୍ ଖାଲି ଗୋଟେ ବୋଝ ଭଳିଆ ତ ଲାଗିବ। ଆଉ ସକାଳୁ ସାରି ଦିଅନ୍ତୁ, ସେଦିନ ଆମର ପ୍ରଭୁ କହୁଥିଲେ ରାଧାନନ୍ଦ ପ୍ରଭୁ, ସକାଳୁ ଯଦି ନାମ ଠିକ୍ ସରିବେ ତାହେଲେ ସେଇଟା ହେଉଛି ଫିଷ୍ଟ, ନାମର ଫିଷ୍ଟ ଆସ୍ୱାଦନ ସେଇଟା ପ୍ରକୃତରେ। ସେଥିପାଇଁ ଲକ୍ଷ୍ୟ ସରି କୋଟିଂ ତ୍ୟକ୍ତ ହରିଂ ଭଜେ, ଗୋଟିଏ କାମ ଥିଲେ ମଧ୍ୟ ଛାଡ଼ିକି ହରିଭଜନ କରିବା ଉଚିତ। ଷୋଳମାଳା ଷୋଳମାଳା କମସେ କମ୍ ଆମ ପାଇଁ ଯେଉଁ ନିର୍ବନ୍ଧ ନାମ ଦିଆଯାଇଛି, ନିର୍ବନ୍ଧ ନାମଟାକୁ ଆଗେ ସାରିବା ଉଚିତ। ତାପରେ ଅଧିକା ନାମଟା ଆପଣ ଅଲଗା ସମୟରେ କରିପାରନ୍ତି, ମନା ନାହିଁ। ଷୋଳମାଳା ଯଦି ବି ହେଇପାରୁନି, ହବ ତ ନିଶ୍ଚିତ, ହେଇପାରିବନି କାହିଁକି, ଆମର ଶ୍ରୀ ଶ୍ରୀମତ ଶୁଭ ଗୋସ୍ୱାମୀ ମହାରାଜ କୁହନ୍ତି, ଶୁଭ ଗୋସ୍ୱାମୀ ମହାରାଜଙ୍କର ନିର୍ଦ୍ଦେଶ କ'ଣ ଜାଣିଛନ୍ତି, କ'ଣ କହିଲେ, ଶୁଭ ଗୋସ୍ୱାମୀ ମହାରାଜଙ୍କର ନିର୍ଦ୍ଦେଶ ହେଉଛି ମଙ୍ଗଳ ଆରତି ପୂର୍ବରୁ ଷୋଳମାଳା ସାରିବ, ହବନି କାହିଁକି, ହବ, ଜଣେ ସଚେତନ ହେଲେ ହେଇପାରିବ, କିଛି ନାହିଁ, ସମସ୍ତେ ଏଇଟା ଏଇଟା ଆସ୍ୱାଦନ। ଆପଣ କରୁନାହାନ୍ତି, ଆପଣ ଗୋଟେ ଅଭ୍ୟାସରେ ପକାନ୍ତୁ, ଦେଖିବେ ଆପଣ ଅଭ୍ୟାସରେ ପକେଇବେ, ମୁଁ ମଙ୍ଗଳ ଆରତୀ ଆସିବା ପୂର୍ବରୁ ଆଠମାଳା ସାରିକି ଆସିବି, ଜୟ ଶ୍ରୀ ଶ୍ରୀ ବନିତା, ଶ୍ରୀ ଶ୍ରୀ କୃଷ୍ଣ ବଳରାମ, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାତ୍ମା, ପ୍ରଭୁ ସୁଖ ନିଦ୍ରା ଯାଆନ୍ତୁ। ଆମେ ବିଚାର କରିବା ମଙ୍ଗଳ ଆରତୀ ପୂର୍ବରୁ, ମଙ୍ଗଳ ଆରତୀ ଆସିବା ପୂର୍ବରୁ ମୁଁ ଆଠମାଳା ସାରିକି ଆସିବି, କ'ଣ ହବନି, ହବ, ହବନି କାହିଁକି, ଅଭ୍ୟାସ ତ ସବୁ ଜିନିଷଟା ଅଭ୍ୟାସ, ଅଭ୍ୟାସ କଲେ ହବ। ଆମର ଅଭ୍ୟାସ ଏମିତି ହେଇଯାଇଛି, ମଙ୍ଗଳ ଆରତୀ ଟାଇମ୍ ହେଲା ପର୍ଯ୍ୟନ୍ତ ହଁ ଯିବା, ଏବେ ଯାଉ ଯିବା, ଶଙ୍ଖ ବାଜିଛି, ହଁ ପ୍ରଥମ ଶଙ୍ଖ ବାଜିଛି, ଶେଷ ଶଙ୍ଖ ତ ବାଜିନି, ଆଉ ଶେଷ ଶଙ୍ଖ ବାଜିବାକୁ ଥିବ ମୁଁ ଯାଇ ପହଞ୍ଚିବିନି କି, ନା ଏଇଟା ଠିକ୍ ନାହିଁ। ମଙ୍ଗଳ ଆରତୀ ଶଙ୍ଖ ବାଜିବା ପୂର୍ବରୁ ଆପଣ ଜାଣିଛନ୍ତି ଆମର ଯେଉଁ ସବୁ ଟ୍ରେନିଂ ଅଛି, କହୁଛି ଆବଶ୍ୟକ ହେଉଛି ବୋଲି କହୁଛି, ଯେଉଁମାନେ ସବୁ ଭକ୍ତିଶାସ୍ତ୍ରୀ କରନ୍ତି, ଭକ୍ତିଶାସ୍ତ୍ରୀ ଭକ୍ତି ବୈଭବ ଯେଉଁ ସବୁ ଆମର ସବୁ କୋର୍ସ ରହିଛି, ଭକ୍ତିର ଉନ୍ନତ କୋର୍ସ ସବୁ ରହିଛି, ଭକ୍ତିଶାସ୍ତ୍ରୀ ଯେଉଁମାନେ କରନ୍ତି ସେମାନେ କ'ଣ ଖାଲି ପାଠ ପଢ଼ନ୍ତି ବୋଲି ଭାବୁଛନ୍ତି ନା କ'ଣ, ସେଠି କ'ଣ ଖାଲି କ'ଣ ପଢ଼ୁଛନ୍ତି ସେଇଟା ଦେଖନ୍ତି ବୋଲି ଭାବୁଛନ୍ତି କି, ନା ସବୁ ଦେଖନ୍ତି, ତାଙ୍କର ଆଟେଣ୍ଡାନ୍ସ ନିଆଯାଏ, ସେ ସବୁ ଆଟେଣ୍ଡାନ୍ସ ନିଆଯାଏ ଡେଲି, ମଙ୍ଗଳ ଆରତୀ କେତେବେଳେ ଆସୁଛନ୍ତି, ଶଙ୍ଖ ବାଜିବା ପୂର୍ବରୁ ଠିଆ ହେଇଥିବାକୁ ପଡ଼ିବ, ଯଦି ଶଙ୍ଖ ବାଜିଗଲା ଆସିକି ମଙ୍ଗଳ ଆରତୀ ଆଟେଣ୍ଡ କରିପାର, କିନ୍ତୁ ମାଇନସ ମାଇନସ ପଏଣ୍ଟ, କ୍ଲାସ୍ ବି ଠିକ୍ ସେୟା, କ୍ଲାସ୍ରେ ରାଧା ମାଧବ ବୋଲା ହେବା ପୂର୍ବରୁ ବସିବାକୁ ପଡ଼ିବ, ଯଦି ବକ୍ତା ଯଦି ରାଧା ମାଧବ ଆରମ୍ଭ କରିଦେଇଛନ୍ତି ତୁମେ ଆସିଲ ଗଲା ଆବସେଣ୍ଟ, ଜାଣିଛନ୍ତି ଏଟା ଏ ନିୟମ ଜାଣିଛନ୍ତି, କହୁଥିଲେ ହଁ ମୁଁ ଶୁଣିଛି, ମୁଁ ଯଦିଓ କରିନି କିନ୍ତୁ ଶୁଣିଛି ସବୁ ଜିନିଷ ଅନୁସନ୍ଧାନ କରି ବୁଝେ, ଯଦି ରାଧା ମାଧବ ବୋଲି ଦେଇଛନ୍ତି ବକ୍ତା ତୁମେ ଯାଇଛ କ୍ଲାସ୍କୁ କିନ୍ତୁ ଆବସେଣ୍ଟ ହେଇଟା ଗଲା, ରାଧା ମାଧବ ବୁଲିବା ପୂର୍ବରୁ ଯିବାକୁ ପଡ଼ିବ, ଜପ ବସିକି କରିବାକୁ ପଡ଼ିବ ବା ନିର୍ଦ୍ଦିଷ୍ଟ ସ୍ଥାନରେ କରିବାକୁ ପଡ଼ିବ, ଏସବୁ ବିଧି ରହିଛି ନା, ସେ ନିୟମ ରହିଛି, ତେଣୁ ଆମେ ସବୁକିଛି ଅଭ୍ୟାସ, ଅଭ୍ୟାସ କଲେ ହବ। ଆମେ ଏଇ ପଏଣ୍ଟରେ ମୁଁ କହୁଥିଲି, ମଙ୍ଗଳ ଆରତୀ ଆସିବା ପୂର୍ବରୁ ଯଦି ଆମେ ଆଠମାଳା ସାରିବା ପାଇଁ ଇଚ୍ଛା କରିବା, ଚାହିଁବା, ହବ, ଅସୁବିଧା କ'ଣ, କିଛି ଅସୁବିଧା ନାହିଁ, ହେଇପାରିବ, ଟିକେ ଜଲ୍ଦି ଉଠିବାକୁ ପଡ଼ିବ, କିନ୍ତୁ ଆମେ ଉଠିପାରୁନୁ, ଉଠିପାରୁନି କାହିଁକି, ଉଠିପାରୁନି କାହିଁକି, ସେଇଟା ଆମ ଉପରେ ରହୁଛି, କାହିଁକି ଜଣେ ଉଠିପାରୁନି, କାରଣ ସେ ରାତିରେ ଲେଟ୍ରେ ଶୋଉଛି, ଲେଟ୍ରେ ଶୋଇଲେ ଉଠିପାରିବନି, ଜଲ୍ଦି ଶୋଉ ନା, ଜଲ୍ଦି ଶୋଇଲେ ଉଠିପାରିବ, ତେବେ ଆମେ ପା ପଢ଼ୁଥିଲେ ଏର୍ଲି ଟୁ ବେଡ୍ ଏର୍ଲି ଟୁ ରାଇଜ୍ ମେକ୍ସ ମ୍ୟାନ୍ ହେଲ୍ଦି ୱେଲ୍ଦି ଆଣ୍ଡ ୱାଇଜ୍, ପଢ଼ୁଥିଲେ ମନେ ଅଛି ନା ନାହିଁ, ଏର୍ଲି ଟୁ ବେଡ୍ ଏର୍ଲି ଟୁ ରାଇଜ୍, ଜଲ୍ଦି ଶୋଇବା ଉଚିତ, ଜଲ୍ଦି ଉଠିବା ଉଚିତ, ଜଲ୍ଦି ଶୋଇକି ଜଲ୍ଦି ଉଠିଲେ ଭଲ, ବିଜ୍ଞାନ ବି କହୁଛି, ବେଦ ବି କହୁଛି। ଆମେ ନାମ ଏ ପଏଣ୍ଟରେ ଆମେ ଆଲୋଚନା କରୁଛେ, ନାମଟା ଏଭଳି କରିବା ଉଚିତ, ସବୁ ଲକ୍ଷ୍ୟ କାମ ଗୋଟିଏ କାମ ଥିଲେ ମଧ୍ୟ ଛାଡ଼ିକି ନାମ କରିବା ଉଚିତ। ତେଣୁ ଆମେ ଭଗବାନ ପାଖରେ ଏଭଳି ପ୍ରାର୍ଥନା କରିବି, ପ୍ରଭୁ ମୋ ଭଳି ପତିତ, ଆପଣ ହେଉଛନ୍ତି ପତିତ ପାବନ,
ଆପଣଙ୍କୁ ମୁଁ ନାମରସର ଭିକ୍ଷା ମାଗୁଛି, ମୋତେ ଆପଣ କୃପା କରନ୍ତୁ। ଅଷ୍ଟମ ନାମ ଅପରାଧ ପାଇଁ ଏଇଟା ହେଉଛି ପ୍ରତିକାର। ଏବଂ ନବମ ନାମ ଅପରାଧ, ନବମ ନାମ ଅପରାଧ କ'ଣ ପ୍ରହଲ୍ଲାଦ? ଅଶ୍ରଦ୍ଧାଳୁ ଲୋକକୁ ହରିନାମ ମହିମା ଶିକ୍ଷା ଦେବା, ଇଏ ଟିକେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଅଶ୍ରଦ୍ଧାଳୁ ଲୋକକୁ ଯଦି ନାମର ଶିକ୍ଷା ଦେବେ, ଏଇଟା ହେଉଛି ଅପରାଧ। ଅଶ୍ରଦ୍ଧାନେ ବିମୁଖୋପି, ଅଶ୍ରଦ୍ଧାନେ ବିମୁଖେପି ଅଶୃଣତି ଯଶ୍ଚ ଉପଦେଶ ଶିବ ନାମାପରାଧ, ଏଇଟା ହେଉଛି ନାମ ଅପରାଧ। ଅଶ୍ରଦ୍ଧାନ ଯାହାର ଶ୍ରଦ୍ଧା ନାହିଁ, ଅଶ୍ରଦ୍ଧାଳୁ ଯାହାର ଶ୍ରଦ୍ଧା ନାହିଁ, ଯିଏ ରୁଚିହୀନ ବ୍ୟକ୍ତି, ତାକୁ ନାମ ଉପଦେଶ ଦେବା, ଏଇଟା ହେଉଛି ଅପରାଧ। କାହିଁକି? ଆଚ୍ଛା, ଉପଦେଶ ଦେଲେ ଅସୁବିଧା କ'ଣ? ଅଶ୍ରଦ୍ଧାଳୁ ଲୋକ, ଆଚ୍ଛା ପ୍ରଶ୍ନ ଆସିଛି, ଆଚ୍ଛା ଶ୍ରଦ୍ଧାଳୁ ଲୋକ ଆମେ ପାଇବା କେଉଁଠି? କ'ଣ ମରା ହେଇଛି କି କାହାର ମସ୍ତକ ଉପରେ, ଇଏ ଶ୍ରଦ୍ଧାଳୁ ବ୍ୟକ୍ତି ବୋଲି? କିଛି ତ ସେମିତି ଛାପ ମରା ହେଇନି ନା, ଆମେ ତ ଚିହ୍ନି ପାରିବାନି ଅଶ୍ରଦ୍ଧାଳୁ କିଏ ଶ୍ରଦ୍ଧାଳୁ କିଏ। ତାହେଲେ କେମିତି ଦେବା ନାମ ଉପଦେଶ? କ'ଣ ତିଲୋଗ୍ରାମରୁ ଅଶ୍ରଦ୍ଧାଳୁ କିଏ ଶ୍ରଦ୍ଧାଳୁ କିଏ କେମିତି ଜାଣିବା? କୁହାଲା ଅଶ୍ରଦ୍ଧାଳୁ ଲୋକକୁ ନାମ ଉପଦେଶ ଦେବନି, ଅପରାଧ ଏଇଟା। ସେମାନଙ୍କୁ ଆମେ ତ ସବୁବେଳେ ନାମ କଥା କହୁଛେ, ବାହାରକୁ ଯାଉଛେ, ସବୁବେଳେ ତ ନାମ ଦଉଛେ, ମାଳି ତ ଦଉଛେ, ହଁ ମାଳି ଦଉଛେ, ତାଙ୍କ ପିଛା ଲାଗୁଛେ। କ'ଣ ଗୋସ୍ୱାମୀ ଇଏ ଆମ ପାଇଁ ବା, ଏଇଟା ଆମ ପାଇଁ ଶିକ୍ଷା। ଅଶ୍ରଦ୍ଧାଳୁ ଲୋକକୁ ନାମର ମହିମା ବେଶୀ ଶିକ୍ଷା ଦେବନି, ସବୁ ଭକ୍ତଙ୍କ ପାଇଁ ଏଇଟା ଶିକ୍ଷା। ହଁ ହଁ, ଅଶ୍ରଦ୍ଧାଳୁ ଲୋକକୁ ଦେଲେ ଉପଦେଶ ଦେଲେ କ'ଣ କ୍ଷତି ହୁଏ ଦେଖନ୍ତୁ। ତାଙ୍କୁ ଯଦି ଉପଦେଶ ଦେବେ, ସେମାନେ ଯେଉଁ ଅନାଦର କରିବେ, ଅନାଦର କଲେ କ'ଣ ହବ? ଗୋଟେ ପ୍ରତିକ୍ରିୟା ହବ, ମାନେ ଅନାଦର ବା ଅନାଦର କରିକି ସେମାନେ କ'ଣ ଗୋଟେ ପ୍ରତିକ୍ରିୟାଶୀଳ ହେବେ। ହ୍ୟାଁ ମୋର ଇଚ୍ଛା ନା, ଗୋଟେ ଖାଲି ଗୋଟେ ଜବରଦସ୍ତ ଖାଲି ଗୋଟେ ମାଳା ଧରି ଦେଉଛନ୍ତି, ତାଙ୍କର ଦେଖୁନା ଇଚ୍ଛା ନଥିବ ଅଶ୍ରଦ୍ଧାଳୁ। ଏବଂ ନାମ ପ୍ରତି ସେମାନେ କ'ଣ କରିବେ? ଅପରାଧ, ଯେହେତୁ କ'ଣ ନା ବିଶ୍ୱାସର ଅଭାବ, ବିଶ୍ୱାସ ଯେହେତୁ ନାହିଁ, ତେଣୁ ନାମ ପ୍ରତି ସେମାନେ ଅଶ୍ରଦ୍ଧା କରିବେ, ଏ କ'ଣ ଅପରାଧ କରି ବସିବେ। ଏଇଟା ମୁଁ କହୁନି, ଏସବୁ ଭକ୍ତିବିନୋଦ ଠାକୁର କହିଛନ୍ତି। ଦେଖନ୍ତୁ ଭକ୍ତିବିନୋଦ ଠାକୁର କ'ଣ କହିଛନ୍ତି, ସେ ପଦକୁ ଗାନ କଲେ ଆପଣ ବୁଝିପାରିବେ। ଶ୍ରଦ୍ଧାହୀନ ଜନ ଯଦି ହରି ନାମ ପାୟ, ଶ୍ରଦ୍ଧାହୀନ ଜନ ଯଦି ହରି ନାମ ପାୟ, ଅବଜ୍ଞା କରିବେ ମାତ୍ର ସର୍ବଶାସ୍ତ୍ରେ ଗାୟ, ଅବଜ୍ଞା କରିବେ ମାତ୍ର ସର୍ବଶାସ୍ତ୍ରେ ଗାୟ, ଶୁକର କେ ଦିଲେ ରତ୍ନ ସେ ଚୂର୍ଣ୍ଣ କରିବେ, ଶୁକର କେ ଦିଲେ ରତ୍ନ ସେ ଚୂର୍ଣ୍ଣ କରିବେ, ବାନର କେ ଦିଲେ ବସ୍ତ୍ର ଛିଣ୍ଡିଆ ଫେରିବେ, କେ ଦିଲେ ବସ୍ତ୍ର ଛିଣ୍ଡିଆ ଫେରିବେ। ଅଶ୍ରଦ୍ଧାଳୁ ଲୋକକୁ ନାମ ଦେଲେ ଏଇଟା ହେଉଛି ଫଳ। ଭକ୍ତିନ ଠାକୁର ତୁଳନା କରି ଦେଖିଲେ ଦେଖୁନାହାନ୍ତି, ଶ୍ରଦ୍ଧାହୀନ ଜନ ଯଦି ହରିନାମ ପାଏ, ଶ୍ରଦ୍ଧା ତାର ନାହିଁ ନା, ଶ୍ରଦ୍ଧାହୀନ ଜନକୁ ଯଦି ହରିନାମ ଆମେ ଦେଇଦେବା, ଅବଜ୍ଞା କରିବେ ମାତ୍ର ସର୍ବଶାସ୍ତ୍ରେ ଗାଏ, ସବୁ ଶାସ୍ତ୍ରରେ କୁହାଉଛି ଯେ ଅବଜ୍ଞା କରିବେ, ତାର ଶ୍ରଦ୍ଧା ନାହିଁ ନା, ଆମେ ତାକୁ ଧରେଇ ଦେଇଛେ। ସେ ଓଲଟା କ'ଣ ଭାବିବେ କହିଲେ? ସେ ଓଲଟା ଆଗେ ଯିଏ ଦେଇଥିବ ତା ଉପରେ ଆଗେ ବିରକ୍ତି ହେବା, ଇଚ୍ଛା ଦେଇ ଦେଇଛନ୍ତି। କ'ଣ ତିଲରାମରୁ କେତେ ମାଳା ଦିଆ ହେଇଛି ଆମର, ବାବାଙ୍କର ତ ଭାରି ବିକଳ, ଦିଅ ଦିଅ ସମସ୍ତଙ୍କୁ ଧରିଦିଅ, ଠିକ୍ ଅଛି ଆମେ ଦଉଛେ, ମନା ନାହିଁ, ଆମେ ଦବା, କେମିତି ଦବା ସେଟା ଶୁଣିବା, ତା ମାନେ ନୁହଁ ଯେ ଦବାନି, କିନ୍ତୁ ଆମେ ଶୁଣି ଶୁଣି ଯାଉଛେ। ତାହେଲେ ଅଶ୍ରଦ୍ଧାରୁ ଅଶ୍ରଦ୍ଧାରୁ ଲୋକ ଯେଉଁମାନେ ତାଙ୍କୁ ଦବନି, କିନ୍ତୁ ଆମର ତ ଭାରି ବ୍ୟାକୁଳତା, ଆମର ଭାରି ବ୍ୟାକୁଳତା, ସମସ୍ତଙ୍କୁ ଦବା, ସମସ୍ତଙ୍କୁ ଭକ୍ତି କରିବା, କ'ଣ ଭକ୍ତି ମାର୍ଗକୁ ଆଣିବା, ସମସ୍ତଙ୍କୁ ଭକ୍ତ କରିବା, ଏ ଭାବନାଟା ଠିକ୍ ନା ଭୁଲ ଲାଗେ କୁହନ୍ତୁ? ସମସ୍ତେ ଭକ୍ତି କରନ୍ତୁ, ସମସ୍ତଙ୍କୁ ଭକ୍ତ କରେଇବା, ସମସ୍ତେ ଭକ୍ତି ମାର୍ଗକୁ ଆସନ୍ତୁ, ଏ ଭାବନାଟା ଠିକ୍ ନା ଭୁଲ? ଯଦି ଠିକ୍, ତାହେଲେ କୁହା ହେଲା ଅଶ୍ରଦ୍ଧାଳୁକୁ ନାମ ଦେବନି, ତା ଶ୍ରଦ୍ଧା କାହାର ଅଛି କେମିତି ଜାଣିବା?
ଶୁଣିବା ଶୁଣିବା ଆସିବ, ଭାବରେ କହିଛନ୍ତି ମନା ନାହିଁ, ସେଇଥିପାଇଁ ବହୁତ କ'ଣ ଆସ୍ୱାଦ୍ୟ ବିଷୟ। ତାହେଲେ ଅସଦାଳୁକୁ ଦେଲେ କ'ଣ ହବ ଦେଖୁନାହାନ୍ତି। ଆଚ୍ଛା ମହାପ୍ରଭୁ କହିଛନ୍ତି, ତାହେଲେ ଦେଖନ୍ତୁ ଭକ୍ତି ଠାକୁର କ'ଣ କହିଲେ, ଅବଜ୍ଞା କରିବେ ମାତ୍ର ସର୍ବଶାସ୍ତ୍ରେ ଗାଏ, ସବୁ ଶାସ୍ତ୍ରକୁ ହେଉଛି ଅବଜ୍ଞା କରିବେ, ନାମକୁ ସେ ଶ୍ରଦ୍ଧା ନାହିଁ। ଦେଖୁନୁ ଆମେ ଯେତେ ମାଳା ଦେଇଛେ, କମ୍ ମାଳେ ଲଇ ଦିଆହେଇଛି ନା ବାବା, ମୋର ଅନୁଭବ ଅଛି ବା, ଆମ ସମସ୍ତଙ୍କ ନାମଟ ଟିମ୍ର ସମସ୍ତଙ୍କର ଅନୁଭବ ଅଛି। ସଂକୀର୍ତ୍ତନରେ ଏତେ ମାଳା ଯାଏ ନା, ସଂକୀର୍ତ୍ତନରେ ଗ୍ରନ୍ଥ ଯାଏ, ନାମଟରେ ମାଳା ମାନେ ବହି ବହି ଆମର ଅଣାୟତ ହେଇଯାଆନ୍ତି ଭଗବାନ। ହଁ ଗୋଟେ ଗୋଟେ ଗାଁର 50-60 ଏମିତି ଯାଏ। ଆଚ୍ଛା ଆପଣଙ୍କୁ କୁହନ୍ତୁ, ଯେଉଁମାନେ ନେଇଛନ୍ତି, ବର୍ତ୍ତମାନ ପଚରାଯିବ ଶ୍ୟାମାନନ୍ଦ ପ୍ରଭୁଙ୍କୁ, ଯେତେ ଜଣ ମାଳା ନେଇଛନ୍ତି କେତେ ପରସେଣ୍ଟ ମାଳା କରୁଛନ୍ତି ଜପ କହିଲେ? ଆପଣ ଫୋନ୍ କରି ପଚାରନ୍ତୁ, ପଚାରି ବୁଝନ୍ତୁ, ଆମର ତ କାମ ସେ, ଆମେ ତ କରିବା, ଆମେ ତ ତାଙ୍କ ପିଛା ଲାଗିବା, ତାଙ୍କୁ ଫୋନ୍ କରିବା, ବୁଝିବା, ପଚାରିବା, ଆମର ତ ସେବା ବିଷୟ, ଠିକ୍ ଅଛି, ମନା ନାହିଁ। କିନ୍ତୁ ଦେଖନ୍ତୁ ସେମାନେ କରୁଛନ୍ତି କି କରୁନାହାନ୍ତି, କାହିଁକି କରୁନାହାନ୍ତି? ତାହେଲେ ଆମର ଦୋଷ ନା ନାମର ଦୋଷ ନା ମାଳିର ଦୋଷ ନା ମହାପ୍ରଭୁଙ୍କ ଦୋଷ, କାହା ଦୋଷ? ଦୋଷଟା ଆମର କାହାର ନାହିଁ, ଦୋଷଟା ହେଉଛି ତାଙ୍କର, ତାଙ୍କର ଶ୍ରଦ୍ଧା ନାହିଁ ନା, ଅଶ୍ରଦ୍ଧାଳୁ ଲୋକ ଆମେ ଦେଇଛୁ। ତେଣୁ ସେମାନେ କ'ଣ କରନ୍ତି, ନାମର ମହିମାଟାକୁ ବୁଝିପାରନ୍ତି ନା, ସେକଥା କହୁଛନ୍ତି ଅବଜ୍ଞା କରିବେ ମାତ୍ର ସର୍ବଶାସ୍ତ୍ରେ ଗାଏ, ଅବଜ୍ଞା କରିବେ, କେମିତି ଅବଜ୍ଞା କରିବେ? ଭକ୍ତି ଠାକୁର ତୁଳନା ଦେଇ କହିଲେ, ହସ ଲାଗେ ପଦ ଶୁଣିଲେ, ଶୁକରକେ ଦିଲେ ରତ୍ନ ସେ ଚୂର୍ଣ୍ଣ କରିବେ, ଶୁକରକୁ ଗୋଟେ ରତ୍ନ ଦବ, ଶୁକରକୁ ରତ୍ନ ପିନ୍ଧେଇ ଦବ, ରତ୍ନମାଳି, ସେ କ'ଣ କ'ଣ ଗୋଟେ ବେକରେ ପକେଇଲା ରେ, ଛିଣ୍ଡେଇକି ସେ ଛିଣ୍ଡେଇକି ତାକୁ ମାନେ ତାର ଅବସ୍ଥା ରଖିବନି, ରତ୍ନମାଳି କ'ଣ ଗୋଟେ ବେକରେ ପଳେଇଲା ବୋଲି ସେ ମାନେ ବିଚାର କରିବ କ'ଣ ହେଲା। ସେଭଳି ଆମର ମୁଁ ଏଟା କହୁଥିଲି କେଉଁଠି ଗୋଟେ ପଟ୍ଟାମୁଣ୍ଡାରେ ଆମର ଯେଉଁ ହେଇଥିଲା, ସେତେବେଳେ ତ ସେଣ୍ଟର ହେଇନଥିଲା, ଆମର ଯେଉଁ କଥା ହଉଥିଲା ମଡ଼ମଡ଼ ପସନ୍ଦରେ, ସେ ଯେଉଁ ସାର୍ଙ୍କ କୋଚିଂ ସେଣ୍ଟର ଯେଉଁଟା ହେଇଛି, ଆମେ ସେଠି ଯେଉଁ ଥିଲେ, ସେ ସାମ୍ନାରେ ସବୁ ଅମଳ ପସନ୍ଦ, ସେ ସାମ୍ନାରେ ସବୁ ଶୁକର ଘୁଷୁରୀମାନେ ସବୁ ଆସି ଶୋଇଥାନ୍ତି, ସେଟାକୁ ଦେଖିଲି ସେଦିନ ସେଇ ବିଚାରଟା ଆସିଲା, ପ୍ରସଙ୍ଗରେ ସେଇଟା ଥିଲା, ସେ ଆଲୋଚନା ହଉଥିଲା, ଯଦି ଗୋଟେ ଘୁଷୁରୀକି ଆଣିବ ଘର ଭିତରେ ପୁରା ଫ୍ରେସ୍, ଏୟାର ଫ୍ରେଶନର କ'ଣ କ'ଣ କୁହାଯାଏ, ଫ୍ରେଶନର, ରୁମ୍ ଫ୍ରେଶନର ମାରିକି ଘର ପୁରା ଚକାଚକ ପରିଷ୍କାର ପରିଚ୍ଛନ୍ନ ରଖିକି ଡନ୍ଲପ୍ ଗଦି ପକେଇକି ଏସି ଫେସି ଲଗେଇ ଯଦି ଘୁଷୁରୀଟାକୁ ତା ହାତରେ ପୁରେଇବ, ସିଏ ଦେଖିକି କ'ଣ କରିବ, ମୋତେ ମାରିବେରେ ଭାଇ ହେଇଥିବେ, ସିଏ ଦେଖିକି ଭୟଭୀତ ହେଇଯିବ, ମୋତେ ବୋଧେ ମାରିବେ ଭିତରେ, କାହିଁକି ତା ପାଇଁ ସେଇଟା ନୁହଁ ନା, ତା ପାଇଁ କେଉଁ ଜାଗାଟା, ତା ପାଇଁ ମଳିଆ ଆବର୍ଜନା ଜାଗା, କାଦୁଅ ମାଦୁଅ, ସେ ସେଇଠି ପଡ଼ିବ, ସେଇଠି ପଡ଼ି ତାକୁ ଭଲ ଲାଗିବ, ତାକୁ ଯଦି ଆମେ ଭଲ ଘର ଭିତରେ ପୁରେଇବା, ସେ ବୁଝିପାରିବ ନା ତା ମହିମାଟା। ଭକ୍ତିମ ଠାକୁର କହୁଛନ୍ତି, ମୁଁ କହୁନି, ସେ ଯଦି ଅଲଗା ସିଦ୍ଧାନ୍ତ ଦେଉଛନ୍ତି, ତାକୁ ରତ୍ନ ଦେବା, ଆଉ ରତ୍ନର ମହିମା ସିଏ ବୁଝିବ ନା, ହେବା ବିଷ୍ଠା ବୁଝି, ତାକୁ ରତ୍ନ ଦେଲେ କ'ଣ ହବ, ସେ ବୁଝିବ, ବୁଝିବନି, ଠିକ୍ ସେଭଳି ଅଶ୍ରଦ୍ଧାଳୁ ଲୋକକୁ ହରିନାମ ଦେବାଟା ହଉଛି ଠିକ୍ ସେୟା। ପୁଣି ଦ୍ୱିତୀୟ ଉଦାହରଣ ଦେଉଛନ୍ତି, ବାନର କିଏ ଦେଲେ ବସ୍ତ୍ର, ବାନର କିଏ ଦେଲେ ବସ୍ତ୍ର ଛିଣ୍ଡିଆ ଫେରିବେ। ଆପଣ ଯଦି କୌଣସି ବାନରକୁ ଯଦି ଆଣିକି ତାକୁ ଜବରଦସ୍ତ ଯଦି ବସ୍ତ୍ର ପିନ୍ଧେଇ ଦେବେ, ସିଏ ଦେଖିବ କ'ଣ ଗୋଟେ ପିନ୍ଧେ, ଖାଲି ତାକୁ ଟାଣିକି ଅବସ୍ଥା, ଟାଣିକି ତାକୁ ଛିଣ୍ଡିକି ଫୋପାଡ଼ି ଦେବ, ତାର ଅବସ୍ଥା ରଖିବନି କିଛି, କିଏ କହୁ ନା, ଆମେ ଦେଖିଛୁ ବହୁତ ପୋଷା ବାନରକୁ ବସ୍ତ୍ର ପିନ୍ଧାନ୍ତି, ଆରେ ସେଗୁଡ଼ା ସବୁ ଟ୍ରେନିଂ ଦିଆହେଇଛି ବୋଲି ପିନ୍ଧା ହଉଛି ନା, ଟ୍ରେନିଂ ପାଇଲା ପରେ ପିନ୍ଧିବ, କିଛି ଅସୁବିଧା ନାହିଁ, ଆମେ କ'ଣ ଟ୍ରେନିଂ ଦେଇଛି କି ତାକୁ, ଟ୍ରେନିଂ ଦେଇନେ ନା, ଡାଇରେକ୍ଟ ବସ୍ତ୍ରଟା ପିନ୍ଧେଇଦେଲା, ଗୋଟେ ଅଡ଼ୁଆ ଅଡ଼ୁଆ ଲାଗୁଥିଲା, କ'ଣ ଗୋଟେ ପିନ୍ଧେଲା, କୁଆଡ଼େ ଗୋଟେ କୁଆଡ଼େ ପିନ୍ଧେ, ସେ ଆଗେ ଚିନ୍ତା କରୁଛି ପରିସା ଯିବି କେମିତି, ଝାଡ଼ା ଫେରିବି କେମିତି, ତାର ସେଗୁଡ଼ାକ ଆଗେ ଚିନ୍ତା ହବ। ବାନର କେ ଦେଲେ ବସ୍ତ୍ର ଛିଣ୍ଡିଆ ଫେଲି, ସେ ଛିଣ୍ଡେ କାମୁଡ଼ି କାମୁଡ଼ି ତାର ଅବସ୍ଥା, ବାନର ଦେଖୁନାହାନ୍ତି, ବାନର ଯେଉଁ ଜିନିଷ ପାଇବ ତାକୁ କାମୁଡ଼ିକି ଛିଣ୍ଡେଇ ପକେଇବ, ଆଗେ ଯେଉଁ ଜିନିଷ ପାଇଲା ବସ୍ତ୍ର ଯଦି ପାଇଲା ସେ ଛିଣ୍ଡେଇ ଦେବ, ତାର ଅବସ୍ଥା ସେ, ଆ ଯାହାର ଇଚ୍ଛା ନାହିଁ ତାକୁ ଯଦି ଆମେ ମାଳିଟା ଦେଇଦେଇଛେ, ସେ କ'ଣ କରିବ କହିଲେ ଗୋସ୍ୱାମୀ, ତାର ତ ଇଚ୍ଛା ନାହିଁ, ଆମେ ଖାଲି ଫୋନ୍ କରି ଆ ପ୍ରଭୁ ଆଉ କେତେ ମାଳା ହଉଛି, ହଉଛି ନା କାହିଁ ଆଜ୍ଞା, କୋଉଠି ନାମ ହଉଛି, ଏତେ ସମସ୍ୟା ଅଛି, ହଉଛି କିଛି ଦେଖୁନ, ଆମେ ନାମ ଦେଇଛେ, ମାଳି ଦେଇଛେ ତାଙ୍କୁ, ଫୋନ୍ କରି ବୁଝିଲା ଆସି ଆଜ୍ଞା ହେଇପାରୁନି, ହଉନି କାହିଁକି, କି ଆମେ ସିନା ନାମର ମହିମାଟା ବୁଝିଛେ ବୋଲି ଆମେ ନକଲେ ଆମକୁ ଅପରାଧୀ ଭଳି ବିଚାର ଆସୁଛି, ସେମାନେ କ'ଣ ନାମର ମହିମାଟା ବୁଝିଛନ୍ତି ନା ବୁଝିନାହାନ୍ତି, ଆମେ ତାଙ୍କୁ ଗୋଟେ ଜବରଦସ୍ତ ଦେଇଛେ, ଆଚ୍ଛା ସେମାନେ ନେଉଛନ୍ତି କାହିଁକି, ପ୍ରଶ୍ନ ଆସିବ, ନେଉଛନ୍ତି କାହିଁକି, ନେଉଛନ୍ତି ସେ କ୍ଷଣିକ ଆବେଶରେ ନେଇଯାଉଛନ୍ତି, ପ୍ରବଚନ ଶୁଣିଦେଲେ
ପ୍ରଚଣ୍ଡା ମନକୁ ପାଇଯାଇଥିବ ସେଦିନ, ପ୍ରଚଣ୍ଡା ମନକୁ ପାଇଥିବ, ମାଡ଼ି ଧରିଦେଲେ, ହଁ ହଁ ନିଜ ବାବା ତ କହିଥିଲେ ଏତେ କଥା, ନା ଆମର ମହିଳା ସୁଖ ହେଇଥିଲା, ବାସ୍ ନେଇଯାଉଛନ୍ତି, ସଧଟା ନାହିଁ ନା। ତେଣୁ ଏ ଅସଧାଳୁ ଲୋକ ଯଦି ନାମ ଦେବେ, ଏଇଟା ହେଉଛି ଅଡ଼ୁଆ, ସିଏ ତାର ମହିମାଟା ବୁଝିବେନି। ଏ ସର୍ବଶାସ୍ତ୍ରେ ଗାଁ, ସର୍ବଶାସ୍ତ୍ରେ ଗାଁ। ତେଣୁ ଏଠି କ'ଣ ହେବ, ଉପଦେଷ୍ଟାର କ'ଣ ଅପରାଧ ହେବ, ଯିଏ ତାଙ୍କୁ ଦେଇଛି ସେଇଥିପାଇଁ ତାକୁ କୁହାହେଲା, ଆଉ ନାମ ଅସଧାଳୁ ଲୋକକୁ ନାମ ଦେବନି କୁହା ହେଇଛି। ହଉ ତାହେଲେ କ'ଣ, ତିଲରାମ ପ୍ରଭୁ ବର୍ତ୍ତମାନ ମ୍ୟାନେଜମେଣ୍ଟକୁ କହିବା ଆଉ ନାମ ଡିପାର୍ଟମେଣ୍ଟ ବନ୍ଦ କରିବାକୁ ପଡ଼ିବ। ଆଉ ତ କୁହାହେଲା ସେ ଆଉ ଯିବାନି ଦବାନି ଆଉ କାହିଁକି, ଆଉ ଆଚ୍ଛା ସିଏ ତ ଠିକ ଅଛି। ହଁ ତାହେଲେ ବର୍ତ୍ତମାନ ଆଉ କ'ଣ ନାମଟ କରିବା, କାହିଁକି ନାମଟ ଡିପାର୍ଟମେଣ୍ଟ କାହିଁକି ଆଉ ରଖିବା, ଆଉ ତ ଯିବାନି ବନ୍ଦ କରିଦେ ତ କୁହାହେଲା ଆଉ। ତ ସେ ସବୁ ଶ୍ରଦ୍ଧାଳୁ କେତେ ଜଣ ଅଛନ୍ତି କହୁନାହାନ୍ତି, ଶ୍ରଦ୍ଧାଳୁ ଜଗତରେ କେମିତି ଖୋଜିବା। ତାହେଲେ କ'ଣ ସିଦ୍ଧାନ୍ତ, କ'ଣ ସିଦ୍ଧାନ୍ତ ଅଛି, ଦେଖନ୍ତୁ ଦୁଇଟା ଜିନିଷ ଠିକ ବିରୋଧାଭାସ। ଏପଟେ ଏ କଥା କୁହାହେଲା, ଭଗବାନ ପୁଣି କ'ଣ କହିଛନ୍ତି, ବାବା କହୁଥିଲେ କ'ଣ କହିଛନ୍ତି ଭଗବାନ, ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ, ଆମର ଆଜ୍ଞା ଗୁରୁ ହେ ତାର ଏଇ ଦେଶ, ଏ କଥା ଭଗବାନ କହିଛନ୍ତି। ତାହେଲେ କରିବ କ'ଣ, ଭଗବାନ କଥା ଏଣେ କହିଲେ ଦିଅ, ତେଣେ ଆଚାର୍ଯ୍ୟମାନେ କହୁଛନ୍ତି ଦବ ଯଦି ଅପରାଧ ହବ ଏହା, କାହିଁକି ନା ଏଇଟା ଶାସ୍ତ୍ର ସିଦ୍ଧାନ୍ତ, ଶାସ୍ତ୍ର କହୁଛନ୍ତି ଅସଧାଳୁ ଲୋକକୁ ଦବନି, ପଦ୍ମପୁରାଣ କଥା କୁହାହେଲା, ଯଦି ଦବ ନାମ ଅପରାଧ ହବ। ତାହେଲେ କରିବା କ'ଣ, ପୁଣି ତାର ସିଦ୍ଧାନ୍ତ ଦେଇଛନ୍ତି ଭକ୍ତିମନ ଠାକୁର, କହିଛନ୍ତି କ'ଣ କରାଯିବ, ଦେଖନ୍ତୁ କ'ଣ କରିବେ। ହଁ, ଯଦି ସଧାହୀନ ଲୋକକୁ ଦିଆଯାଏ, ଆଉ ଗୋଟେ ଶୁଣନ୍ତୁ ଅସୁବିଧାଟା କ'ଣ, ତାକୁ ଶୁଣିଲା ପରେ ଆମେ ଯିବା ସିଦ୍ଧାନ୍ତ କେମିତି ଆମର ଦିଆଯିବ କେମିତି। ସଧାହୀନ ଲୋକକୁ ଯଦି ଦେଇଦେବେ, ତିଲରାମ ପ୍ରଭୁ ଧ୍ୟାନ ଦିଅନ୍ତୁ, ସଧାହୀନ ଜନେ ଅର୍ଥ ଲୋଭେ ନାମ ଦିଆ, ସଧାହୀନ ଜନେ ଅର୍ଥ ଲୋଭେ ନାମ ଦିଆ, ନର କେତେ ଜୟ ନାମ ପ୍ରାଧେ ମଜିଆ, ନର କେତେ ଜୟ ନାମ ପରାଧେ ମଜିଆ। ଦେଖନ୍ତୁ ଶ୍ରଦ୍ଧାହୀନ ଜନେ ଅର୍ଥ ଲୋଭେ ନାମ ଦିଆ, ଶ୍ରଦ୍ଧାହୀନ ଲୋକ ଯଦି ଅର୍ଥ ଲୋଭରେ ଯଦି ଆମେ ନାମ ଦେଇଦେଇଛେ, ଏଇଟା ଏଇଟା ସମସ୍ତଙ୍କ ପାଇଁ, ମାନେ ବୈଷମ ସମାଜ ପାଇଁ ଏଇଟା କୁହାଯାଏନି, ନାମ ଡିପାର୍ଟମେଣ୍ଟ ପାଇଁ। ଆମେ ଆମ ଭିତରେ ବସିଛେ ଆଲୋଚନା କରୁଛୁ ବୋଲି ଆମେ ଆମକୁ ନେଇକି କଥାଟା ଆଲୋଚନା କରୁଛେ, କିନ୍ତୁ ଏଇଟା ବୈଷ୍ଣବମାନଙ୍କ ପାଇଁ କୁହାଯାଉଛି। ଶ୍ରଦ୍ଧାହୀନ ଲୋକକୁ ଯଦି ଅର୍ଥ ଲୋଭରେ ଯଦି ନାମ ଦେଇଦେଲେ, ତାର ଶ୍ରଦ୍ଧା ନାହିଁ, ତାର ନାମ ପ୍ରତି ରୁଚି ନାହିଁ, ଯଦି ବିଚାର କରିବା ଆମେ ଲୋକଟାକୁ ଦେଇଦେବା ମାଳି ନାମ କରୁ, କମସେ କମ ଆମର ତ ଆମକୁ ତ ସାହାଯ୍ୟ କରିବ, କିଛି ତ ଭିକ୍ଷା ମିଳିବ, କିଛି ତ ଲୋଭ ଆମର ଜାଗ୍ରତ ହେଉଛି, କିଛି ଭିକ୍ଷା ମିଳିବ, ଆମର କିଛି ଲାଭ ହବ, କି ମନ୍ଦିରକୁ କିଛି ଦେବ, ଏ କରିବ, ତାର ଶ୍ରଦ୍ଧା ନାହିଁ, ତାକୁ ଯଦି ଦେଇଦେଲେ, ଏଇଟା ଏଇଟା ହେଉଛି କ'ଣ, ବହୁତ ବଡ଼ ଅପରାଧ। ନର କେତେ ଯାଏ ନାମ ଅପରାଧ ମଜିଆ, ଯଦି ଧନ ଲୋଭରେ ଯଦି ସଧାହୀନ ଲୋକ ଯଦି ନାମ ଦେଇଦେଇଛନ୍ତି, ତାହେଲେ ସିଏ ସଧା କରୁନି ନା, ସିଏ ବା ଶୁଣିଲେ ମାଙ୍କଡ଼ ଭଳିଆ ଛିଣ୍ଡିକି ଫୋବାଡ଼ ତ ତାର ଠିକଣା ନାହିଁ, ମାଙ୍କଡ଼କୁ ବସ୍ତ ଦେଲେ ଯାହା ଆମେ ସେମିତି ଦେଇଦେବା, ଯଦି ଲୋଭରେ ମଠ ଚାଲିବ, ମଠ ଚାଲିବ ଯଦି ସେଭଳିଆ ବି ଦେଇଦେବା, ସେ ମଠଟା କ'ଣ ଏମିତି ଚାଲେ ନା। ଏଇଟା ମୁଁ କହିପାରିବିନି, ସେ ସ୍ଥିତିରେ ନାହିଁ ମୁଁ କହିପାରିବିନି, କିନ୍ତୁ ସିଦ୍ଧାନ୍ତ ଆସୁଛି ବୋଲି ମୁଁ କହିଦେଉଛି, ଆଶ୍ରମ କେମିତି ଚାଲିବ, କେମିତି ଚାଲିବ, ନିଜେ ଠିକ ଭଜନ କଲେ ଆଶ୍ରମ ଠିକ ଚାଲିବ। ସନାତନ ଗୋସ୍ୱାମୀ ମନ୍ଦିର ତିଆରି କରିବା ପାଇଁ ଇଚ୍ଛା କରିଥିଲେ ନା, କିନ୍ତୁ ମଦନ ଗୋପାଳ କ'ଣ କହୁଥିଲେ, ମଦନ କହିଥିଲେ ନା ମନ୍ଦିର ତିଆରି କର, ପଇସା ଥିଲା ତାଙ୍କ ପାଖରେ, ସିଏ ଖୋଜିଲେ ନା କେଉଁଠି ଅଛନ୍ତି ଲୋକ, ଧନୀ ଲୋକ ଅଛନ୍ତି, ମୁଁ ତାଙ୍କୁ ମାଳା ଦେବି, ନାମ ଦେଇକି ଭିକ୍ଷା ଆଣିକି ମଠ ଚଲେଇବି, ବିଚାର କରିଥିଲେ ନା। ଆଜିକାଲି ସ୍ଥିତିରେ ଆମେ ଏଇଟା କହିବା ଯଦିଓ ଠିକ ହେଇନପାରେ, କିନ୍ତୁ ସିଦ୍ଧାନ୍ତଟା ଦେଖନ୍ତୁ, ସାଧକମାନେ ଯେତେବେଳେ ନିଜ ସାଧନକୁ ଠିକ୍ ରଖିବେ, ଭଗବାନ ବ୍ୟବସ୍ଥା କରିବେ,
साधक मानक भगवान को सेवा पाई आम चिंतित हवा आवश्यक ना आम सेवा दुष्ट हाँ ठीक अच्छे आम सेवा दुष्ट भक्त मानक आम नवेदन करुचे करुचे भक्त मान पाखे आम नवेदन करुचे भिक्षा मागुचे ठीक सेवा दुष्ट आम करुचे किंतु से उद्देश्य आम नाम दवा से ठीक नुह से लोकटा धनी लोक ताकूम शिष्य करवा ताल भल आ गुरु यहाँ बेस प्रजोज्य गुरु जदि विचार कर हाँ सी धनी लोक ताकू शिष्य कर दे मठ चलो सेमती ना जी उपयुक्त गुरु देखु जी शुद्ध साधु ताकू से लोक मैंने आसवे सी खोजापी पड़बन सनातन गोसाई खोजी थे ना सी जवणी जाऊे जहाज नहीं जाते सी जो आसते सी कौन डाकि आसले कम व्यवस्था कह रगवान आपण कहतु प्रभुपाद कौन जॉर्ज हैरिसन पाखु जाइले ना कहतु प्रभुपाद जॉर्ज हैरिसन को कौन चालुणी बगे खोजते कौटे अच्छे जॉर्ज हैरिसन मुझे पाइले भल आम सेवा हम खोजते प्रभुपाद महाराज भगवान को व्यवस्था जॉर्ज हैरिसन आसते मानते प्रभुपाद एमती इच्छा ना मुझे धरवी जदि प्रभुपाद कही गंडा शिकार कर एटा भी कहुई मना ना साधु नजर भी अच्छी दूरदृष्टि अच्छी किंतु क्यों उद्देश्य कौन करे लोभरे नाम दिजो से प्रभुपाद क्यों उद्देश्य कही गंडा शिकार कर कहले देखी कौन पाई कारण जड़े जदि उच्च पदस्थ व्यक्ति जड़े कौन धनाढ़ जड़े आभिजात संपन्न व्यक्ति श्रेष्ठ व्यक्ति जदि भक्ति को ग्रहण करती देखिकी अन्य माने ग्रहण करेंगे ये उद्देश्य प्रभुपाद कही धनाढ़ व्यक्ति को धरिकी मठ चल प्रभुपाद यहाँ कही नथिले अमरीश प्रभु जानते समस्ते इस्कन समस्ते जानते अमरीश प्रभु फोर्ड कंपानी जी मालिक प्रभुपाद कौन खोजुले ना मुझे जाकि लोक मिसी विचार करते अच्छा जी मैंने शुद्ध साधु मैंने केवे से ही चिंतार न था भगवान चिंतार था भगवान प्रत्यर्थ सेवार था भगवान प्रत्यर्थ जो जन जीव संपूर्ण समर्पित हो सेवा कै भगवान सेवाटा केमिति हम सेटा भगवान विचार करते माध्यम हूँ साधु गुरुदेवा मिशु नथिले बड़ बड़ लोक सहित गुरुदेव शेष कौन चीफ मिनिस्टर ना कि आस गुरुदेव कहे मुझे मिशुनि चलीगली कड़े मुझे शुणी जहाँ आप जानते विषय यही दृष्टि आम भाव उचित ना हाँ से लोक आम ये कौन हम ना नाम अपराध हम आमर तार ना कहीं तार श्रद्धा ना ना आम नाम दीचे तेल करवा कौन से विचार करवा उचित जदि ये श्रद्धाहीन आगे श्रद्धाहीन जने अर्थलोभे नाम दि अर्थलोभ जदि देदेले तेल नर के जाए नाम अपराधे मजिया नर को चल जी तेल कौन क्या नाम दबानी कौन तिलराम प्रभु कौन सिद्धांत बर्तमान ये सब शुणला पर कौन इच्छा हो विचार हो कह कौन इच्छा हे बर्तमान गति प्रभु कौन इच्छा हे हाँ सेवा दुष्ट आम करवा से तो ठीक मना ना सेवा दुष्ट आम करवा सेवा दुष्ट सेवा दुष्ट करेंगे कि सेवा दुष्ट कर पुणी भगवान कही ना समस्त को कह चारे देख तारे कह कृष्ण उपदेश आगे कौन करेंगे नाम देवे माली देवे मना ना किंतु नाम प्रति श्रद्धा को क्रिएट करेंगे नाम प्रति श्रद्धा को उपजेबे यहाँ भक्ति ठाकुर कहते देखुना ना प्रचार केमी हम महाप्रभु नाम प्रचार कर अकाथे अच्छा आपण कहना कलीजुग तो लोक मैंने तो सब कौन विमुख बोली तो आसे भगवान नाम गुडा देवाई केतज एमती उन्मुखी अच्छा कहना केतज श्रद्धा अच्छी कहना श्रद्धा तो नहीं तो श्रद्धाहीन लोक मान तो नाम तो दिहब ना पुणी देते तो यहाँ हूँ अड़ुआ देवे केमी कौन प्रचार हेनी प्रचार हम मना ना से प्रथम हूँ आगे निजे सुदृढ़ हे आगे निजे नाम पर संपूर्ण विश्वास रखिए नाम पर विश्वास रखिए नाम को से निजे साधन करेंगे तापर देवे एवं से कौन करेंगे आगे ताक श्रद्धा उपजे देखो कि
ସେଥିପାଇଁ ଆଗେ ନାମ ସଂକୀର୍ତ୍ତନ କରାଯିବ ଜୋରରେ। ଦେଖନ୍ତୁ ଉଚ୍ଚ ସଂକୀର୍ତ୍ତନେ କର ଶ୍ରଦ୍ଧାର ପ୍ରଚାର, ଉଚ୍ଚ ସଂକୀର୍ତ୍ତନେ କର ଶ୍ରଦ୍ଧାର ପ୍ରଚାର, ଶ୍ରଦ୍ଧା ଲଭି ଜୀବ କରେ ସଦ୍ଗୁରୁ ବିଚାର, ଶ୍ରଦ୍ଧା ଲଭି ଜୀବ କରେ ସଦ୍ଗୁରୁ ବିଚାର, ସଦ୍ଗୁରୁ ନିକଟେ କରେ ଶ୍ରୀନାମ ଗ୍ରହଣ, ସଦ୍ଗୁରୁ ନିକଟେ କରେ ଶ୍ରୀନାମ ଗ୍ରହଣ, ଅନାୟାସେ ପାଏ ତବେ କୃଷ୍ଣ ପ୍ରେମ ଧନ, ଅନାୟାସେ ପାଏ ତବେ କୃଷ୍ଣ ପ୍ରେମ ଧନ। ତେଣୁ କଣ କରିବି, ନାମ ଆମେ ଦବା, ଆମେ ଯେଉଁ ନାମ ଦଉଛେ ମାଳି ଦଉଛେ, ଦେଖିଲେ ଜଣେ ନାମ କରୁଛି ଆଉ ଜଣେ କରୁନି, ଜଣଙ୍କ ଶ୍ରଦ୍ଧା ଅଧିକା ଅଛି ଜଣଙ୍କ ଶ୍ରଦ୍ଧା କମ୍ ଅଛି। ତେଣୁ ଆମର କର୍ତ୍ତବ୍ୟ ହେଉଛି ଆମେ ତାଙ୍କ ଭିତରେ ଶ୍ରଦ୍ଧାଟାକୁ ଉତ୍ପନ୍ନ କରିବା, କିନ୍ତୁ ନାମ ସଂକୀର୍ତ୍ତନଟା ଅଧିକ କରିବା ଆବଶ୍ୟକ। ନାମ ସଂକୀର୍ତ୍ତନ ଦ୍ୱାରା ତାର ଶ୍ରଦ୍ଧାଟାକୁ ଉପଜେଇବା ଆବଶ୍ୟକ। ସେଥିପାଇଁ ଦେଖୁନାହାନ୍ତି ଆମର ଯୁଆଡ଼େ ଯାଉଛନ୍ତି ଆଗେ ନାମ ସଂକୀର୍ତ୍ତନ, ଆଉ ପ୍ରବଚନ ଖୁବ୍ କମ୍, ନାମ ସଂକୀର୍ତ୍ତନ ଦେଖୁନାହାନ୍ତି ପ୍ରତି ଅଙ୍ଗରେ ନାମ ସଂକୀର୍ତ୍ତନ ରହୁଛି। ଭାଗବତ କଥା ହେଉଛି, ଭାଗବତ କଥା ହେଲେ ନାମ ସଂକୀର୍ତ୍ତନ ହେଉନି କି? ନଗର କୀର୍ତ୍ତନ ବି ହେଉଛି, ପ୍ରତିଦିନ ନାମ କୀର୍ତ୍ତନ ହେଉଛି। ସେଥିପାଇଁ କଥା ପୂର୍ବରୁ କିଛି ସମୟ କୀର୍ତ୍ତନ ହେବା ଉଚିତ, ଆଉ ହେଉଛି ବି ସବୁ ଜାଗାରେ, ପ୍ରତି ଜାଗାରେ। ଆମର ତ ପରମ୍ପରା ସେୟା, ଆମର ତ ଧାରା ସେୟା, ଭଗବାନଙ୍କର କଥା ପୂର୍ବରୁ ଯଦି ନାମ ଯଦି ଠିକ୍ ହେଉଛି, ନାମ କୀର୍ତ୍ତନ ଯଦି ଠିକ୍ ହେଉଛି, ତାହେଲେ ଲୋକମାନେ ସେ ନାମ ପ୍ରତି ଆକୃଷ୍ଟ ହେବେ। ସତ୍ୟ, ଆପଣ ଯଦି ଅତି କ'ଣ ପ୍ରେମର ସହିତ ସୁନ୍ଦର ଭାବରେ ଯଦି ନାମ କୀର୍ତ୍ତନ କରିବେ, ଲୋକ ସେ ନାମ ଦ୍ୱାରା ଆକୃଷ୍ଟ ହେଇ ଆସିଯିବେ, ଏଇଟା ସତ୍ୟ। ଆଉ ଇସ୍କନ କାହିଁକି ଲୋକ ଆସୁଛନ୍ତି କି ବେଶୀ, ଇସ୍କନ କାହିଁକି ଆସୁଛନ୍ତି? ଆମର ବର୍ତ୍ତମାନ ସିନା ଲକଡାଉନ ଅଛି କି ଆସୁନାହାନ୍ତି? ନ ଲକଡାଉନ ସମୟରେ ଯେଉଁ ସନ୍ଧ୍ୟା ସମୟରେ ଯେଉଁ ଗୀତା କ୍ଲାସ୍ ହୁଏ, ଗୀତା କ୍ଲାସ୍ରେ ବାହାର ଲୋକ କେତେ ଜଣ ବସନ୍ତି କହୁନାହାନ୍ତି? କିନ୍ତୁ କେତେ ଲୋକ ଆସିଥାନ୍ତି ଦେଖନ୍ତୁ, ହଁ କି ନାହିଁ? ଜାଗା ନଥାଏ, କୀର୍ତ୍ତନ ସମୟରେ ଜାଗା ନଥାଏ, ଗୀତା କ୍ଲାସ୍ ସମୟରେ କେହି ନଥାନ୍ତି, ସବୁ ପଳାନ୍ତି। ଆଚ୍ଛା କ'ଣ ସମସ୍ତେ ପଳାନ୍ତି? କିଛି ତ ରୁହନ୍ତି, ସମସ୍ତେ ଜାଣନ୍ତିନି, କିଛି ଲୋକ ରୁହନ୍ତି। କିଛି ଲୋକ ଯେଉଁ ରହିଛନ୍ତି କେମିତି ରହିଲେ, କିଛି ଲୋକ ଯେଉଁ ରହିଲେ କେମିତି ରହିଲେ, ହଁ ସେଇ ନାମରୁ କୀର୍ତ୍ତନ ଶୁଣିକି କୀର୍ତ୍ତନ ପ୍ରତି ତାଙ୍କର ଆକର୍ଷଣ ଆସିଲା, କୀର୍ତ୍ତନ ଆଗେ ଶ୍ରଦ୍ଧାଟା ଜାତ ହେଲା, ତାପରେ ବସିଲେ, ତାପରେ ବସି ଶୁଣିଲେ। ସେ କଥା କହୁଛନ୍ତି ଉଚ୍ଚ ସଂକୀର୍ତ୍ତନ କର ଶ୍ରଦ୍ଧାର ପ୍ରଚାର, ଶ୍ରଦ୍ଧାର ପ୍ରଚାର। ଜଣେ ଯଦି ନାମ କରୁନି, ତାକୁ ଆମେ ବାରମ୍ବାର ବୁଝେଇଲା ସତ୍ତ୍ୱେ ଯଦି ନାମ କରୁନି, ତାହେଲେ କ'ଣ କରିବେ? ସେଠି କ'ଣ କରିବ ଗୋସ୍ୱାମୀ? ଜଣଙ୍କ ବହୁତ ବୁଝାଉଛେ, ବହୁତ କିଛି କହିଲେ, ବହୁତ ବୁଝେଇଲେ, ବହୁତ ପ୍ରିଚିଂ କଲା ପରେ ମଧ୍ୟ ମାଳି ନେଇଛି, ସବୁ କିଛି କରୁଛି, ନାମ କରୁନି, କ'ଣ କରିବ ତାକୁ? ହଁ ତା ତ ଠିକ, ଭଗବାନ ପାଖରେ ପ୍ରାର୍ଥନା କରିବା, କିନ୍ତୁ ତା ପାଇଁ ଆମର କର୍ତ୍ତବ୍ୟ କ'ଣ? ସେଠି କ'ଣ କରିବେ? ତାକୁ ଆଉ ଉପଦେଶ ଦେବେ ନା, ତାକୁ ମଠକୁ ଆଣିବେ ନା, ତାଙ୍କ ଘରୁ ବାରମ୍ବାର ଯିବେ ନା, କ'ଣ କରିବେ? କ'ଣ ତାଙ୍କ ପାଇଁ ଚିନ୍ତିତ ହେବା ଆବଶ୍ୟକ ନାହିଁ। ଆମେ ଥରେ ଦୁଇ ଥର ବୁଝେଇଲା ପରେ ଯଦି ସିଏ ନାମ କରୁନାହାନ୍ତି, ଶ୍ରଦ୍ଧା ଯଦି ତାଙ୍କର ନାହିଁ, ଛାଡ଼ିଦେବେ। ନିବେଦନ ତ ରହିବ, ନିବେଦନ ତ ଭକ୍ତାନ ତ ନିବେଦନ କରନ୍ତି ସଂସାର ସମସ୍ତଙ୍କ ପାଇଁ, ସେ ଜଣେ ବ୍ୟକ୍ତି କାହିଁକି, ସଂସାର ସମସ୍ତଙ୍କ ପାଇଁ ନିବେଦନ କରନ୍ତି। ଆମର ତ ବାବା ତ ଅଛନ୍ତି ତିଲରାମା, ସିଏ ତ ଚାହୁଁଛନ୍ତି ସଂସାର ସମସ୍ତେ ଭକ୍ତି, ସବୁ ଏକାଥରେ ଗୋଟେ ଥରେ ସମସ୍ତେ ପଳାନ୍ତୁ ଓଲୋ ଧାମକୁ। ହଁ ହଁ ତେଣୁ ସେ ତିଲରାମ ଚାହାନ୍ତି ସବୁ, ମାନେ ସିଏ ବୋଧେ ପ୍ରହ୍ଲାଦଙ୍କର ଅବତାର, କିନ୍ତୁ ନିଜେ ଭଜନ କରୁନାହାନ୍ତି। ପ୍ରହ୍ଲାଦ ତ ନିଜେ ଭଜନ କରୁଥିଲେ, ବ୍ରହ୍ମାଣ୍ଡକୁ ଫାଙ୍କା କରିବା ପାଇଁ ତାଙ୍କର ଇଚ୍ଛା ପ୍ରହ୍ଲାଦ ଭଳି, କିନ୍ତୁ ନିଜେ ଯିବା ନା ନାହିଁ ତା ବିଷୟରେ ସନ୍ଦେହ। ଅବଶ୍ୟ ସ୍ୱପ୍ନ ଦେଖନ୍ତି ସବୁବେଳେ ଗୋଲଧାମ ଯିବା, ଗୋଲଧାମ ଯିବା, ଠିକ୍ ଅଛି ଯିବା ଭଲ, ସେଭଳି ଆମର ସେ ବିଚାର କେବେ ଆସିବ? ହଁ ହଁ ହଁ।
ତେଣୁ ଜଣେ ଯଦି କରୁନି ନା ତା ପ୍ରତି ଆମେ ଚିନ୍ତିତ ହେବାର ନାହିଁ, ବରଂ ଭଗବାନଙ୍କୁ ଡାକିବା, ଭଗବାନଙ୍କର ତ ପାଖରେ ନିବେଦନ କରାଯାଉଛି ସମସ୍ତଙ୍କର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ହଉ, ସର୍ବେ ବନ୍ଧୁ ସୁଖୀ ନା ସର୍ବେ ସନ୍ତ ନିରାମୟା, ଏଇଟା ଠିକ୍। କିନ୍ତୁ ସେ ଲୋକକୁ ଆମେ କ'ଣ କରିବା ନା ତାକୁ ଡାକିବା, ତାକୁ ଡକାଯିବ, ସେ ନାମ କରୁନି, ନାମ କରିବା ପାଇଁ ଆମେ ତାକୁ ବାରମ୍ବାର ଫୋର୍ସ କରିବା ଉଚିତ ନୁହଁ, ତାକୁ କଥା ଶୁଣିବା ପାଇଁ ଫୋର୍ସ କରିବା ଦରକାର, ନାମ ସଂକୀର୍ତ୍ତନରେ ଯୋଗ ଦେବା ପାଇଁ ଫୋର୍ସ କରିବା ଆବଶ୍ୟକ, ବୁଝିପାରିଲେ ନା, କଥା ଶୁଣିବା ପାଇଁ ତାଙ୍କୁ ଫୋର୍ସ କରିବା ଦରକାର, କାହିଁକି କଥା ଶୁଣିଲେ ତା ନାମ ରୁଚିଟା ଆସିବ, ନଚେତ ରୁଚି ଆସିବନି ନା, ନାଇଁ ନାମ ବିଷୟରେ ଜାଣିଲେ ତ, ମହିମାଟା ଶୁଣିଲେ ତ, ଭଗବାନଙ୍କ ଲୀଳା, ଭଗବାନଙ୍କର କଥା, ଭଗବାନଙ୍କର ଗୁଣ ଏସବୁ ଶୁଣିଲେ ସିନା ନାମ ପ୍ରତି ତା ରୁଚିଟା ଆସିବ। ଆମେ ତ ଏତେ ଶୁଣିଲା ପରେ ଆମ ରୁଚି କମିଯାଉଛି ବେଳେବେଳେ, ହଁ ହଁ ସେଇ ତ ସେ କଥା ତ କୁହାଯାଉଛି। ତେଣୁ ତାଙ୍କୁ ସବୁ ଡକାଯିବ, ବିଭିନ୍ନ ଉତ୍ସବମାନେ ତାଙ୍କୁ ଡକାଯିବ, ନାଇଁ ଆସ ଉତ୍ସବକୁ ଆସ, ସାଧୁସଙ୍ଗ କର, ଭଗବାନଙ୍କର କଥା ଶୁଣ, ନାମ ସଂକୀର୍ତ୍ତନରେ ଯୋଗ ଦିଅ, ଏଇଭଳି ବାରମ୍ବାର ବାରମ୍ବାର ଆସି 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 ସେମାନଙ୍କର କ'ଣ ହବ, ନାମ ପ୍ରତି ଗୋଟେ ଶ୍ରଦ୍ଧାଟା ଆସିଯିବ, ଶ୍ରଦ୍ଧା ଆସିବ। ଆମେ ଖାଲି ତାଙ୍କୁ କହିବା ଜପ କର ଜପ କର ଶୁଣିବିନି, କାହିଁକି ଆମ ଅବସ୍ଥା ସେଇଆ ଥିଲା ନା, ଆମେ ପୂର୍ବରୁ କ'ଣ ନାମରେ କ'ଣ ଆମର କ'ଣ ଶ୍ରଦ୍ଧା ଆସୁଥିଲା, ବର୍ତ୍ତମାନ ତ ଆସୁନି ଯାହା ବି ହଉ, କିନ୍ତୁ ଆମେ ତ ନାମ ଧରିବା ଗୋଟେ ଧରିଛେ ତମାଳି, ସେଭଳି ଦେଖୁନାହାନ୍ତି, ଆଉ ବହୁତ ଭକ୍ତ ସେଭଳି ଆସିଛନ୍ତି, କେତେ ଭକ୍ତ ଆମର ତ ଭକ୍ତ ସବୁ ନିଜ ମୁଖରେ ପ୍ରକାଶ କରିଦିଅନ୍ତି, ଭକ୍ତ ହେଲା ପରେ ସେମାନେ ସବୁ ମୁଖରେ ପ୍ରକାଶ କରନ୍ତି, ହଁ ପ୍ରଭୁ ମୁଁ କେବଳ ପ୍ରସାଦ ପାଇବା ପାଇଁ ଆସୁଥିଲି, କେତେ ଭକ୍ତ କହୁନାହାନ୍ତି ମୁଁ କେବଳ ପ୍ରସାଦ ପାଇବା ପାଇଁ ଆସୁଥିଲି, କିନ୍ତୁ ପ୍ରସାଦ ପାଉ ଦେଖିଲି ଭକ୍ତ ସଙ୍ଗ କଲି, ତାପରେ ମୋର ନାମ କରିବା ପାଇଁ ଇଚ୍ଛା ହେଲା, ତାପରେ ଦେଖୁନାହାନ୍ତି ଏମିତି ବହୁତ ଭକ୍ତ ଆସିଛନ୍ତି, ବହୁତ ଭକ୍ତ ଭକ୍ତ ହେଇଛନ୍ତି, ଦୀକ୍ଷା ନେଇଛନ୍ତି ସିଦ୍ଧାନ୍ତ ଦେଖୁନୁ ସିଆ, ବହୁତ ଭକ୍ତ ଆସିଛନ୍ତି ସେଭଳି ସିଦ୍ଧାନ୍ତ ସିଆ ସେ କଥା କହୁଛନ୍ତି, ଉଚ୍ଚ ସଂକୀର୍ତ୍ତନ କର, ଶ୍ରଦ୍ଧାର ପ୍ରଚାର, ଆଗେ ଶ୍ରଦ୍ଧାକୁ ପ୍ରଚାର କରିବ, ଶ୍ରଦ୍ଧାର ପ୍ରଚାର, ନାମ ପ୍ରଚାର କଥା କୁହାଯାଉନି, ଶ୍ରଦ୍ଧାର ପ୍ରଚାର କରିବ, ଅର୍ଥାତ୍ ତାଙ୍କ ଭିତରେ ଶ୍ରଦ୍ଧାଟାକୁ କ'ଣ କରିବ, କ୍ରିଏଟ୍ କରାଇବ, ଭଗବାନଙ୍କ ପ୍ରତି ତାର ଶ୍ରଦ୍ଧାଟା ଆସୁ, ସେ ବୁଝିପାରୁ ଭଗବାନ କିଭଳି ମହାନ, ଆମେ ଭଗବାନଙ୍କର ସନ୍ତାନ, ଭଗବାନଙ୍କଠୁ ବିଚ୍ୟୁତ ହେଇକି ଆମେ ଦୁଃଖ ପାଉଛୁ, ଏଇ ଜିନିଷଟା ସେ ବୁଝନ୍ତୁ ଆଗେ, ବୁଝିଲା ପରେ ଭଗବାନ ପ୍ରତି ତାର ଶ୍ରଦ୍ଧା ଆସିବ, ନାମ ପ୍ରତି ଶ୍ରଦ୍ଧା ଆସିବ। ଏଟାକୁ ନ ବୁଝି ଆମେ ଖାଲି କହିବା ନାମ କର, ଏହା କର, ସେଇଆ କର, ସେଇଆ କର, ସେ ଶୁଣିନି, ସିଏ ଭାବିବେ ବାବାଜୀ ଖାଲି ମୋ ପିଛା ଲାଗୁଛି, ବସେଇ ଉଠେଇ ଦେଉନି, ସେଠୁ ସୁଇଚ୍ ଅଫ୍ ରଖିବେ ମୋବାଇଲ, ଆଉ ଆପଣ ଫୋନ୍ କରିବୁ କୁଆଡ଼େ, ଘରକୁ ଗଲେ କୁଆଡ଼େ ଲୁଚିବେ ତାର ହିସାବ ନାହିଁ। ତେଣୁ ତାଙ୍କୁ ବୁଝେଇବା ଉଚିତ ଏଇଭଳି, ଶ୍ରଦ୍ଧା ଲଭି ଜୀବ କରେ ସଦ୍ଗୁରୁ ବିଚାର, ଦେଖନ୍ତୁ ସେଇ ଜୀବ ଶ୍ରଦ୍ଧା ଲାଭ କଲା ପରେ ସେ ନାମ କରିବ, ନାମ କରିକରି ସେ ସଦ୍ଗୁରୁ ଗ୍ରହଣ କରିବା ପାଇଁ ଇଚ୍ଛା କରିବ, ଏବଂ ସଦ୍ଗୁରୁ ନିକଟେ କରେ ସେ ନାମ ଗ୍ରହଣ, ତାପରେ ସଦ୍ଗୁରୁ ନିକଟକୁ ସେ ଯାଇକି ନାମ ଗ୍ରହଣ କରିବ। ଆଉ ଦେଖୁନାହାନ୍ତି ଆମର ଭକ୍ତମାନେ ପ୍ରାୟ ଭକ୍ତ ଏମିତି ଭକ୍ତ ହେଇଛନ୍ତି ନା, ଦୀକ୍ଷା ନେଇଛନ୍ତି ଏମିତି କ'ଣ, ହଁ କି ନାହିଁ ଗୋସ୍ୱାମୀ, ବହୁତ ଭକ୍ତ ଏଭଳି ଦୀକ୍ଷା ନେଇଛନ୍ତି, ଏ ଶ୍ରଦ୍ଧା, ଶ୍ରଦ୍ଧାଟା କ୍ରିଏଟ୍ କରିବାକୁ ପଡ଼ିବ, ଶ୍ରବଣ କୀର୍ତ୍ତନ କରି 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 ଶ୍ରଦ୍ଧାଟା ଆସିବ, ତେବେ ଯାଇକି ହବ, ନଚେତ ହବନି। ଆଉ ସେଇ ସ୍ଥିତିରେ ଯେକୌଣସି ବ୍ୟକ୍ତି ପାଖରେ ଆମେ ଯାଇକି କହିବା, ତେଣୁ ଆମର ଉଦ୍ଦେଶ୍ୟ ପ୍ରଚାର କରିବା, ମହାପ୍ରଭୁଙ୍କ ନିର୍ଦ୍ଦେଶ ଯାହା ରହିଛି ସେଟା ପ୍ରଚାର ହବ, କିନ୍ତୁ ନାମ ସଂକୀର୍ତ୍ତନ ଆଗେ, ନାମ ସଂକୀର୍ତ୍ତନ, ସଂକୀର୍ତ୍ତନଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଭକ୍ତ ହେଲା ପରେ ଦେଖୁନାହାନ୍ତି, ଯଦି କେଉଁଠି ଗୋଟେ ଭଲ ନାମ ସଂକୀର୍ତ୍ତନ ହଉଥିବ, ଭକ୍ତ ହେଲା ପରେ ବି ଭକ୍ତମାନଙ୍କର ମନ ବି ସେଇଠି ପଳେଇଯାଉଛି, ନାହିଁ ହଉନି, ସୁନ୍ଦର ସଂକୀର୍ତ୍ତନ ଯଦି କେଉଁଠି ହଉଥିବ, କ'ଣ ଅଘାରି ପ୍ରଭୁ ବାବା ତ ଅଛନ୍ତି ଆମର କୀର୍ତ୍ତନ ମାଷ୍ଟର, ସଂକୀର୍ତ୍ତନ ଯଦି କେଉଁଠି ଭଲ ହଉଥିବ ମନଟା ସେଇଠି ଆଗେ ପଳେଇବ। ଦେଖନ୍ତୁ ନାମରେ ଏଇଟା ପା ମହା ନାମଟା ଦେଇଛନ୍ତି, ଆମେ ଯାଇଥିଲୁ ବାଲ୍ୟପ୍ରଭୁଙ୍କ ଯୋଉ ଯାଇଥିଲେ ଭାଇର ଗରୁଡ଼ ପ୍ରଭୁଙ୍କ ଗାଁକୁ, ହଁ ତାଙ୍କର କ'ଣ ପ୍ରୋଗ୍ରାମ ଥିଲା, ତାଙ୍କ ବାପାଙ୍କର, ହଁ ସେଠି ବାପା ଚାଲି ଯାଇଥିଲେ, ତାଙ୍କର ଅଷ୍ଟପ୍ରହରୀ ନାମ ସଙ୍ଗୀତ ହଉଥିଲା, ସେଠି ମୋ ଅନୁଭବ କଥା ମୁଁ କହୁଛି, ସେଠି ତ ନାମ ସଙ୍ଗୀତ ଅଛି, ଆପଣମାନେ ସବୁ ଗଲେନି କୀର୍ତ୍ତନ କରିବା ପାଇଁ, କୀର୍ତ୍ତନ କରିବା ପାଇଁ ସେ ବଜାରକୁ ଗଲେ, ଚନ୍ଦନେଶ୍ୱର ନା କ'ଣ ବଜାରକୁ ଗଲେ, ମୁଁ ଥାଏ ରୁମ୍ରେ, ମୁଁ ସେଦିନ ମାନେ ପଢ଼ିପାରିଲିନି କିଛି, କାହିଁ ଜାଣିଛନ୍ତି, ସେ ଯେଉଁ ନାମ କୀର୍ତ୍ତନ କରୁଥାନ୍ତି ସେଇଟା ମୋତେ ଭାରି ଆକର୍ଷିତ ଲାଗେ, ମାନେ ଆକର୍ଷିତ ହେଇଗଲିନି, ମୁଁ ଖାଲି ଶୁଣିଲି ସେ ବସିକି ନାମ କୀର୍ତ୍ତନ, ସେଠି ବାହାରେ ହଉଥାଏ, ମୁଁ ଘର ଭିତରେ ଥାଏ, ସାଉଣ୍ଡ ଯଦିଓ ପୁରା ରୁମ୍କୁ ବାଜୁଥାଏ, କିନ୍ତୁ ମୁଁ ପଢ଼ିପାରିଲିନି, ଏଥିପାଇଁ ମୋତେ ସେ ନାମଟା ଭଲ ଲାଗିଲା, ଆପଣ ବିଶ୍ୱାସ କରିବେନି, ମୁଁ ସେ ନାମ ରେକର୍ଡିଂ କରି ଦେଖାଉଥିଲି ବା, ସେଇଟା ମୁଁ ରେକର୍ଡିଂ କଲି ସେଇଠି,
ଏତେ ସୁନ୍ଦର ଲାଗିଲା ସେ ଗାନ, ବହୁତ ସୁନ୍ଦର ସ୍ୱର, ସୁନ୍ଦର ସ୍ୱର, ଏତେ ସୁନ୍ଦର ସେ ଗାନ କରୁଥାନ୍ତି। ନାମର ଗୋଟେ ଜୀବର ଦେଖୁନାହାନ୍ତି, ସାଧାରଣ ଜୀବଟା କାହିଁକି ଆକର୍ଷିତ ନ ହବ କହିଲେ, ଇସ୍କନକୁ ଲୋକ କାହିଁକି ଆସନ୍ତି? ସେ କଥା ଶୁଣିଥିଲେ ନା, ସନ୍ଧ୍ୟା ଆରତୀ ସମୟରେ କୀର୍ତ୍ତନ କରିବା ପାଇଁ ଲୋକ ଆସି, ଭକ୍ତ ଭକ୍ତ ପ୍ରାୟ ନଥିବେ, ବାହାର ଲୋକ ବେଶୀ ଦିଅନ୍ତି। ହଁ ହଁ ତେଣୁ ନାମର ଏଇଟା ମହିମା ଅଛି ନା। ତେଣୁ ଉଚ୍ଚ ସଂକୀର୍ତ୍ତନ କର ଶ୍ରଦ୍ଧାର ପ୍ରଚାର, ଶ୍ରଦ୍ଧାକୁ ଆଗେ ପ୍ରଚାର କରିବାକୁ ପଡ଼ିବ ସଂକୀର୍ତ୍ତନ ଦ୍ୱାରା। ନାମ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନଟା ସମସ୍ତେ କରିବା ଉଚିତ, ବିଶାଳ ସଂକୀର୍ତ୍ତନ। ସେଥିପାଇଁ ସଂକୀର୍ତ୍ତନ ଶୋଭାଯାତ୍ରା, ମଝିରେ ମଝିରେ ଆମର ସୁକୀର୍ତ୍ତନ ଯାତ୍ରା ଯେଉଁ ହୁଏ, ନାମ ସଂକୀର୍ତ୍ତନ ଆମର କୀର୍ତ୍ତନ ମେଳା ହୁଏ, ତାହା ହେବା ଉଚିତ। ଠିକ୍ ଅଛି, ଆସନ୍ତାକାଲି ଶୁଣିବା, ସମୟ ହେଲେଣି, ଭଗବାନ ବିଶ୍ରାମ ନେଲେଣି, ଆମେ ବର୍ତ୍ତମାନ ମାର୍ଜନା ହେବେ। ପ୍ରଭୁ କ'ଣ ପଚାରୁଛନ୍ତି? ହଁ ପ୍ରଭୁ, ହଁ ହଁ ନାମଟ ସଂଘ, ନାଇଁ ସେଟା ତାଙ୍କର ଶ୍ରଦ୍ଧା ଉପୁଜିଛି ବୋଲି ସେମାନେ ଭକ୍ତ ହେଇଛନ୍ତି। ସେମାନଙ୍କର ଶ୍ରଦ୍ଧା ଅଛି, ସେମାନଙ୍କର ପୂର୍ବ ସ୍ୱୀକୃତି ଅଛି। କାହିଁକି ନା ଆମେ ଆଲୋଚନା ସେ କଥା ଶୁଣୁନଥିଲେ କି, କିଏ ଶ୍ରଦ୍ଧାଳୁ କିଏ ଅଶ୍ରଦ୍ଧାଳୁ ଆମେ ଜାଣିନେ। ଯେଉଁମାନେ ଶ୍ରଦ୍ଧାଳୁ ସେମାନେ ଭକ୍ତ ହେଇଯାଉଛନ୍ତି, ନୋ ଡାଉଟ, ମନା ନାହିଁ। ସମସ୍ତେ ଅଶ୍ରଦ୍ଧାଳୁ ନୁହନ୍ତି, ତେଣୁ ଯେଉଁମାନେ ଶ୍ରଦ୍ଧାଳୁ ସେମାନେ ପଳେଇ ଆସିଲେ, କିନ୍ତୁ ଏମିତି ଅଶ୍ରଦ୍ଧାଳୁ ବି ଅଛନ୍ତି ସେମାନଙ୍କ ଘରେ ମାଳ ଟଙ୍ଗା ହେଇଥିବ, ସେମାନଙ୍କ କଥା ପଡ଼ିଛି। ଯେଉଁମାନେ ଶ୍ରଦ୍ଧାଳୁ ସେମାନେ ନାମ କରୁଛନ୍ତି, ସେମାନେ ଭକ୍ତି କରୁଛନ୍ତି, ସେମାନେ ଦୀକ୍ଷା ନେଇଥିଲେ, କେମିତି ଏଇଭଳି ଶୁଣି ଶୁଣି ନାମ ପ୍ରତି ଶ୍ରଦ୍ଧା। ଆଉ ତାଙ୍କର ପୂର୍ବର ସ୍ୱୀକୃତି ଅଛି, ପୂର୍ବରୁ ତାଙ୍କର ସ୍ୱୀକୃତି ଅଛି, ତାଙ୍କର ସ୍ୱୀକୃତି ଫଳରେ ଆମେ ଯାଇକି ତାଙ୍କ ପାଖରେ ପହଞ୍ଚିଛେ, ତାଙ୍କୁ ମାଳି ଦେଇଛେ, ନାମ କରିବାର ସୁଯୋଗ ଦେଇଛେ। ଯେମିତି ଆମର ପଲାଶ ଭକ୍ତମାନେ, ସେମାନେ ପୂର୍ବରୁ ନାମ କରିକିରି ଆସୁଥିଲେ, ନାମ କରିକିରି ପୂର୍ବରୁ ଆସୁଥିଲେ, କିନ୍ତୁ ଆମେ ଯେତେବେଳେ ଗଲା ପରେ ପହଞ୍ଚିଲେ, ସେଠି ଭାଗବତ କଥା ହେଲା, ସେମାନେ କ'ଣ କହିଲେ? ସେମାନେ ବହୁତ ଖୁସି ହେଲେ ନା। ଆଉ ଦେଖୁନାହାନ୍ତି, ସେ ସେମାନଙ୍କର ସେଇଟା କ'ଣ, ସେମାନଙ୍କର ଶ୍ରଦ୍ଧାଳା ପୂର୍ବରୁ ଥିଲା, ସେମାନଙ୍କର ସ୍ୱୀକୃତି ଥିଲା ପୂର୍ବରୁ, ଆମେ ଗୋଟେ ମାଧ୍ୟମ ହେଇକି ଯାଇ ସେଠି ପହଞ୍ଚିଗଲେ। ସେଭଳି ବହୁତ ଭକ୍ତଙ୍କ ପାଖରେ ଆମେ ବି ଜାଣିନେ ନା, ଆମେ କାହା ପାଖକୁ ଯିବା, କାହାକୁ ନାମ ଦେବା, କାହାର ଶ୍ରଦ୍ଧା ଅଛି, କାହାର ଅଶ୍ରଦ୍ଧା ଅଛି, ଆମେ ତ ଜାଣିନେ ନା। ତ ଆମ କର୍ତ୍ତବ୍ୟ ହେଉଛି ଆମେ ସମସ୍ତଙ୍କୁ ଦେବା, କିନ୍ତୁ ତାଙ୍କର ତାଙ୍କର ଶ୍ରଦ୍ଧାଟାକୁ କ୍ରିଏଟ୍ କରାଇବା, ଏଇଟା ହେଉଛି ଆମର କର୍ତ୍ତବ୍ୟ। ଯାହାର ଶ୍ରଦ୍ଧା ଅଛି ସେ ତ ଆପେ ଆପେ ଆସିଯିବ, କିଛି ଅସୁବିଧା ନାହିଁ। ଯାହାର ଶ୍ରଦ୍ଧା ନାହିଁ, ପୁଣି ସମସ୍ତଙ୍କୁ ତ ନାମ ଦେବା ବି ପଡ଼ିବ, ତେଣୁ ଆମେ ତାଙ୍କ ଭିତରେ ଶ୍ରଦ୍ଧା କ୍ରିଏଟ୍ କରାଇବା। ନାଇଁ, ଅର୍ଦ୍ଧାଙ୍ଗିନୀ କୁହାଯାଇଛି ନା, ସ୍ୱାମୀର ଭଜନ ଫଳଟା ସ୍ତ୍ରୀ ନେବେ, ସ୍ତ୍ରୀ ଭଜନ କଲେ କ'ଣ ସ୍ୱାମୀ ପାଇବେ? ସ୍ତ୍ରୀ ଯଦି ଦେବେ ହବ, ସ୍ତ୍ରୀ ଦେବେ ବୋଲିକି ସେମାନେ ଅଛି ନା। ଭଜନ ଆକ୍ଚୁଆଲି ଭଜନ ଫଳ ତ ସମସ୍ତଙ୍କର ଯାହା ତାର ସ୍ୱତନ୍ତ୍ର, କିନ୍ତୁ ସ୍ୱାମୀଙ୍କର ଧର୍ମ କାର୍ଯ୍ୟରେ ଯେହେତୁ ସ୍ତ୍ରୀ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଅର୍ଦ୍ଧାଙ୍ଗିନୀ ତୃତୀୟ ସ୍କନ୍ଧ ଦେଖିବ, ଅଛି ଶ୍ଳୋକ ଅଛି, ଦେଖେଇଦେବି ଗଲା ଭକ୍ତି ଭକ୍ତି କାର୍ଯ୍ୟ ଭକ୍ତି କାର୍ଯ୍ୟ ନାହିଁ, ଭଜନ କଥା କୁହାଯିବନି, ଅଲଗା ସବୁ ଅନୁଷ୍ଠାନ। ଯେମିତି ସ୍ୱାମୀ ଭଜନ ଭଗବାନଙ୍କ ପାଖରେ ଭୋଗ ଲଗେଇବେ, ରୋଷେଇ କରିବ କି? ଭଗବାନ ପାଖରେ ଭୋଗ ଲାଗିବ, ରୋଷେଇ କରିବ କି? ସ୍ତ୍ରୀ ତ ରୋଷେଇ କରିବ ନା। ତ ସେ ଯେଉଁ ଭୋଗ ଲାଗିଲା, ସେ ରୋଷେଇ ଯିଏ କରିଛନ୍ତି, ସେ ଭୋଗ ଲାଗିଲା କ'ଣ ସ୍ୱାମୀଙ୍କର କାର୍ଯ୍ୟ, ରୋଜଗାର କରିବା ସ୍ୱାମୀଙ୍କର କାର୍ଯ୍ୟ, ଭକ୍ତି କାର୍ଯ୍ୟ କରିବା ସ୍ୱାମୀଙ୍କର କାର୍ଯ୍ୟ, କିନ୍ତୁ ସ୍ତ୍ରୀ ତାଙ୍କୁ ସାହାଯ୍ୟ କଲେ, ଏ ଫଳଟା ସେ ପାଇଲେ। ହଁ ଭକ୍ତି ଭକ୍ତିର ତ ସ୍ୱତନ୍ତ୍ର ଫଳ ଅଛି। ହଁ ଯଦି ସ୍ୱାମୀଙ୍କୁ ଭଜନ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି, ଯେମିତି ସ୍ୱାମୀଙ୍କର କୌଣସି ଅନୁଷ୍ଠାନ ପାଇଁ ଇଏ ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ପଠାଉଛନ୍ତି, ହଁ ଠିକ୍ ଅଛି ତୁମେ ଯାଅ, ମୁଁ ବରଂ ସବୁ ଦାୟିତ୍ୱ ବୁଝି ନେବି। ତ ସେଠି କ'ଣ, ସ୍ୱାମୀଙ୍କୁ ସେ ଭକ୍ତି କାର୍ଯ୍ୟରେ ସେ ସାହାଯ୍ୟ କଲେ ତାର ଅଧା ଫଳ ସେ ନେଇଯିବ। ଯେମିତି ଉଦାହରଣ ଦିଆଯାଏ, ଭାଗବତ କଥା ହେଉଛି, ଭାଗବତ କଥା ହେଉଛି, ଶେଷରେ ସ୍ତ୍ରୀ କହିବ, ହଁ ଠିକ୍ ଅଛି ମୁଁ ବରଂ ଘରେ ସବୁ କାମ କରି, ତୁମେ ଯାଅ ମଠ ରୁହ, ମଠରେ କି ସାଧୁମାନଙ୍କ ସେବା କର, ଭଗବାନ କଥା ଶୁଣ, ଆସ, କିଛି ଅସୁବିଧା ନାହିଁ, ଆମେ ଚଳେଇନୁ ଘରେ। ତ ସେ ଯଦି ପଠେଇଲେ ସ୍ୱାମୀକି ଭକ୍ତି କାର୍ଯ୍ୟରେ, ସେ ପଠେଇଦେଲେ ସ୍ୱାମୀକି, ସ୍ୱାମୀ ଯେଉଁ ଭକ୍ତିଟା ପାଇଲେ, ସ୍ତ୍ରୀ କ'ଣ ସେ ଭକ୍ତି କ'ଣ ଶୁଣିଛନ୍ତି ନା, ଭଗବାନ କଥା ଶୁଣିଛନ୍ତି ନା କ'ଣ,
ସାହାଯ୍ୟ କଲେ ତାଙ୍କୁ ଅଧା ପାଇଲେ, ହଁ ସେଟା ଅଧା ଫଳ ସେ ନେଇକି ଅର୍ଦ୍ଧା କିଣିବା, ତାକୁ ସାହାଯ୍ୟ କରିଛନ୍ତି। ସ୍ତ୍ରୀ ପାଇଁ ପ୍ରଯୁଜ୍ୟ ଅର୍ଦ୍ଧାଙ୍ଗିନୀ ଯେହେତୁ, ହଁ ସେ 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 କଥାଟା ପଡ଼ିଛି ବା, ହଁ ସେଇଟା ହିଁ ପଡ଼ିଛି। ଆଉ ଭଗବାନ ଉଠେ ଆସେ ମାନେ କ'ଣ, ଭଗବାନ କ'ଣ ଅଲଗା କୋଉଠୁ ଦେବି, ଆଉ କାହା ଆକାଉଣ୍ଟରୁ ଦେଇଦେବେ ନା କ'ଣ, ତୁମ ଆକାଉଣ୍ଟରେ ଯାହା ଅଛି ତୁମ ଆକାଉଣ୍ଟରୁ ହିଁ ବାହାର କରିଦେବେ। ନା ନା ନା, ଭଗବାନ ପାଖରୁ ଆସିବ ଯେ, କିନ୍ତୁ କେତିକି ଆସିବ, ସ୍ୱାମୀର ସାଧନର ଫଳଟା ଯେତିକି। ସ୍ୱାମୀ 100 ଟଙ୍କା ଅର୍ଜନ କଲା ମାନେ 50 ଟଙ୍କା ମିଳିବ, ସ୍ୱାମୀ 120 ଟଙ୍କା ଅର୍ଜନ କରିଛି ମାନେ ଯାହା ସାଧନ ଦୃଷ୍ଟ ବୁଝିବା ପାଇଁ କହୁଛେ, ସ୍ୱାମୀ ଯଦି 120 ଟଙ୍କା ଅର୍ଜନ କରିଛନ୍ତି ତାହେଲେ ଭଗବାନ କ'ଣ ଆଉ ଜଣଙ୍କ ଆକାଉଣ୍ଟରୁ କ'ଣ 200 ଟଙ୍କା ଦେଇଦେବେ ନା କ'ଣ, ସ୍ତ୍ରୀକୁ 120ର ଅଧା ଦେବେ, 60 ଦେବେ, ଭଗବାନ ଦେବେ ନିଶ୍ଚିତ, କିନ୍ତୁ ସେଇ ଫଳର ଅଧାଟା ସେ ଯାହା କରିଥିବେ। ଆଉ କ'ଣ ଅଲଗା ସ୍ୱାମୀ ଯାହା କରୁଛି ତାର ପଡ଼ିଶାରୁ ଦେଇଦେବେ ନା କ'ଣ, ସେମିତି ନାହିଁ। ପାପ କଲେ ସ୍ୱାମୀ ନେବେ ନାଇଁ, ସେଇଥିପାଇଁ, ହଁ ସେଇଥିପାଇଁ ସ୍ତ୍ରୀକୁ ସିଏ ସଜାଡ଼ିବେ, ସ୍ୱାମୀ ନେବେ ସ୍ତ୍ରୀଙ୍କର, ଭଗବାନଙ୍କୁ ଡାକିବା ଦରକାର, ଭଗବାନଙ୍କୁ ଡାକିଲେ ଭଗବାନ ବ୍ୟବସ୍ଥା କରିବେ। ତାପରେ ଲୀଳା ଅଛି, ମୁଁ ସେଟା କହେ ବାହାରେ, ଏ ପ୍ରଶ୍ନର ଉତ୍ତର ଅଛି। ହଁ ସିଏ ଭଗବାନ ପାଖରେ ଯଦି ନିବେଦନ କରିବ ଭଗବାନ ତା ଅନ୍ତରକୁ ଶୁଦ୍ଧ କରିବେ। ଭଗବାନଙ୍କ ପାଖରେ ଯଦି ସେ ନିବେଦନ କରୁଛି, ସ୍ତ୍ରୀ ଯଦି ଭକ୍ତ, ଆପଣଙ୍କ ପ୍ରଶ୍ନ, ସ୍ତ୍ରୀ ଯଦି ଭକ୍ତ ସ୍ୱାମୀ ଯଦି ବିପଥଗାମୀ, କିନ୍ତୁ ସ୍ତ୍ରୀ ଯଦି ଭକ୍ତି କରୁଛି ତାହେଲେ ଭଗବାନ ପାଖରେ ନିବେଦନ କଲେ ଭଗବାନ ତାର ଭକ୍ତିର ତୀବ୍ରତା ହିସାବରେ ସ୍ୱାମୀର ଅନ୍ତରକୁ ମଧ୍ୟ ଶୁଦ୍ଧ କରିଦେଇପାରନ୍ତି। ତାର ବହୁତ ଲୀଳା ଅଛି, ମୁଁ ବାହାରେ ସବୁ ସେ ଲୀଳା କହେ, ଲୀଳା ଦ୍ୱାରା ତାକୁ ସବୁ ବୁଝେଇ ଦିଆଯାଏ, ବହୁ ଲୀଳା ଅଛି। ନଚେତ୍ ସତୀ ସ୍ତ୍ରୀ, ସତୀ ସ୍ତ୍ରୀ ତା ଫଳ ସିଏ ପାଇବ, ସ୍ୱାମୀ ଯଦି କଥା ଶୁଣିନି, ଭକ୍ତି କରୁନି, ଯାଜନ କରୁନି, ତା ଫଳ ସିଏ ପାଇବ, ସିଏ ବି କଷ୍ଟ ପାଇବ, ତା ସୁଲୀଳା ଅଛି। ଆଉ ଯଦି ସ୍ତ୍ରୀ ଯଦି ଭଗବାନ ପାଖରେ ପ୍ରାର୍ଥନା କରୁଛି, ମୋ ସ୍ୱାମୀକି ସଚେତନ କରିଦିଅନ୍ତୁ, ଭକ୍ତି ମାର୍ଗକୁ ଆଣନ୍ତୁ, ଇଏ କରନ୍ତୁ, ତାହେଲେ ସ୍ତ୍ରୀର ବ୍ୟାକୁଳତା ହିସାବରେ ତାର ଯଦି ଦୃଢ଼ ଭାବ ଅଛି, ତୀବ୍ର ଭାବ ଅଛି, ସ୍ୱାମୀ ମଧ୍ୟ ବଦଳିଯିବେ, ଏ ବି ସତ୍ୟ। କିନ୍ତୁ ଏଇଟା ସବୁ କ୍ଷେତ୍ରରେ ହେଇନପାରେ, ସେଇଟା ତାର ଭାବ ଉପରେ ଡିପେଣ୍ଡ କରୁଛି, ସେ ସିଏ କେତେ ଦୂର, ତାର ଶରଣାଗତି କେତେ, ତା ଉପରେ ଡିପେଣ୍ଡ କରୁଛି। ଖାଲି ତ ଭାବିଦେଲେ ହେବନି, ସମସ୍ତେ ତ ଭାବୁଛନ୍ତି, ବାପା ଚାହୁଁଛି ପୁଅଟା ଭଲ ମଣିଷ ହଉ, ସ୍ତ୍ରୀ ଚାହୁଁଛି ମୋ ସ୍ୱାମୀ ଭଲ ହୁଅନ୍ତୁ, ସମସ୍ତେ ଚାହୁଁଛନ୍ତି ସମସ୍ତେ ଭଲ ହୁଅନ୍ତୁ, କିନ୍ତୁ ଆମର ଶରଣାଗତି କେତେ, ସେ ଶରଣାଗତି ହିସାବରେ ସେଟା ଡିପେଣ୍ଡ କରୁଛି। ଆଉ ଶରଣାଗତି ସମ୍ପୂର୍ଣ୍ଣ ଆଚରଣ କଲେ ଯେ ସିଏ କ'ଣ ଶୁଦ୍ଧ ହେଇଯିବେ, ତାର ବି କୌଣସି ଗ୍ୟାରେଣ୍ଟି ନାହିଁ, କିନ୍ତୁ କମ୍ ସେ କମ୍ କିଛିଟା ଫଳ ମିଳିବ, ତା ପୂର୍ବକ ତାର ସଂସ୍କାର ପୁଣି ରହିଛି, କିନ୍ତୁ କିଛି ଫଳ ମିଳିବ, ନଚେତ୍ ସିଏ ପୁଣି କର୍ମଫଳ ହିସାବରେ କୁଆଡ଼େ ଯିବ। ତାର ସବୁ ଲୀଳା ଅଛି, ବହୁତ ଲୀଳା ଅଛି, ସମୟ ହେଲାଣି ମୁଁ କହିବା ପାଇଁ ଚାହୁଁ, ଲୀଳା ଦ୍ୱାରା ତ ବୁଝେଇ ଦିଆଯାଇଥିଲା, ଠିକ ଅଛି, ହବ ଦି ଆସନା ଗଲା ବିଷୟରେ, ଲୀଳା ବିଷୟରେ ବୁଝେଇଲା। ଠିକ ଅଛି, ଜୟ ଶ୍ରୀ ଶ୍ରୀ ଚୈତନ୍ୟ ଶିକ୍ଷାଷ୍ଟକମ୍ କି ସଚ୍ଚିଦାନନ୍ଦ ଶ୍ରୀ ଶ୍ରୀ ଭକ୍ତିବିନୋଦ ଠାକୁର କି ଶ୍ରୀଲ ପ୍ରଭୁପାଦ ଜୀ ମହାରାଜ କି ପତିତ ପାବନ ଶ୍ରୀଲ